ନିଜ ଦୃଷ୍ଟିଭଙ୍ଗୀରେ ଦେଖିଛନ୍ତି। ଜଣେ ଓଡ଼ିଆ ନାଟ୍ୟକାର ଆଉ ଜଣେ ହିନ୍ଦୀ ନାଟ୍ୟକାର, ଏ ଦୁଇଟି ନାଟକକୁ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଣେ ଯୁବ ଅର୍ଥାତ୍ ବିଶିଷ୍ଟ ଯୁବ ଏବଂ ବିଶିଷ୍ଟ, କମ୍ ସମୟ ଭିତରେ ଅନେକ ସଫଳତା ଓ ସିଦ୍ଧିର ଅଧିକାରୀ ହୋଇଥିବା ଡକ୍ଟର ସଞ୍ଜୟ କୁମାର ହାତୀ ମହୋଦୟ। ଗତ 30-35 ବର୍ଷ ଧରି ଓଡ଼ିଶାର ନାଟ୍ୟ ଜଗତ, ଓଡ଼ିଶାର ସିନେମା ଜଗତ, ଓଡ଼ିଶାର ଗଣମାଧ୍ୟମ ଯେଉଁଟା ସବୁଠୁ ବଡ଼ ମାଧ୍ୟମ ମନୋରଞ୍ଜନର ଅପେରା ଏବଂ ଧାରାବାହିକ, ଏ ସବୁଥିରେ ସେ ଅନେକ ସଫଳତା ପାଇପାରିଛନ୍ତି। ସେ ଟେଲି ସିରିଏଲ ଲେଖିଛନ୍ତି, ସେ ସିନେମାର ସଂଳାପ ରଚନା କରିଛନ୍ତି, ନାଟକ ରଚନା କରିଛନ୍ତି ଏବଂ ଧାରାବାହିକ ରଚନା କରିଛନ୍ତି। ଅର୍ଥାତ୍ ମନୋରଞ୍ଜନର ଅନେକ ମାଧ୍ୟମରେ ସେ ସଫଳତା ଅର୍ଜନ କରିଛନ୍ତି। ସେ ଅନ୍ୟୁନ 40 ନାଟକ ରଚନା କରିଛନ୍ତି ଏବଂ ଯାହା ଅନେକବାର ଅଭିନୟ ହୋଇଛି, ଅଭିନୀତ ହୋଇଛି ଏବଂ ପୁରସ୍କୃତ ହୋଇଛି। ସେ ଲେଖିଥିବା ପୁଣ୍ୟର ନଦୀ ତୀରେ 128 ସ୍କ୍ରିପ୍ଟ ଭିତରେ ସବୁଠାରୁ ଶ୍ରେଷ୍ଠ ସ୍କ୍ରିପ୍ଟ ଭାବରେ ସମ୍ମାନ ପାଇଛି, ପୁରସ୍କୃତ ହୋଇଛି ଏବଂ ଇଷ୍ଟର୍ଣ୍ଣ ରେଡ୍ ଅପେରା ଦ୍ୱାରା ମୋଷ୍ଟ ୱାଣ୍ଟେଡ୍ କ୍ରାନ୍ତି ମିଶ୍ର ଶୀର୍ଷକରେ ଏହା ଅଭିନୀତ ହୋଇ ବହୁ ଲୋକପ୍ରିୟ ହୋଇପାରିଛି, ବହୁ ଚର୍ଚ୍ଚିତ ହୋଇପାରିଛି। ତେଣୁ କାଲି ଯେମିତି ରମେଶ ପ୍ରସାଦ ପାଣିଗ୍ରାହୀ ନିଜ ଅଭିଜ୍ଞତା କହିବା ସମ୍ପର୍କରେ ଅପେରା ସହିତ ତାଙ୍କର ଘନିଷ୍ଠ ସମ୍ପୃକ୍ତି କଥା କହୁଥିଲେ, ଏବଂ ଜଣେ ବୌଦ୍ଧିକ ନାଟ୍ୟକାର ଯଦି ସଫଳ ଅପେରା ଲେଖିପାରିବ ତାହେଲେ ସିଏ ଆଉ ସବୁଥିରେ ସଫଳତା ଅର୍ଜନ କରିପାରିବ ବୋଲି ସେ ପରୋକ୍ଷରେ ମନ୍ତବ୍ୟ ଦେଇଥିଲେ। ସେହି କଥା ଡକ୍ଟର ସଞ୍ଜୟ କୁମାର ହାତୀଙ୍କ ନିକଟରେ ମଧ୍ୟ ପ୍ରଯୁଜ୍ୟ। ଏହା ବ୍ୟତୀତ ସେ MBC TV ପାଇଁ ଐହ ସୁଲକ୍ଷଣୀ ନାମରେ ଏକ ଧାରାବାହିକ ରଚନା କରିଥିଲେ, ତା ସ୍କ୍ରିପ୍ଟ ଲେଖିଥିଲେ ଏବଂ ତାହା ମେଗା ସିରିଏଲ ଭାବରେ ବହୁ ଦିନ ଧରି MBC TVରେ ଚାଲିଥିଲା। ସେ ଲେଖିଥିବା ସଂଳାପ, ଯେଉଁ ଚଳଚ୍ଚିତ୍ରର ସଂଳାପ ଲେଖିଛନ୍ତି 2007 ସମୟ ହାତରେ ଡୋରି, ସମୟ ହାତରେ ଡୋରିର ସେ ସଂଳାପ ଲେଖକ, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ର ଅନୁ ଚୌଧୁରୀ ଲିଡ୍ ରୋଲ୍ରେ ଅଭିନୟ କରିଥିଲେ। ନିକଟରେ ସେ ଏକ ପ୍ଲେ ରାଇଟ୍ ପାଇଁ ଗୋଟିଏ ନାଟକର ଗୋଟିଏ ଗଳ୍ପର ନାଟକ କରି ନାଟକର ରୂପାନ୍ତର କରି ଗୋଟିଏ ଗଳ୍ପର ଗୋଟିଏ ଚର୍ଚ୍ଚିତ ଗଳ୍ପର ନାଟ୍ୟ ରୂପାନ୍ତର କରି ଘିନୁଆ, ଆପଣମାନେ ଆମେ ଆଲୋଚନା କରିଥିଲେ ଘିନୁଆ, ସେଇ ଯେଉଁ ଚର୍ଚ୍ଚିତ ଗଳ୍ପ ଘିନୁଆ, ସେ ଘିନୁଆର ନାଟ୍ୟ ରୂପାନ୍ତର କରି ଯେଉଁ କଥା ମୁଁ କହୁଥିଲି କିଛି ଦିନ ତଳେ, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା, ଦିଲ୍ଲୀରେ ଥିବା ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ତାହାକୁ ସବୁଠାରୁ ଶ୍ରେଷ୍ଠ ସ୍କ୍ରିପ୍ଟ ଭାବରେ ସମ୍ମାନ ପ୍ରଦର୍ଶନ କରିଥିଲା। ଏବଂ ଏହି ନାଟକଟି, ଏଇ ଯେଉଁ ଘିନୁଆ ନାଟକ, ଏ ଘିନୁଆ ନାଟକଟି ସମଗ୍ର ଭାରତବର୍ଷର ବିଶିଷ୍ଟ ସହର ଗୁଡ଼ିକରେ, ସବୁଠୁ ବଡ଼ ବଡ଼ ସହର ଗୁଡ଼ିକରେ ଯଥା ଦିଲ୍ଲୀ, ମୁମ୍ବାଇ, କଲିକତା, ଗୋଆ, କନ୍ୟାକୁମାରୀ ଆଦି ସହର ଏବଂ ତାମିଲନାଡ଼ୁ, କେରଳ, ଉତ୍ତରାଖଣ୍ଡ ଆଦି ପ୍ରଦେଶରେ ଏହା ଅତି ସଫଳତାର ସହିତ ଅଭିନୀତ ହୋଇଛି। ସେ ଓଡ଼ିଶା ସାହିତ୍ୟ ଏକାଡେମୀ
उत्कल साहित्य समाज एगम एवं जगमनलाल फाउंडेशन तरफ 2018 मसीह आदि नाट्यकार सम्मान र गौरव अर्जन करछन्ते। आदि नाट्यकार सम्मान पाई से निजर प्रतिभार सविशेष परिचय समग्र ओडिशा रे ओडिशा बाहर भारत वर्ष रे प्रदान करछन्ते। आज ताकू ओडिशा राज्य मुक्त विश्वविद्यालय स्नातकोत्तर ओडिया विभाग ए वर्चुअल क्लास को स्वागत करुछी एवं तांको अनुरोध करुछी से अथच चाणक्य एवं चंद्रगुप्त नाटक संपर्क रे एक तुलनात्मक विचार आम विद्यार्थी मानको सुनैबे। डॉक्टर संजय कुमार हाथी महोदय। मारमो करबी? हेलो। हाँ आरंभ करो आरंभ करो आरंभ करो। हाँ सर। हाँ शुभ अपराह्न समस्त को, विशेषकर आज मॉडरेटर किरोज सर मु जहाँ को भाई बोली डाके मोर सादर नमस्कार एवं आज क्लास रे उपस्थित रही समस्त को मोर स्वागत। गोटे कथा कही दिए मूल जिते आम नाटक करू से पर्दा पछपटे जो मैंने थांती ତାଙ୍କୁ ସାଧାରଣତଃ କେହି ଦେଖିପାରନ୍ତି ନାହିଁ, କିନ୍ତୁ ନାଟକଟି ପ୍ରଯୋଜନାରେ ଯେତେବେଳେ ସଫଳତା ପାଏ ସେମାନଙ୍କର ଭୂମିକାଟା ସବୁଠୁ ବେଶୀ ଥାଏ। ଯେମିତି ଯେଉଁମାନେ ଲାଇଟ୍ ଦିଅନ୍ତି କି ଯେଉଁମାନେ ସାଉଣ୍ଡ ଦିଅନ୍ତି ବା ଯେଉଁମାନେ ପଛପଟେ ରହି ପରଦାକୁ ବନ୍ଦ କରନ୍ତି ବା ଖୋଲନ୍ତି ମେକଅପ୍ ଦିଅନ୍ତି ସେମାନଙ୍କର ଭୂମିକାଟି ବେଶୀ ଥାଏ। ସେମିତି ଆଜି ପ୍ରଥମରୁ ଏ ଯେଉଁମାନେ ସବୁ ଟେକ୍ନିସିଆନ୍ ଅଛନ୍ତି ଏ ବର୍ତ୍ତମାନ ଯେଉଁ ନାଟକଟି ଆମେ କରିବା ପାଇଁ ଯାଉଛୁ, କାହିଁକିନା କିଛି ସମୟ ପାଇଁ ଏଇ କ୍ଲାସ୍ ନେବାଟା ବି ମୋ ପାଇଁ ଗୋଟେ ଅଭିନୟ, ତେଣୁ ସେ ମଞ୍ଚରେ ଅଭିନୟ କରିବାକୁ ଯିବା ପୂର୍ବରୁ ପ୍ରଥମେ ମୁଁ ଟେକ୍ନିସିଆନ ଦି ଜଣ ଯୋଉମାନେ ଅଛନ୍ତି ସାନ ଭାଇ ଭଳି ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି, କାରଣ ସେମାନଙ୍କ ବିନା ପ୍ରକୃତରେ ଏସବୁ କାମ ଅଚଳ ହେଇପଡ଼ନ୍ତା। ତେଣୁ ସେଇ ନାଟକ କରିବା ଦ୍ୱାରା ଯେମିତି ଆମେ ଟେକ୍ନିସିଆନ ମାନଙ୍କୁ ପ୍ରଥମେ ଆମେ ପ୍ରଶଂସା କରିଥାଉ କୃତଜ୍ଞତା ଜଣାଇଥାଉ, ପ୍ରଥମେ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାପରେ ମୁଁ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି ଆମର ଆଜିର ଚର୍ଚ୍ଚିତ ଦୁଇଟି ବିଷୟ। ଗୋଟେ ହଉଛି ନାଟକ ଚନ୍ଦ୍ରଗୁପ୍ତ ଜୟଶଙ୍କର ପ୍ରସାଦ ହିନ୍ଦୀ ଏବଂ ଓଡ଼ିଆ ନାଟକ ଅଥତ ଚାଣକ୍ୟ ଡକ୍ଟର ରତ୍ନାକର ଚୈନୀ। ଦୁଇଟି ନାଟକର ତୁଳନାତ୍ମକ ଅଧ୍ୟୟନ ପୂର୍ବରୁ ମୁଁ ପ୍ରଥମେ ବହି ଦୁଇଟିକୁ ଆଗ ଦେଖେଇ ଦଉଛି। ଏ ହଉଛି ହିନ୍ଦୀ ବହିଟି ଚନ୍ଦ୍ରଗୁପ୍ତ ଏବଂ ଓଡ଼ିଆ ବହି ଅଥତ ଚାଣକ୍ୟ ଡକ୍ଟର ରତ୍ନାକର ଚୈନୀ। ପ୍ରଥମ କଥା ହଉଛି ଯେ ନାଟକର ମୂଲ୍ୟ ବିଚାର ପ୍ରସଙ୍ଗରେ ଦୁଇଟି କଥା ଆସେ, ଗୋଟିଏ ହଉଛି ସାହିତ୍ୟିକ ମୂଲ୍ୟ ଏବଂ ଆଉ ଗୋଟିଏ ହଉଛି ମଞ୍ଚ ମୂଲ୍ୟ। କାରଣ ଗଳ୍ପ ହଉ ବା ଉପନ୍ୟାସ ହଉ କବିତା ହଉ ଇଏ ସବୁର ସାହିତ୍ୟିକ ମୂଲ୍ୟଟି ଖୋଜାଯାଏ, କିନ୍ତୁ ଯେତେବେଳେ ନାଟକ ପ୍ରସଙ୍ଗ ଆସେ ସେତେବେଳେ ସ୍ୱତଃ ମଞ୍ଚ ମୂଲ୍ୟ ପ୍ରସଙ୍ଗଟି ଆପେ ଆପେ ଯୋଡ଼ି ହେଇଯାଏ। ତ ବର୍ତ୍ତମାନ ଦୁଇଟି ବହି ଆମେ ଯୋଉ ତୁଳନାତ୍ମକ ଭାବରେ ବିଚାର କରିବାକୁ ସାମ୍ନାରେ ରଖିଛେ ସେ ଭିତରୁ ଗୋଟେ ହଉଛି ଜୟଶଙ୍କର ପ୍ରସାଦଙ୍କର ଚନ୍ଦ୍ରଗୁପ୍ତ ଏବଂ ଦ୍ୱିତୀୟଟି ହଉଛି ରତ୍ନାକର ଚୈନୀଙ୍କର ଅଥତ ଚାଣକ୍ୟ। ପ୍ରଥମେ ଆସନ୍ତୁ ଦେଖିବା ଯେ ଜୟଶଙ୍କର ପ୍ରସାଦ ତାଙ୍କର ଜନ୍ମ 30 ଜାନୁଆରୀ 1899। ଛାତ୍ରଛାତ୍ରୀ ମାନଙ୍କୁ ଅନୁରୋଧ ସେମାନେ ଯଦି ପାଖରେ କାଗଜ କଲମ ରଖିଥାନ୍ତି ତାହେଲେ ଦୟାକରି ଟିକେ ଟିପି ନେବେ, କାରଣ ପରେ ସେମାନଙ୍କୁ ମନେ ରଖିବା ପାଇଁ ସହଜ ହବ। ଜୟଶଙ୍କର ପ୍ରସାଦଙ୍କର ଜନ୍ମ 30 ଜାନୁଆରୀ 1899 ଏବଂ ତାଙ୍କର ତିରୋଧାନ ବା ମୃତ୍ୟୁ ହଉଛି 15 ନଭେମ୍ବର 1937। ସଞ୍ଜୟ ଟିକେ ବହିଟା ଦେଖିବା ପାଇଁ ପିଲାମାନେ ଅନୁରୋଧ କରୁଛନ୍ତି। ମୁଁ ଦେଖେଇଥିଲି ଚନ୍ଦ୍ରଗୁପ୍ତ ଟିକେ ଦେଖେଇଦିଅ, ଆଉ ଟିକେ ଦେଖେଇଦିଅ ପିଲା ଟିକେ ମିସ୍ କରିଛନ୍ତି। ଦେଖା ହେଲା, ଆଉ ଟିକେ ଟେକିଦିଅ ଉପରକୁ ହେଲା। ହଁ ବାସ୍ ବାସ୍ ଭେରି ଗୁଡ୍ ଚନ୍ଦ୍ରଗୁପ୍ତ। ହଁ ଠିକ ଅଛି ଦେଖନ୍ତୁ ଜୟଶଙ୍କର ପ୍ରସାଦଙ୍କର ଜନ୍ମ 30 ଜାନୁଆରୀ 1899 ଏବଂ ମୃତ୍ୟୁ ହଉଛି 15 ନଭେମ୍ବର 1937। ରତ୍ନାକର ଚୈନୀଙ୍କର ଜନ୍ମ 25 ଅଗଷ୍ଟ 1943 ଏବଂ ମୃତ୍ୟୁ ହଉଛି ଏଇ ନିକଟରେ ଗତ ମାସରେ ହିଁ ଥିଲା 18 ଏପ୍ରିଲ 2020। ତାହେଲେ ପ୍ରଥମ କଥା ହଉଛି ଜୟଶଙ୍କର ପ୍ରସାଦଙ୍କର ମୃତ୍ୟୁ ପର୍ଯ୍ୟନ୍ତ ରତ୍ନାକର ଚୈନୀ ଜନ୍ମ ନେଇ ନାହାନ୍ତି। ତାଙ୍କ ମୃତ୍ୟୁର ପ୍ରାୟ
6 ବର୍ଷ ପରେ ରତ୍ନାକର ସୈନୀ ଜନ୍ମ ନେଉଛନ୍ତି ଏବଂ ଚନ୍ଦ୍ରଗୁପ୍ତ ରଚନା ହେଉଛି 1931 ମସିହାରେ ସେତେବେଳକୁ ମଧ୍ୟ ରତ୍ନାକର ସୈନୀ ଜନ୍ମ ନେଇନାହାନ୍ତି ଅଥଚ ତାଙ୍କର ରଚନାକାଳ ହେଉଛି 1982 ପରିକଳ୍ପନାଟା ଯଦି 1981କୁ ଧରାଯାଏ ତାହେଲେ 1931ରୁ 1981 ଗୋଟେ ଦୀର୍ଘ 50 ବର୍ଷର ବ୍ୟବଧାନ ହେଲାଣି ଏଠି ଛାତ୍ରଛାତ୍ରୀ ମାନଙ୍କୁ କହିଦିଏ ଯେ ପ୍ରତ୍ୟେକ ସମୟର ଗୋଟେ ନିର୍ଦ୍ଦିଷ୍ଟ ଆହ୍ୱାନ ଥାଏ ଯାହାକୁ ସାହିତ୍ୟିକ ନିଜ ବକ୍ତବ୍ୟରେ ମୁଖ୍ୟ ସ୍ୱର ଭାବରେ ଗ୍ରହଣ କରିଥାଏ ସେ ଗାଳ୍ପିକ ହେଇପାରନ୍ତି ଔପନ୍ୟାସିକ ହେଇପାରନ୍ତି କବି ହେଇପାରନ୍ତି ବା ନାଟ୍ୟକାର ବି ହେଇପାରନ୍ତି ବର୍ତ୍ତମାନ ଦେଖାଯାଉ ଯେ ଗୋଟିଏ ଲେଖା ହେଉଛି ସ୍ଵାଧୀନତା ପୂର୍ବ ଆଉ ଗୋଟିଏ ଲେଖା ହେଉଛି ସ୍ଵାଧୀନତା ପରବର୍ତ୍ତୀ ସମୟରେ ତାହେଲେ 1931ମସିହାରେ ଭାରତର ବା ଭାରତୀୟ ନାଟକର ସ୍ୱରକୁ ଯଦି ବିଚାର କରାଯାଏ ତାହେଲେ ସେତେବେଳେ କେବଳ ଗୋଟିଏ ସ୍ୱର ଆସିବ ସେ ହେଉଛି ଜାତୀୟବାଦୀ ଚେତନା ତା ସହିତ ପ୍ରଗତିବାଦୀ ଚେତନାର ଆରମ୍ଭ କିଛି କିଛି ଅଞ୍ଚଳ ମାନଙ୍କରେ ଆରମ୍ଭ ହେଇସାରିଥିଲା ତେଣୁ ଦୁଇଟି ଯାକ ଗୋଟିଏ ହେଉଛି ଜାତୀୟବାଦୀ ଚେତନା ଆଉ ଗୋଟେ ହେଉଛି ପ୍ରଗତିବାଦୀ ଚିନ୍ତା ଏ ଦୁଇଟି ଯାକର ସମିଶ୍ରଣରେ ଗୋଟେ ସମୟଟି ତିଆରି ହେଉଛି ଏବଂ ତାରି ପୃଷ୍ଠଭୂମିରେ ବୋଧ ହୁଏ ସେତେବେଳେ ଆମେ ସମଗ୍ର ପ୍ରାଦେଶିକ ସାହିତ୍ୟରେ ବେଶୀ ଭାବରେ ଐତିହାସିକ ନାଟକ ଦେଖିବାକୁ ପାଇବା ତାର କାରଣ ହେଉଛି ଐତିହାସିକ ନାଟକ ଦେଖେଇବା ପଛରେ ମୁଖ୍ୟ ଉଦ୍ଦେଶ୍ୟଟି ଥିଲା ଯେ ଲୋକମାନଙ୍କ ଭିତରେ ଜାତୀୟତାବାଦର ସ୍ଫୁରଣ ସହିତ ଯୋଉ ଇଂରେଜ ଶାସନ ଅମଳରେ ଆମେ ରହିଛେ ତାରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ଆମ ଇତିହାସରେ ଯେତିକି ବୀର ଗାଥା ସବୁ ରହିଛି ତାକୁ ସମସ୍ତଙ୍କୁ ପୁଣି ଥରେ ଶୁଣିବା ଫଳରେ ସମସ୍ତଙ୍କ ଅନ୍ତରରେ ସେଇ ବୀରତ୍ୱ ଜାଗ୍ରତ ହବ ଇଏ ଥିଲା ମୁଖ୍ୟ ଉଦ୍ଦେଶ୍ୟ ଯେକୌଣସି ସାହିତ୍ୟ ସେ ସମୟରେ ଲେଖାଯାଉଥିଲା ତେଣୁ ଅନୁରୂପ ଭାବେ ଆମେ ଯଦି ନାଟକକୁ ବିଚାର କରିବା ନାଟକ ଗୋଟିଏ ଦୃଶ୍ୟ କାବ୍ୟ ହିସାବରେ ଯେହେତୁ ତାର ଆବେଦନ ସ୍ୱତନ୍ତ୍ର ଏବଂ ତାର ପ୍ରଭାବ ମଧ୍ୟ ଅପେକ୍ଷାକୃତ ଅଧିକ ସମୟ ସ୍ଥାୟୀ ବୋଲି ତେଣୁ ସମସ୍ତେ ଦୃଶ୍ୟ କାବ୍ୟକୁ ଅଧିକ ଗୁରୁତ୍ୱ ଦିଅନ୍ତି ତେଣୁ ଦୃଶ୍ୟ କାବ୍ୟ ମାଧ୍ୟମରେ କୌଣସି କଥାର ମର୍ମ ସମସ୍ତଙ୍କ ନିକଟରେ ପହଞ୍ଚିବାଟା ଅଧିକ ସହଜ ଥାଏ ବୋଲି ଚନ୍ଦ୍ରଗୁପ୍ତ ଭଳି ଗୋଟିଏ ନାଟକର ପରିକଳ୍ପନା କଲେ ଜୟଶଙ୍କର ପ୍ରସାଦ 1931ମସିହାରେ ଏବଂ ଏ ନାଟକରେ ଅଛି କଣ ନା ଚାଣକ୍ୟଙ୍କ ପ୍ରତିଶୋଧ ଅଛି ଆତ୍ମବିଶ୍ୱାସର କଥା ଅଛି ରାଜନୀତି ଅଛି କୂଟନୀତି ଅଛି ଷଡ଼ଯନ୍ତ୍ର ଅଛି ଘାତ ପ୍ରତିଘାତ ଦେଶ ଘୃଣା ମହତ ଆକାଂକ୍ଷା ବଳିଦାନ ଏବଂ ରାଷ୍ଟ୍ର ପ୍ରେମର କାହାଣୀ ହେଉଛି ଚନ୍ଦ୍ରଗୁପ୍ତ ପ୍ରେମ ଏବଂ ପ୍ରେମ ପାଇଁ ଉତ୍ସର୍ଗର କାହାଣୀ ତ୍ୟାଗ ଓ ତ୍ୟାଗରେ ପ୍ରତିଷ୍ଠିତ ରାଷ୍ଟ୍ରୀୟ ଏକତାର କଥା ଚନ୍ଦ୍ରଗୁପ୍ତ ନାଟକ ଏ ଭିତରେ ଆଉ ଗୋଟେ କଥା ଆମେ ଦେଖିବା କଥା ଯେ ନାଟକର ନାଁ ହେଉଛି ଚନ୍ଦ୍ରଗୁପ୍ତ ଏବଂ ରତ୍ନାକର ସୈନୀଙ୍କ ନାଟକର ନାଁ ହେଉଛି ଚାଣକ୍ୟ ଅଥଚ ଚାଣକ୍ୟ ତେଣୁ ସ୍ୱତଃ ଆମେ ଜାଣିବା ଉଚିତ ଯେ ଚନ୍ଦ୍ରଗୁପ୍ତ ନାଟକରେ ଚନ୍ଦ୍ରଗୁପ୍ତ ହିଁ ନାୟକ ଏବଂ ଅଥଚ ଚାଣକ୍ୟ ନାଟକରେ ଚାଣକ୍ୟ ହିଁ ନାୟକ ମୁଁ ଛୋଟିଆ ଛୋଟିଆ କେତେଗୁଡ଼େ କଥା କହିଦେଇ ଯାଉଛି ହୁଏତ ବହୁତ ଗୁଡ଼ା କଥା ୟା ଭିତରେ ଛାଡି ଦେଇ ଥାଇପାରେ ଆପଣମାନେ ଯୋଉ ଜାଗାରେ ବି ନ ବୁଝିପାରିବେ ତାକୁ ନିଜ ଖାତା କଲମରେ ବା କାଗଜ କଲମରେ ଲେଖିକି ରଖିଥାନ୍ତୁ ଯେତେବେଳେ ଆମ ଆଲୋଚନା ସମୟଟି ଆସିବ ଆମେ ସେତେବେଳେ ଆଲୋଚନା କରିବା ବା ଆପଣମାନଙ୍କର ଯାହା ମତେ ପଚାରିବାର ଥିବ ସେ ସବୁ ପଚାରିବେ ତ ଏଇଟା ଗୋଟେ କଥା କୁହାଯାଉଛି ଯେ ଚନ୍ଦ୍ରଗୁପ୍ତ ଆଉ ଚାଣକ୍ୟଙ୍କ ସମ୍ପର୍କରେ ଭାରତ କାହିଁକି ଭାରତ ବାହାରେ କାହିଁକି ବହୁତ କିଛି ବହି ଲେଖାଯାଇଛି ସବୁଥିରେ କାହାଣୀ କିଛି କିଛି ଅଲଗା କାରଣ ସମସ୍ତେ ଏଇଠି ସମସ୍ତେ ମନେ ରଖିବା ଉଚିତ ଯେ ଇତିହାସ ଯେପର୍ଯ୍ୟନ୍ତ ଲେଖା ହେଇନଥାଏ ବା ଯେପର୍ଯ୍ୟନ୍ତ ଯେତେବେଳେ ଲେଖାଯାଏ ସେପର୍ଯ୍ୟନ୍ତ ଲେଖା ହେଇନଥାଏ ସେପର୍ଯ୍ୟନ୍ତ ଗୋଟେ ପରିକଳ୍ପନାରେ ଥାଏ ଏବଂ ଯେତେବେଳେ ଲେଖା ହୁଏ ସେତେବେଳେ ଯିଏ ଲେଖନ୍ତି ତାଙ୍କର ପରିକଳ୍ପନା ବି କିଛି ସେଥିରେ ମିଶିଥାଏ ବା ସ୍ଥାନ ପାଇଥାଏ ତେଣୁ ସେ ହେତୁ ଆମେ ଇତିହାସକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ତଥ୍ୟ ବୋଲି କେବେ ଗ୍ରହଣ କରିପାରିବା ନାହିଁ ତେଣୁ ଯେତେବେଳେ ଚାଣକ୍ୟ ବା ଚନ୍ଦ୍ରଗୁପ୍ତଙ୍କ ସମ୍ପର୍କରେ ଭାରତ ଏବଂ ଭାରତ ବାହାରେ ଅଧିକାଂଶ ବହି ଲେଖା ହଉଛି ସେତେବେଳେ ଲେଖକ ମାନେ ନିଜ ନିଜ ହିସାବରେ କିଛି କିଛି ଜାଗାରେ ସେମାନେ ପରିବର୍ତ୍ତନ ମଧ୍ୟ କରୁଛନ୍ତି କାହିଁ ମଧ୍ୟ ବଦଳୁଛି ତେଣୁ ଜୟପ୍ରକାଶଙ୍କର ଚନ୍ଦ୍ରଗୁପ୍ତ କିନ୍ତୁ ସବୁଠାରୁ ଭିନ୍ନ ତାର କାରଣ ହଉଛି କଣ ନା ଜୟପ୍ରକାଶ ସବୁ ବହି ଗୁଡିକ ପଢିଛନ୍ତି ଜୟଶଙ୍କର ପ୍ରସାଦ ସବୁ ବହି ଗୁଡିକ ପଢିଛନ୍ତି ଏବଂ ତାପରେ ସିଏ ଚନ୍ଦ୍ରଗୁପ୍ତ ନାଟକରେ ହାତ ଦେଇଛନ୍ତି ବା ଚନ୍ଦ୍ରଗୁପ୍ତ ନାଟକ ଲେଖୁଛନ୍ତି ଆଉ ଏଇଟା ସତ କଥା ଯେ ତାଙ୍କ ବହିଟି ଯୋଉ ମୁଁ ଦେଖାଉଥିଲି ଆପଣମାନଙ୍କୁ ବହୁତ ମୋଟା ବହିଟି ପ୍ରାୟ 100
ବୟାନବେ ପୃଷ୍ଠାର ବହି ଭିତରେ ଏଥି ଭିତରେ ଆଉ ଗୋଟେ ମଜା କଥା ହଉଛି ଯେ ସେ ଭିତରେ ଭୂମିକା ଲେଖା ହେଇଛି କେବଳ 45 ପୃଷ୍ଠାର ଗୋଟେ ଭୂମିକା ଯୋଉଟା ଆମେ କହୁଛେ ପ୍ରିଫେସ୍, ସେ ଭୂମିକା କେବଳ ଲେଖା ହେଇଛି 45 ପୃଷ୍ଠା, ତାପରେ ନାଟକଟା ହଉଛି ମାତ୍ର 138 ପୃଷ୍ଠାର। ଯେତେବେଳେ ଅଥଚ ଚାଣକ୍ୟ ପାଖକୁ ଆମେ ଯିବା, ଅଥଚ ଚାଣକ୍ୟ ନାଟକର ପୃଷ୍ଠା ସଂଖ୍ୟା ହଉଛି ମାତ୍ର 67, ତାହେଲେ 67 ଗୋଟେ ପଟ ଆଉ ଗୋଟେ ପଟ ରହିଲାଣି 138 ପୃଷ୍ଠାର ନାଟକ, 138 ପୃଷ୍ଠାର ନାଟକ ଏବଂ ତା ବାହାରେ 45 ପୃଷ୍ଠାର ଭୂମିକା। ଏବଂ ନାଟକ ଯୋଉ ସଂସ୍ଥା ବି ମଞ୍ଚସ୍ଥ କରିବା ପୂର୍ବରୁ ବା ନାଟ୍ୟକାର ବା ନିର୍ଦ୍ଦେଶକ ଯେତେବେଳେ ଚନ୍ଦ୍ରଗୁପ୍ତ ନାଟକଟାକୁ ନିର୍ଦ୍ଦେଶନା ଯିବେ, ତାଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି ଭୂମିକାଟିକୁ ପଢିବା ପାଇଁ। ତାର କାରଣ ହଉଛି ଭୂମିକାଟି ପଢିବା ପରେ ସମସ୍ତେ ନିହାତି ଭାବରେ ଏକଥା ବୁଝିପାରିବେ ଯେ ଭୂମିକା ଲେଖିବାରେ ସିଏ ଯଥେଷ୍ଟ ଗବେଷଣା କରିଛନ୍ତି ଏବଂ ଯୋଉ ଗବେଷଣା ପ୍ରକୃତରେ ପ୍ରଶଂସା ଯୋଗ୍ୟ, କାରଣ ଏତେ ସୁନ୍ଦର ଭାବରେ ଭୂମିକାରେ ସେ ଦେଇଛନ୍ତି। କଣ କଣ ଦେଇଛନ୍ତି ମୁଁ କହିଦଉଛି, ଭୂମିକାରେ ରହିଛି ତାଙ୍କର ମୌର୍ଯ୍ୟବଂଶ କଥା ରହିଛି, ପିପଳି କାନନରେ ମୌର୍ଯ୍ୟ ସେ କଥା ରହିଛି, ଚନ୍ଦ୍ରଗୁପ୍ତଙ୍କର ବାଲ୍ୟ ଜୀବନ କଥା ରହିଛି, ଏବଂ ପଞ୍ଜାବରେ ସିକନ୍ଦର ଏବଂ ଚନ୍ଦ୍ରଗୁପ୍ତ ତାଙ୍କ କଥା ରହିଛି, ମଗଧରେ ଚନ୍ଦ୍ରଗୁପ୍ତ ଏବଂ ଚନ୍ଦ୍ରଗୁପ୍ତଙ୍କର ବିଜୟ ଲାଭ, ଚନ୍ଦ୍ରଗୁପ୍ତଙ୍କର ଶାସନ, ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତବର୍ଷ, ତାପରେ ଚାଣକ୍ୟଙ୍କ ଏତିକି ଜିନିଷ ସେ ନେଇଛନ୍ତି ଭୂମିକା ଭିତରେ ଯାହାର ଐତିହାସିକ ସତ୍ୟତା ବି ଆମେ ପାଇପାରିବା। ତେଣୁ ସେଇ ଐତିହାସିକ ସତ୍ୟତାକୁ ଆଖି ଆଗରେ ରଖାହେଇଛି, ତା ବାହାରେ ସେ ଲେଖୁଛନ୍ତି ଚାଣକ୍ୟ ନାଟକଟିକୁ। ଏବଂ ଚାଣକ୍ୟଙ୍କ ନାମ ଗୁଡିକ ମଧ୍ୟ ସେ ସୁନ୍ଦର ଭାବରେ ତା ଭିତରେ ଯୋଉ ନାଁ ଗୁଡିକ ଚାଣକ୍ୟଙ୍କର ପ୍ରୟୋଗ କରିଛନ୍ତି, ଗୋଟେ ହଉଛି ବିଷ୍ଣୁଗୁପ୍ତ, ଗୋଟେ ହଉଛି କୌଟିଲ୍ୟ, ଗୋଟେ ହଉଛି ଚାଣକ୍ୟ, ଗୋଟେ ହଉଛି ବାତ୍ସ୍ୟାୟନ ଏବଂ ଆଉ ଗୋଟେ ହଉଛି ଦ୍ରାମିଣ। ବାକି ଚାରୋଟି ନାମ ଆମେ ସମସ୍ତେ ପ୍ରାୟ ଶୁଣିଥିବା, କିନ୍ତୁ ଦ୍ରାମିଣ ନାମଟି ଚାଣକ୍ୟଙ୍କର ଆଉ ଗୋଟେ ନାଁଟି ଅଛି ବୋଲି ପ୍ରାୟ ଅଧିକାଂଶ ବୋଧେ ଆମମାନେ କେହି ଜାଣିନଥିଲେ, ସେ ବହିରେ କିନ୍ତୁ ସେ ବ୍ୟବହାର କରିଛନ୍ତି। ଏବଂ ଚାଣକ୍ୟଙ୍କ ଯୋଉ ରୂପ ବର୍ଣ୍ଣନା ସେ କରୁଛନ୍ତି, ଚାଣକ୍ୟଙ୍କ କଥାଟି ସେ ଯୋଉ କହୁଛନ୍ତି, ସେ ଚାଣକ୍ୟଙ୍କ ରୂପ ସମ୍ପର୍କରେ ମଧ୍ୟ ଗୋଟେ ସୁନ୍ଦର ଭାବରେ ସେ ଦେଇଦେଇଛନ୍ତି। ଯେମିତି ଆଗାମୀ ଆଗାମୀ ସମୟରେ ଯୋଉମାନେ ଚାଣକ୍ୟ କରିବା ପାଇଁ ଯିବେ, ସେମାନେ ଅବିକଳ ଏଇଭଳି ଭାବରେ ଚାଣକ୍ୟଙ୍କୁ ଖୋଜି ବାହାର କରିବେ ବା ଏଇଭଳି ଭାବରେ ତାଙ୍କୁ ମେକଅପ୍ ଦେବେ ବୋଲି ବୋଧେ ସେ ଜଣେଇ ଦେଇଛନ୍ତି। ଚାଣକ୍ୟ ଶ୍ୟାମଳ ବର୍ଣ୍ଣର ପୁରୁଷ ଏବଂ କୁରୂପ ବନ୍ଧନୀ ଭିତରେ କଦାକାର, ସେ ଦେଖିବାକୁ ଆଦୌ ଭଲ ନଥିଲେ। ଆଉ ଗୋଟେ କଥା, ଜୈନ ମାନଙ୍କ ମତରେ ସେ ହଉଛନ୍ତି ଗୋଲ ଗ୍ରାମର ବାସିନ୍ଦା ଥିଲେ ଏବଂ ଜୈନ ଧର୍ମୀ ଥିଲେ, କିନ୍ତୁ ବୌଦ୍ଧ ମାନେ ତାଙ୍କୁ ତକ୍ଷଶିଳା ନିବାସୀ ବ୍ରାହ୍ମଣ ଭାବରେ ଚିତ୍ରଣ କରନ୍ତି ଏବଂ ସେମାନେ କହନ୍ତି ଚାଣକ୍ୟ ଧନନନ୍ଦଙ୍କୁ ହତ୍ୟା କରି ଚନ୍ଦ୍ରଗୁପ୍ତକୁ ରାଜା କରିଥିଲେ। ତ ଦିଟା କଥା, ଗୋଟେ ହଉଛି ଚନ୍ଦ୍ରଗୁପ୍ତ ନିଜେ ହତ୍ୟା କରିଥିଲେ ଚାଣକ୍ୟଙ୍କ ଶିକ୍ଷାରେ ବା ଚାଣକ୍ୟଙ୍କ କୂଟନୀତିରେ ବା ଚାଣକ୍ୟ ଯେହେତୁ ତାଙ୍କର ଗୁରୁ ଥିଲେ ତେଣୁ ଗୁରୁଙ୍କର ଆଦେଶରେ, ଇଏ ଗୋଟିଏ ପଟର କଥା। ଆଉ ଗୋଟିଏ ପଟ କଥା ହଉଛି ଯେ ଚାଣକ୍ୟ ହତ୍ୟା କରିଥିଲେ ଧନବନ୍ଧକୁ ଏବଂ ତାପରେ ଚନ୍ଦ୍ରଗୁପ୍ତଙ୍କୁ ରାଜା କରାଇଥିଲେ। ତେଣୁ ଏତିକି ସବୁ ଇତିହାସ ତାଙ୍କ ବହି ଭିତରେ ଜଡିତ ହେଇଛି। ଆଉ ଏ ନାଟକରେ ଯୋଉ ମୁଖ୍ୟ ସ୍ୱର କଥାକୁ ମୁଁ ବର୍ତ୍ତମାନ ପଳେଇ ଆସୁଛି, ଯେହେତୁ ସମୟ କମ୍, ଆମେ ଶୀଘ୍ର ଶୀଘ୍ର ସାରିବା ଏଇଟାକୁ। ଏବଂ ଏ ନାଟକର ମୁଖ୍ୟ ସ୍ୱର ହଉଛି ଯେ ବିଦେଶୀ ମାନଙ୍କ ସହ ଭାରତର ସଂଘର୍ଷ ଏବଂ ସେଇ ସଂଘର୍ଷରେ ଭାରତର ବିଜୟ ଲାଭ, ଜୟଶଙ୍କରଙ୍କ ମନରେ ଭାରତର ପରାଧୀନତାକୁ ନେଇ ଯୋଉ କ୍ଷୋଭ ରହିଥିଲା, ଏଇ ଐତିହାସିକ ପ୍ରସଙ୍ଗ ମାଧ୍ୟମରେ ସେ ସେଇ ବ୍ୟଥାର ଉପଶମ କରିବାର ପ୍ରୟାସ କରିଛନ୍ତି। ଏଇଟି ଆଉ ଗୋଟେ କଥା ସମସ୍ତେ ଜାଣିଥିବେ ଯେ ପ୍ରକୃତରେ ନାଟ୍ୟକାରଟିଏ ଯେତେବେଳେ ନାଟକ ଲେଖୁଛି, ତା ମନ ଭିତରେ ଯୋଉ ବିଦ୍ରୋହଟି ଅଛି, ସେ ବିଦ୍ରୋହକୁ ସେ ଆଂଶିକ ଭାବରେ ନାଟକ ମାଧ୍ୟମରେ ଉପଶମ କରିବାର ପ୍ରୟାସ କରେ ବା ତାର କୌଣସି ଆଶୁ ସମାଧାନର ଦିଗଟିକୁ ସେ ଖୋଜିବାକୁ ଚେଷ୍ଟା କରେ। ତେଣୁ ସେଇ ନ୍ୟାୟରେ ଜୟଶଙ୍କର ପ୍ରସାଦ ମଧ୍ୟ ଯେତେବେଳେ ଚାଣକ୍ୟ ନାଟକ ଲେଖୁଛନ୍ତି, ତାଙ୍କ ଆଖି ଆଗରେ ଅଛି ଭାରତର ପରାଧୀନତା ଏବଂ ଇଂରେଜ ମାନଙ୍କ ଭଳି ଶୋଷକ ଯୋଉମାନେ ଅତ୍ୟାଚାର କରୁଛନ୍ତି ଭାରତୀୟମାନଙ୍କ ଉପରେ, ତାଙ୍କୁ ଭାରତରୁ ବିତାଡିତ କରିବା ଦରକାର ଏବଂ ନିଜେ ନିଜର ଶାସନକୁ ହାତକୁ ନବା ଦରକାର। ଏଇ ଯୋଉ କଥାଟିକୁ ସେ ଆଣୁଛନ୍ତି ଚନ୍ଦ୍ରଗୁପ୍ତ ନାଟକ ମାଧ୍ୟମରେ, ଯୋଉଠି ଚନ୍ଦ୍ରଗୁପ୍ତ ଗୋଟେ ସୁଶାସନ ପ୍ରତିଷ୍ଠା କରୁଛନ୍ତି, ଚାଣକ୍ୟ ବିଦ୍ରୋହୀ ସାଜୁଛନ୍ତି ଏବଂ ଗୋଟେ ବିଦ୍ରୋହର ସୂତ୍ରପାତ ହେଇଛି, ଗଣବିଦ୍ରୋହ ଆରମ୍ଭ ହେଇଛି ଏବଂ ତାପରେ ସବୁ ଜିନିଷ ଠିକ ହେଇଛି, ପୁଣି ଥରେ ସେମାନେ ନିଜ ଶାସନକୁ ନିଜ ହାତକୁ ଆଣୁଛନ୍ତି। ଇଏ ହଉଛି ମୁଖ୍ୟ କଥାବସ୍ତୁ। ତେଣୁ ଆମେ ଯଦି ସ୍ଵାଧୀନତା ପୂର୍ବକୁ ଫେରିଯିବା, ତାହେଲେ ସ୍ଵାଧୀନତା ପୂର୍ବରେ ଯୋଉ ପ୍ରକାର ବାତାବରଣଟେ ଥିଲା, ସେ ବାତାବରଣକୁ ଲକ୍ଷ୍ୟ କରି ଜୟଶଙ୍କର ପ୍ରସାଦ ଯୋଉ ଚନ୍ଦ୍ରଗୁପ୍ତ ନାଟକର ପରିକଳ୍ପନା କଲେ, ସେ ଚନ୍ଦ୍ରଗୁପ୍ତ ନାଟକର ପରିକଳ୍ପନାଟି ଯଥାର୍ଥ। ଆଉ ସେତେବେଳେ
ଯେହେତୁ ସବୁଆଡ଼େ ଆମର ଗୋଟେ ଗଣନାଟ୍ୟ ପରମ୍ପରା ଥିଲା, ଆମେ ଯାହାକୁ କହିପାରିବା ଯାତ୍ରା ବୋଲି କହିପାରିବା, ଅପେରା ବୋଲି କହିପାରିବା, ତେଣୁ ସେଇ ନ୍ୟାୟରେ ଚନ୍ଦ୍ରଗୁପ୍ତ ନାଟକଟି ସଂଯୋଜନା କରାଯାଇଛି। ତେଣୁ କଣ ହଉଛି ନା, ଆପଣମାନଙ୍କୁ ଯୋଉ ମୁଁ ମୂଳରୁ କହିଲି ଯେ 129 ପୃଷ୍ଠାର ଏ ନାଟକ, ତାପରେ ଆପଣ ଦେଖନ୍ତୁ ଅଥର୍ବ ଚାଣକ୍ୟକୁ ଯଦି ବିଚାର କରିବା, ତାହେଲେ ସିଏ ହୁଏତ ମାତ୍ର 2 ଘଣ୍ଟାର ନାଟକ, ଯୋଉଠି କି ଆମେ ଚନ୍ଦ୍ରଗୁପ୍ତ ନାଟକକୁ ନବା, ସେ ଚନ୍ଦ୍ରଗୁପ୍ତ ନାଟକ ବୋଧେ 4 ଘଣ୍ଟାରୁ ଉର୍ଦ୍ଧ। ତ ସେତେବେଳେ ଲୋକମାନଙ୍କର ସେତିକି ସମୟ ଧରି ନାଟକ ଦେଖିବାର ଗୋଟେ ପରମ୍ପରାଟି ଥିଲା, ଅଭ୍ୟାସଟି ଥିଲା, ଯେହେତୁ ମନୋରଞ୍ଜନର ଆଉ କିଛି ମାଧ୍ୟମ ନଥିଲା। ତ ବର୍ତ୍ତମାନ ଚନ୍ଦ୍ରଗୁପ୍ତ ନାଟକର କଥାବସ୍ତୁ ସହିତ ତାପରେ ଯଦି ଆମେ ତୁଳନା କରିବା, ତାହେଲେ ଚନ୍ଦ୍ରଗୁପ୍ତ ନାଟକ ସମୁଦାୟ ଭାବରେ ସେ ନେଇଛନ୍ତି 4ଟି ଅଙ୍କ ନେଇଛନ୍ତି। ଆଗରୁ ଯୋଉ ପରମ୍ପରାର ଅଙ୍କ ଆଉ ଦୃଶ୍ୟ ଇଏ ସବୁ ବିଭାଜନଟେ ଥିଲା, ତେଣୁ ସେ ଅଙ୍କ ଦୃଶ୍ୟର ବିଭାଜନରେ ସେ ପ୍ରଥମ ଅଙ୍କଟିକୁ ଆଣୁଛନ୍ତି। ପ୍ରଥମ ଅଙ୍କର ତାଙ୍କର ରହିଛି 11ଟି ଦୃଶ୍ୟ, ଦ୍ୱିତୀୟ ଅଙ୍କର ରହିଛି 10ଟି ଦୃଶ୍ୟ, ତୃତୀୟ ଅଙ୍କର ରହିଛି 9ଟି ଦୃଶ୍ୟ, ଚତୁର୍ଥ ଅଙ୍କର ରହିଛି 14ଟି ଦୃଶ୍ୟ। ତା ବାହାରେ ଆପଣଙ୍କ 4ଟି ଗୀତ ମଧ୍ୟ ତା ଦେହରେ ସଂଯୋଜନା ହେଇଛି। ତାପରେ ଆପଣମାନେ ଚିନ୍ତା କରନ୍ତୁ କେତେ ସମୟର ସେ ନାଟକଟି ହେଇଛି, ଏବଂ ନାଟକ ଭିତରେ ଯୋଉ ସମୟର କଥା କୁହାହଉଛି ସେ ସମୟଟି ହଉଛି ଖ୍ରୀଷ୍ଟପୂର୍ବ 326ରୁ 306। ଟିକେ ଏହି ସମୟ କଥା କୁହାହେଇଛି, ଏବଂ ନାଟକର ସର୍ବମୋଟ ଚରିତ୍ର ସଂଖ୍ୟା ହଉଛି 30। ସେ 30ଟି ଚରିତ୍ର ଭିତରୁ 21ଟି ହଉଛନ୍ତି ପୁରୁଷ ଚରିତ୍ର ଏବଂ 9ଟି ହଉଛି ନାରୀ ଚରିତ୍ର। ତାମାନେ ବର୍ତ୍ତମାନ କଣ ଆପଣମାନେ ଜାଣିଲେ ଯେ 139 ପୃଷ୍ଠା ବିଶିଷ୍ଟ ଏଇ ନାଟକର ଯୋଉ ପରିବେଷଣ ଅବଧିଟା ଆପଣମାନେ ଦେଖିଲେ ଯେ 4 ଘଣ୍ଟାରୁ ଉର୍ଦ୍ଧ, ତେଣୁ ତାରି ଭିତରେ ଏ ନାଟକଟି ମଞ୍ଚସ୍ଥ ହେଇଥିବା ହେତୁ ତା ଭିତରେ ଆଉ କଣ ରହିଯାଇଛି ତାହେଲେ ନା, ସେଥି ଭିତରେ କଥାବସ୍ତୁର ଯୋଉ ଗୋଟେ ସଂଗଠନଟି ଥାଏ ସେଥିରେ ସନ୍ତୁଳନ ବା ଏକମୁଖୀନତା ନାହିଁ। ଏକମୁଖୀନତା ମାନେ ହଉଛି ଯେ ଗୋଟେ ସେଣ୍ଟରକୁ ଆସିବା କଥା ସବୁବେଳେ, ଯେକୌଣସି ବିଷୟବସ୍ତୁ ବିଶେଷ କରି ନାଟକ ଯେତେବେଳେ ଲେଖାଯାଏ, ନାଟକର ଗୋଟେ ସେଣ୍ଟର ଥାଏ ଯାହାକୁ କେନ୍ଦ୍ରବିନ୍ଦୁ କୁହାଯାଏ, ଯେ ଆମେ କୋଉଠିକି ଆସିବା। ଯଦି ଆମେ ଚନ୍ଦ୍ରଗୁପ୍ତକୁ ଦେଖେଇବାକୁ ଚାହୁଁଛେ ତାହେଲେ ଚନ୍ଦ୍ରଗୁପ୍ତ ହିଁ ତା ଭିତରେ ସର୍ବସର୍ବା, ଏବଂ ଚନ୍ଦ୍ରଗୁପ୍ତ ଆମେ ପ୍ରତ୍ୟେକଟି ଘଟଣା ପରେ ଆମେ ପୁନର୍ବାର ଚନ୍ଦ୍ରଗୁପ୍ତ ପାଖକୁ ହିଁ ଫେରୁଥିବା, ବା ଯଦି ଆମେ ଚନ୍ଦ୍ରଗୁପ୍ତକୁ ପ୍ରକୃତରେ ଆମେ ହାଇଲାଇଟ୍ କରିକି ଦେଖିବାକୁ ଚାହୁଁଛୁ ବା ଆମେ ତାକୁ ବିଶେଷ ଗୁରୁତ୍ୱ ଦଉଛେ, ତାହେଲେ ସେ ଚରିତ୍ରଟି ବି ଅନୁରୂପ ଭାବେ ସେମିତି ବିକଶିତ ହବା ଦରକାର। କିନ୍ତୁ ଜୟଶଙ୍କର ପ୍ରସାଦଙ୍କର ନାଟକରେ ସେଭଳି କୌଣସି ଚାରିତ୍ରିକ ବିକାଶ କୌଣସି ଚରିତ୍ରରେ ଦେଖାଯାଏ ନାହିଁ, ବା ଦୃଶ୍ୟ ବିଭାଜନ ବା ଅଙ୍କ ବିଭାଜନରେ ମଧ୍ୟ ସେଭଳି କୌଣସି ନୂତନତ୍ଵ ନଥିବା ପରି ମନେ ହୁଏ ସେ ନାଟକ ପଢିବା ପରେ। ତେଣୁ ଆଉ ଗୋଟେ କଥା ମୁଁ ଏଠି କହିଦିଏ ଯେ ଜୟଶଙ୍କର ପ୍ରସାଦ ହଉଛନ୍ତି ତାଙ୍କର ଯେତିକି ଅଲଗା, ମାନେ ଏଇ ଚନ୍ଦ୍ରଗୁପ୍ତକୁ ଛାଡିଦେଲା ପରେ ଆଉ କିଛି ନାଟକ ରହିଛି, ସେଗୁଡିକ ଭିତରେ ହଉଛି ଗୋଟେ ହଉଛି ସ୍କନ୍ଦଗୁପ୍ତ, ଗୋଟେ ହଉଛି ଆପଣଙ୍କର ଜନ୍ମେଜୟଙ୍କର ନାଗଯଜ୍ଞ, ଏବଂ ଆଉ ଗୋଟେ ହଉଛି ଧ୍ରୁବ ସ୍ୱାମିନୀ। ଏତିକି ପରେ ସିଏ 8ଟି କବିତା ସଂକଳନ ଲେଖିଛନ୍ତି, 5ଟି ଗଳ୍ପ ସଂକଳନ ଲେଖିଛନ୍ତି, ଏବଂ 3ଟି ଉପନ୍ୟାସ ମଧ୍ୟ ଲେଖିଛନ୍ତି। ଆଉ ଗୋଟେ ବହୁତ ବଡ କଥା ହଉଛି ଯେ ହିନ୍ଦୀ ସାହିତ୍ୟରେ ଯୋଉ ଛାୟାବାଦୀ ପରମ୍ପରାଟି ଆରମ୍ଭ ହେଲା, ଇଏ ହଉଛନ୍ତି ତାର ମୁଖ୍ୟ ସୂତ୍ରଧର। ତେଣୁ ଜୟଶଙ୍କର ପ୍ରସାଦକୁ ହିନ୍ଦୀ ସାହିତ୍ୟରେ ତାଙ୍କୁ ଛାୟାବାଦୀ କବି ଭାବରେ ବେଶୀ ଭଲ ଭାବରେ ମାନ୍ୟତା ମିଳିଥାଏ। ସରି ମୁଁ ଟିକେ ପାଣି ପିଇ ଦଉଛି। ୟାପରେ ଆମେ ଯିବା ରତ୍ନାକର ଚୈନିକର ଅଥଚ ଚାଣକ୍ୟ ପାଖକୁ। ଅଥଚ ଚାଣକ୍ୟ ଲେଖା ହଉଛି 1982 ବୋଲି ମୁଁ କହିସାରିଛି, ଯାହାର ପରିକଳ୍ପନା 1981। ତାହେଲେ ସିଏ ଗଲା ସ୍ଵାଧୀନତା ପୂର୍ବ ସମୟର କଥା, ବର୍ତ୍ତମାନ ଆମେ ଆସିବା ସ୍ଵାଧୀନତା ପରବର୍ତ୍ତୀ ସମୟକୁ। ସ୍ଵାଧୀନତା ପରବର୍ତ୍ତୀ ସମୟରେ ସମସ୍ୟା ବଦଳି ଯାଉଛି। ଏଠି କଣ ହଉଛି ନା, 60 ଦଶକ ବେଳକୁ ବେକାରୀ ସମସ୍ୟା ବେଶୀ ଭାବରେ ଆରମ୍ଭ ହେଇଛି। ତାର କାରଣ ହଉଛି ଭାରତ ସ୍ଵାଧୀନ ହବା ପୂର୍ବରୁ ଲୋକମାନେ ବହୁତ ସ୍ୱପ୍ନ ଦେଖିଥିଲେ ଯେ ସ୍ଵାଧୀନ ଭାରତଟି ଏଇଭଳି ଗୋଟେ ରୂପ ନବ, ଏଇଭଳି ଗୋଟେ ଆକାର ନବ, ବୋଧ ହୁଏ ଆମେ ଚାହୁଁଥିବା ସବୁ ସ୍ୱପ୍ନ ଗୁଡିକ ଗୋଟିଏ ରାତିରେ ବୋଧେ ସଫଳ ହେଇଯିବ, ଏ ପ୍ରକାର ଗୋଟେ ମାନସିକତା ପ୍ରାୟତଃ ସାଧାରଣ ଜନତା ଭିତରେ ଥିଲା। କିନ୍ତୁ ଯେତେବେଳେ ସ୍ଵାଧୀନତା ପାଇସାରିଛୁ ସେତେବେଳେ ହଠାତ୍ ମୋହଭଙ୍ଗ ହଉଛି ଲୋକମାନଙ୍କର, ସେମାନେ ବିଚାର କରିପାରୁନାହାନ୍ତି ଯେ ପ୍ରକୃତରେ ଇଂରେଜ ଶାସନଟା ଠିକ ଥିଲା ନା
ଆମ ଶାସନଟା ଯେତେବେଳେ ଆମ ହାତକୁ ଆସିଲା ଆମେ ବର୍ତ୍ତମାନ ଭଲରେ ଅଛେ, ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଗାନ୍ଧୀଙ୍କର ଅହିଂସା ନୀତି ସେତେବେଳେ ଗୋଟେ ପ୍ରଶ୍ନବାଚୀ ହିଁ ଠିଆ ହେଇଛି, ଯେ ପ୍ରକୃତରେ ଗାନ୍ଧୀଜୀ ଯୋଉ ପ୍ରକାର ଅହିଂସା ନୀତିରେ ସ୍ୱାଧୀନତାକୁ ଆଣିଲେ ସେ ପ୍ରକୃତରେ ଠିକ ନା ସେ ରାସ୍ତାଟି ଭୁଲ ଥିଲା, ଏ ପ୍ରକାର ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଗାନ୍ଧୀଜୀଙ୍କ ମୃତ୍ୟୁର ବହୁ ବର୍ଷ ପରେ। ସେଇଠୁ ଉଦ୍ଭ୍ରାନ୍ତ ଯୁବକ ମାନେ ଜନ୍ମ ନେଉଛନ୍ତି, ଯୋଉମାନେ ବାରମ୍ବାର ବିଦ୍ରୋହୀ ହବା ପାଇଁ ମନ କରୁଛନ୍ତି, ତାଙ୍କ ପାଇଁ କିନ୍ତୁ ଗୋଟେ ଉଚିତ ମାର୍ଗ କେହି ଦେଖେଇ ପାରୁନାହାନ୍ତି, ଫଳରେ ସେମାନେ ବାମପନ୍ଥୀ ଗୋଷ୍ଠୀରେ ଅଧିକାଂଶ ସାମିଲ ହଉଛନ୍ତି, ଯାହାକୁ ଆପଣ ମାନେ କମ୍ୟୁନିଷ୍ଟ ମାଓବାଦ ବା କମ୍ୟୁନିଷ୍ଟବାଦ ବୋଲି କହିପାରିବେ, ଏବଂ ସେମାନେ ବିଦ୍ରୋହ ଆରମ୍ଭ କରୁଛନ୍ତି, ଯୋଉ ବିଦ୍ରୋହଟା ଆମ ସରକାରଙ୍କ ବିରୁଦ୍ଧରେ ହିଁ ହଉଛି, ତା ଫଳରେ ଗୋଟେ ଦମନ ଲୀଳାଟି ଆରମ୍ଭ ହଉଛି, ଇଏ ରହୁଛି ଗୋଟିଏ ପଟେ। ଆଉ ଗୋଟେ ପଟେ ସରକାରଙ୍କର ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଇଯାଇଛି ଏବଂ ତା ଭିତରେ ସହରୀକରଣ ପ୍ରକ୍ରିୟା ଆରମ୍ଭ ହେଇଛି, ସହର ମାନଙ୍କରେ ଶିଳ୍ପାଞ୍ଚଳ ଗଢି ଉଠୁଛି, ଗାଁ ଭାଙ୍ଗିକି ସହର ହଉଛି, ଗାଁରୁ ବହୁତ ଲୋକ ଆସୁଛନ୍ତି ସହରକୁ, ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ ପଡୁଛି, ପରିବାରର ଗୋଟେ ନୂତନ ପରିଭାଷାଟିଏ ତିଆରି ହଉଛି, ତାର କାରଣ ହଉଛି ଯୌଥ ପରିବାର, ଯୋଉଟାକୁ ଆପଣ ମାନେ କହୁଛନ୍ତି ଜଏଣ୍ଟ ଫ୍ୟାମିଲି, ସେ ଭାଙ୍ଗୁଛି ଏବଂ ଏକକ ପରିବାର ଆରମ୍ଭ ହଉଛି। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଆଉ ନିଜର ପିଲା ଏତିକି ବୁଝଉଛନ୍ତି ସମସ୍ତେ, ଏବଂ ଧୀରେ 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 ସିଏ ସମସ୍ତଙ୍କୁ ଗୋଟେ ଆକ୍ରାନ୍ତ କରୁଛି ପାଶ୍ଚାତ୍ୟ ସଂସ୍କୃତିଟି, ଫଳରେ ଆମ ସଂସ୍କୃତି ଭିତରକୁ ଅପସଂସ୍କୃତି ପଳେଇ ଆସୁଛି, ଏବଂ ସେଇଠି ସାହିତ୍ୟରେ ନୂଆ ପରୀକ୍ଷା ନିରୀକ୍ଷା ଆରମ୍ଭ ହଉଛି। କାରଣ ପାଶ୍ଚାତ୍ୟରୁ କିଛି ବାଦ ଇଜିମ ଯୋଉଟା କୁହାଯାଉଛି, କିଛି ବାଦ ଯୋଉମାନେ ପାଶ୍ଚାତ୍ୟ ଶିକ୍ଷାରେ ସେତେବେଳକୁ ବହୁତ ଉପରକୁ ଚାଲି ଯାଇଛନ୍ତି, ସେମାନେ ପାଶ୍ଚାତ୍ୟରୁ ସେଗୁଡିକ ଅନୁକରଣ କରୁଛନ୍ତି, ଏବଂ କେବଳ ଓଡ଼ିଆ ସାହିତ୍ୟ ନୁହେଁ, ପ୍ରାୟତଃ ଭାରତୀୟ ସାହିତ୍ୟ ମାନଙ୍କରେ ବିଭିନ୍ନ ପ୍ରାନ୍ତୀୟ ଭାଷା ମାନଙ୍କରେ ଯେତିକି ସବୁ ସାହିତ୍ୟ ରଚନା କରାଯାଉଥିଲା, ସେ ପ୍ରାନ୍ତୀୟ ଭାଷା ମାନଙ୍କରେ ଏଇ ଯୋଉ ବାଦଟି ଆସିଛି ଏବଂ ତାର ଗୋଟେ ପରୀକ୍ଷା ନିରୀକ୍ଷାଟି ଆରମ୍ଭ ହେଇଛି। କିନ୍ତୁ ନାଟକ କେବଳ ବାଦରେ ଚାଲେ ନା, ନାଟକକୁ ଦରକାର ହୁଏ, ବିବାଦ ବି ଦରକାର ହୁଏ, ଏଠି ବିବାଦ ମାନେ ହଉଛି ଦ୍ୱନ୍ଦ, ଯୋଉଟା କନଫ୍ଲିକ୍ଟ ବୋଲି କୁହାଯାଏ, ଯଦି ଦ୍ୱନ୍ଦ ନାହିଁ ତାହେଲେ ନାଟକ ମଧ୍ୟ ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ କଣ ହଉଛି ନା, ଆମେ ସେପର୍ଯ୍ୟନ୍ତ ଗୋଟେ ଗଣନାଟ୍ୟ ପରମ୍ପରାରେ ବଞ୍ଚିଥିଲେ, ବା ଯୋଉଟା ମୁଁ କହୁଥିଲି ଯେ ରାତି ରାତି ଧରି ଯାତ୍ରା ବା ଅପେରା ଇଏ ଅଭିନୀତ ହଉଥିଲା, ଲୋକମାନେ ତାକୁ ଦେଖୁଥିଲେ ଏବଂ ତା ଭିତରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଗୋଟେ ପାରିବାରିକ କାହାଣୀଟିଏ ପାଉଥିଲେ, ପରିବାର ଭିତରେ ବାପା ମା ଭାଇ ଭଉଣୀ ଏମାନେ ସ୍ୱାମୀ ସ୍ତ୍ରୀ ଏମାନଙ୍କର ଗୋଟେ ସମ୍ପର୍କର କଥାଟିଏ ହଉଥିଲା, ସେ ସମ୍ପର୍କର କଥା ଭିତରେ ଦୁଃଖ ହସ କାନ୍ଦ ସୁଖ ଦୁଃଖ ଇଏ ସବୁ ଦେଖିଲା ଭିତରେ କେତେବେଳେ ଦର୍ଶକଟି କାନ୍ଦୁଥିଲା କେତେବେଳେ ହସୁଥିଲା। ତେଣୁ ଏଇ ନ୍ୟାୟରେ ଯୋଉ ଦର୍ଶକ ମାନେ ଦୀର୍ଘ ବର୍ଷ ଧରି ଓଡ଼ିଶାର ନାଟକ ସହିତ ପରିଚିତ ଥିଲେ, ହଠାତ୍ ମନୋରଞ୍ଜନ ଦାସଙ୍କ କାଠ ଘୋଡ଼ାକୁ ସେମାନେ ଯେତେବେଳେ ଦେଖୁଛନ୍ତି ସେତେବେଳେ ସେମାନେ ମଞ୍ଚ ଠାରୁ ଦୂରେଇ ଗଲେ। କାରଣ ସେଇଠି ନାଟକ ଏବଂ ମଞ୍ଚ ଦିଟି ଯାକ ପ୍ରଶ୍ନବାଚୀ ହେଇ ଠିଆ ହେଲା ସମସ୍ତଙ୍କ ଆଗରେ। ତେଣୁ ଇଏ ଗୋଟେ ବିପଦ ସୃଷ୍ଟି କରିଥିଲା ଓଡ଼ିଆ ମଞ୍ଚ ପାଇଁ, ଓଡ଼ିଆ ଦର୍ଶକ ମାନଙ୍କ ପାଇଁ, ଏବଂ ପରବର୍ତ୍ତୀ ସମୟରେ ଓଡ଼ିଆ ନାଟ୍ୟକାର ମାନଙ୍କ ପାଇଁ, କଳାକାର ମାନଙ୍କ ପାଇଁ। କାରଣ ଲୋକମାନେ ମଞ୍ଚଠୁ ଥରେ ଦୂରେଇ ଗଲା ପରେ ତାଙ୍କୁ ମଞ୍ଚକୁ ଆଉ ଥରେ ଆପଣେଇବା ଭାରି କଷ୍ଟ। ଏଇଠି ଆଉ ଗୋଟେ କଥା କହିଦିଏ, ଆମର ମନୋରଞ୍ଜନ ଦାସଙ୍କ ପରେ ପରେ ତାପରେ ଆମର ଆସୁଛନ୍ତି ବିଜୟ ମିଶ୍ର, ଏବଂ ଉଭୟ ମନୋରଞ୍ଜନ ଦାସ ବିଜୟ ମିଶ୍ର ଉଭୟ ଥିଏଟରକୁ ଆସିବା ପୂର୍ବରୁ ସେମାନେ ଉଭୟ ଜଡିତ ଥିଲେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ସହିତ, ଯୋଉଠି ପାରମ୍ପରିକ ଶୈଳୀରେ ନାଟକ ଲେଖା ହଉଥିଲା, ଏବଂ ଦି ଜଣ ଯାକ ସେଠି ରହିଥିଲେ, ହଠାତ୍ ଆଗ ବାହାରି ଆସିଲେ ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସ ବାହାରି ଆସିଲେ ମାନେ ଏକାବେଳକେ ସେଇ ପାରମ୍ପରିକ ରଙ୍ଗମଞ୍ଚ ସହିତ ତାଙ୍କ ସମ୍ପର୍କକୁ ତୁଟେଇଲେ, ଏବଂ ତାପରେ ଆସି ଏପଟେ ସେ ନୂଆ ପ୍ରକାର କାମ ଆରମ୍ଭ କଲେ, ଯୋଉଟା ନବରାତ୍ର ଆନ୍ଦୋଳନର ସୂତ୍ରଧାର ସିଏ ସାଜିଥିଲେ। କିନ୍ତୁ ବିଜୟ ମିଶ୍ର ଉଭୟ ପାରମ୍ପରିକ ଶୈଳୀ ଏବଂ ଆଧୁନିକ ନାଟକ ଦିଟି ଜଗତରେ ସେ ପାଦ ଦେଇଥିଲେ, ସିଏ ଆଦୌ ସମ୍ପର୍କ କାଟିଲେ ନାହିଁ, ତେଣୁ ତା ପରବର୍ତ୍ତୀ ଉତ୍ତରାଧିକାରୀ ସୂତ୍ରରେ ସିଏ ବର୍ତ୍ତମାନ ଖୋଜି ଚାଲିଲେ ଯେ ପ୍ରକୃତରେ ଦର୍ଶକ ମାନଙ୍କୁ ଫେରେଇ ଆଣିବା ପାଇଁ ଆଉ ଗୋଟିଏ ସବୁଠୁ ଭଲ ରାସ୍ତା କଣ ଥାଇପାରେ। ତେଣୁ ସେତିକି ବେଳେ ତାଙ୍କ ପରୀକ୍ଷା ନିରୀକ୍ଷା ନାଟକ ଆରମ୍ଭ ହେଲା, ଯୋଉଠୁ ସେ ଆରମ୍ଭ କଲେ ତଟ ନିରଞ୍ଜନା। ଆପଣ ମାନେ ଚିନ୍ତା କରନ୍ତୁ, 78, 79, 80 ଏ ତିନୋଟି ମସିହା ବେଳକୁ ଯେତେବେଳେ 78 ମସିହାରେ ଲେଖା ହଉଛି ଏବଂ ତା ପରବର୍ତ୍ତୀ ସମୟରେ ଅଭିନୀତ ହଉଛି, ସେତେବେଳେ ତଟ ନିରଞ୍ଜନାଟି ଗୋଟେ ମଡେଲ ଭାବରେ ଗୃହୀତ ହେଲା, ଯେ ହଁ ପ୍ରକୃତରେ ୟାକୁ କହିବା ଆମେ ଆଧୁନିକ ନାଟକ। କାରଣ ସେଠି ଦିଟା ଯାକ ସେ ନେଇଛନ୍ତି, ଗୋଟେ ହଉଛି ପାରମ୍ପରିକ ଶୈଳୀଟିକୁ ନେଇଛନ୍ତି,
ଏବଂ ପରୀକ୍ଷା ନିରୀକ୍ଷା ଯୋଉ ଚରିତ୍ର ଭିତରେ ଆଣିଛନ୍ତି ସେ ଉଭୟର ମିଶ୍ରଣରେ ଗୋଟେ ପ୍ରୟୋଗବାଦୀ ପରମ୍ପରାଟିଏ ଆରମ୍ଭ ହେଉଛନ୍ତି ଏବଂ ତାହା ସଫଳ ହେଇଛି, ସଫଳ ହେଇଛି, ଦର୍ଶକ ମାନଙ୍କ ଦ୍ୱାରା ଆଦୃତ ହେଇଛି, ସମାଲୋଚକ ମାନଙ୍କ ଦ୍ୱାରା ପ୍ରଶଂସିତ ହେଇଛି ଏବଂ ତା ପରେ ପରେ ଆସୁଛନ୍ତି ସେଇ ଧାରାରେ ଯୋଉମାନେ ରମେଶ ପ୍ରସାଦ ପାଣିଗ୍ରାହୀ ହୁଅନ୍ତୁ ବା ରତ୍ନାକର ଚଇନୀ ହୁଅନ୍ତୁ ବା ରତି ମିଶ୍ର ହୁଅନ୍ତୁ, ଇଏ ସମସ୍ତେ ତାଙ୍କର ବିରାଟ ସବୁ ନେଇ ଆସୁଛନ୍ତି, ସୃଷ୍ଟି ସମ୍ଭାର ଆଣୁଛନ୍ତି, ନୂଆ ପ୍ରକାର ଜିନିଷଟି ଆଣିକି ଲୋକମାନଙ୍କୁ ଭେଟି ଦେବା ପାଇଁ ପ୍ରାଣପ୍ରାଣ ଚେଷ୍ଟା ଚାଲିଛି। ସେ ପ୍ରାଣପ୍ରାଣ ଚେଷ୍ଟାର ଫଳଶ୍ରୁତି ହଉଛି ଆପଣଙ୍କ ରତ୍ନାକର ଚଇନୀଙ୍କର ଅଥଚ ଚାଣକ୍ୟ, ରତ୍ନାକର ଚଇନୀଙ୍କର ଆଉ କେତେଗୁଡେ ଯୋଉ କିଛି ବହୁ ଚର୍ଚ୍ଚିତ ବହି ଭିତରେ ତାଙ୍କର ପ୍ରଥମ ଅସ୍ତରାଗର ଚନ୍ଦ୍ର ଯୋଉଟା 1965 ମସିହାରେ ଅଭିନୀତ ହେଇଥିଲା, ମଞ୍ଚସ୍ଥ ହେଇଥିଲା, ପରେ ପରେ ତାଙ୍କ ଲେଖନରୁ ସୃଷ୍ଟି ହେଇଛି ଶେଷ ଅଶ୍ରୁ, ରାଜହଂସ, ରାଜହଂସ ମଧ୍ୟ ଗୋଟେ ବହୁ ଚର୍ଚ୍ଚିତ ମନସ୍ତତ୍ଵ ମୂଳକ ନାଟକଟିଏ, ମଞ୍ଚ ନାୟିକା, ଅପଦେବତା, ପୁନଶ୍ଚ ପୃଥିବୀ ଏବଂ ଅନ୍ଧାରର ସୂର୍ଯ୍ୟମୁଖୀ, ଆଶା ବୃନ୍ଦାବନ ଇତ୍ୟାଦି, ଏମିତି ଭାବରେ ତାଙ୍କର ବହୁତ ଗୁଡ଼େ ସୃଷ୍ଟି ରହିଛି। ସେ ବିଷୟକୁ ମୁଁ ଯାଉନି, ଆପଣମାନେ ତାକୁ ଇତିହାସରୁ ବି ପାଇଯାଇପାରିବେ। ତେଣୁ ବର୍ତ୍ତମାନ ଅଛି କଣ, ତାହେଲେ ଭାରତ ତାଙ୍କ ପୁଞ୍ଜି, ମାନେ ଯେତେବେଳେ ଗୋଟେ ନାଟ୍ୟକାରଟେ ନାଟକ ରଚନା କରୁଛି ତା ପାଇଁ କିଛି ଗୋଟେ ପୁଞ୍ଜି ଦରକାର, ଯେମିତି ଆପଣଙ୍କର କଥାବସ୍ତୁ ଯାହାକୁ କୁହାଯାଉଛି, ଆପଣମାନେ ପଢି ଆସିଛନ୍ତି ଆଜି ପର୍ଯ୍ୟନ୍ତ, ଗ୍ରାଜୁଏସନ୍ ବି ପଢିଛନ୍ତି, କଥାବସ୍ତୁ କହିଲେ କଥା ଆଉ ବସ୍ତୁ ଦିଟା କଥା ମିଶୁଛି, କଥା ହଉଛି କାହାଣୀଟି ଅଛି, ବସ୍ତୁ ହଉଛି କିଛି ଉପାଦାନ, କୋଉ ଉପାଦାନକୁ ନେଇ ଆମେ ତା ଭିତରେ ଖେଳ ଖେଳିବା ଆଉ ଯୋଉଥିରେ କି ନାଟକଟି ସମସ୍ତଙ୍କ ମନଲାଖି ହେଇପାରିବ ଏବଂ ସମସ୍ତେ ତାକୁ ପଢିବେ ବା ଦେଖିବେ। ତେଣୁ ତା ଭିତରେ ତାଙ୍କ ପାଇଁ ପୁଞ୍ଜି କଣ ଅଛି ନା ଅରାଜକତା ଗୋଟେ ଚାଲିଛି ଶାସନରେ, ଶାସନରେ ଗଣତନ୍ତ୍ର କେବଳ ନାମକୁ ମାତ୍ର, କିନ୍ତୁ ଲୋକମାନେ ବୋଧହୁଏ ସେତେବେଳକୁ ଅନୁଭବ କଲେଣି ଯେ ପ୍ରକୃତରେ ସେମାନେ ଗଣତନ୍ତ୍ର ପରମ୍ପରା ରହିଥିଲେ ବି ପ୍ରଚ୍ଛନ୍ନ ଭାବରେ ରାଜତନ୍ତ୍ର ଶାସନ ଚାଲିଛି, ଏ ପ୍ରକାର ଗୋଟେ ମାନସିକତା ଚାଲି ଆସିଲାଣି ତାଙ୍କ ଭିତରେ। ତାପରେ ଆଉ ଗୋଟେ ବଡ କଥାଟି ଆପଣମାନେ ଜାଣି ରଖିବା ଦରକାର, 1975 ମସିହା ଯେତେବେଳେ ଇନ୍ଦିରା ଗାନ୍ଧୀ ଯେତେବେଳେ ଅଛନ୍ତି ଆମର ପ୍ରଧାନମନ୍ତ୍ରୀ, ସେଇ ସମୟରେ ଗୋଟେ ଜରୁରୀକାଳୀନ ପରିସ୍ଥିତି ଜାରି ହେଇଛି, ଏମର୍ଜେନ୍ସି ଜରୁରୀକାଳୀନ ପରିସ୍ଥିତି ଜାରି ହବା ଫଳରେ ଲୋକମାନେ ପ୍ରକୃତରେ ଆସ୍ଥା ହରାଇଛନ୍ତି ଗଣତନ୍ତ୍ର ଉପରେ, କାରଣ ସେମାନେ ପ୍ରଥମ ଥର ପାଇଁ ଗୋଟେ ହୃଦୟଙ୍ଗମ କଲେ ଯେ ଗଣତନ୍ତ୍ର ପ୍ରକୃତରେ ଆଉ ଗଣତନ୍ତ୍ର ହେଇ ନାହିଁ। ତେଣୁ ଏଇ ଯୋଉ ପ୍ରଜା ଅସନ୍ତୋଷଟି ଘନୀଭୂତ ଘନୀଭୂତ ହେଇ ହେଇ ଆସିଛି, ତାର ହଠାତ୍ ଗୋଟେ ପାହାଡଟେ ବସିଛି 1975 ମସିହାରେ ଏବଂ 1975 ପରବର୍ତ୍ତୀ ସବୁ ନାଟକର ସ୍ୱର ବଦଳିବାକୁ ବାଧ୍ୟ। ଏଠି ଆଉ ଗୋଟେ କଥା ସମସ୍ତେ ଜାଣିଥାନ୍ତୁ ଯେ ଏଇ ଯୋଉ ପ୍ରକ୍ରିୟାଟି ଆରମ୍ଭ ହେଇଯାଉଛି ତାର ଗୋଟେ ପ୍ରଥମ ଝଲକଟେ ଆମେ ଦେଖିପାରିବା 1973 ମସିହାରେ ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ମହାନାଟକରେ। ମହାନାଟକରୁ ଯୋଉ ପରମ୍ପରାଟି ଆରମ୍ଭ ହେଇଛି ସିଏ ବର୍ତ୍ତମାନ ଆଗକୁ ଚାଲିଛି ଏବଂ ପରେ ପରେ ସୃଷ୍ଟି ହେଉଛି ଅଥଚ ଚାଣକ୍ୟ ଯୋଉଟା ଆରମ୍ଭ ହେଲା ଆପଣଙ୍କର 1982 ମସିହାରେ ଲେଖା ହଉଛି, ବିଜୟ ଶତପଥୀଙ୍କର କଂସର ଆତ୍ମା 1979, ରତି ମିଶ୍ରଙ୍କର ଅବତାର ଲେଖା ହଉଛି 1986, ପ୍ରମୋଦ ତ୍ରିପାଠୀଙ୍କ ଶୁଣ ପରୀକ୍ଷା ଦଣ୍ଡଧାରୀ 1986, ବିଜୟ ମିଶ୍ରଙ୍କର ଜଣେ ରାଜା ଥିଲେ, ସୁବୋଧ ପଟ୍ଟନାୟକଙ୍କର ଏଥୁ ଅନ୍ତେ 1989 ଏବଂ ରତ୍ନାକର ଚୟନଙ୍କର ଆଉ ଗୋଟେ ବହି ମଧ୍ୟ ସୁନା କଳସ, ସେ ବି 1988। ତେଣୁ ଚିନ୍ତା କରନ୍ତୁ ଇଏ ସବୁଥିରେ ବିଷୟବସ୍ତୁ ହଉଛି ଗୋଟିଏ, କେବଳ ଆମେ ତାର ଉପଚାର କେବଳ ଅଲଗା ଅଲଗା ବା ଭିନ୍ନ ଧରଣ ନାମ ପାଇଛୁ, କିନ୍ତୁ ତାର ଉପାଦାନ ହଉଛି ଗୋଟିଏ, ମୁଖ୍ୟ ସ୍ୱର ହଉଛି ଗୋଟିଏ, ଯେ ରାଜାମାନେ ଅତ୍ୟାଚାରୀ ହେଇଯାଇଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ସିଂହାସନରୁ ବାହାର କରିଦେବା ଦରକାର। ଯଦି ଏଇଭଳି ଭାବରେ ମୂର୍ଖ ପରମ୍ପରାରେ ଶାସନ ଚାଲେ ତାହେଲେ ଏ ଶାସନ ଚିରସ୍ଥାୟୀ ନୁହେଁ ବା ଏ ଶାସନ ଅନ୍ତ ହେବା ଉଚିତ। ତେଣୁ ବର୍ତ୍ତମାନ ଯେତେବେଳେ ରତ୍ନାକର ଚଇନୀ ତାଙ୍କର ଚାଣକ୍ୟକୁ ଚିନ୍ତା କରୁଛନ୍ତି, ସେ କଣ କହୁଛନ୍ତି ନା ମୋ ସ୍ୱପ୍ନର ଚାଣକ୍ୟ ବୁଢା ନୁହେଁ। ଆପଣମାନେ ଚାଣକ୍ୟକୁ ଦେଖିଲେ ଚନ୍ଦ୍ରଗୁପ୍ତରେ ଏବଂ ଆଗରୁ ମଧ୍ୟ ଚାଣକ୍ୟ ଟିଭି ସିରିଏଲରେ ଦେଖିଛନ୍ତି, ପ୍ରାୟ କିଛି ନାଟକରେ ମଧ୍ୟ ଦେଖିଥିବେ, ଏବଂ ଚାଣକ୍ୟର ଯୋଉ ଇମେଜ ଗୋଟେ ଛବିଟିଏ ଆମ ମନ ଭିତରେ ଅଛି
ଆମେ ଦେଖିଛୁ ଯେ ଗୋଟେ କଦାକାର ଲୋକଟେ ଏବଂ ଲଣ୍ଡା ହେଇକି ଗୋଟେ ବିରାଟ ବଡ ଚୁଟିଟେ ଗୋଟେ ବାହାରିଥିବ, ଯେତେବେଳେ ରାଜା ତାକୁ ଧନାନନ୍ଦ ଯେତେବେଳେ ଧକ୍କା ମାରି ସେ ଚୁଟିକି ଘୋଷାଡିକି ସେତେବେଳେ ବାହାର କରୁଛନ୍ତି, ସେତେବେଳେ ସେ ଠିଆ ହେଇଛି ଏବଂ ସେ ଚୁଟିରେ ଗୋଟେ ଗଣ୍ଠି ପକେଇଛି ଯେପର୍ଯ୍ୟନ୍ତ ଏ ରାଜ୍ୟ କୁ ଧ୍ୱଂସ ମୁଁ ନ କରିଛି ସେ ପର୍ଯ୍ୟନ୍ତ ଏଇ ଚୁଟି ଏମିତି ବନାଯିବ। ଇଏ ହଉଛି ତାଙ୍କର ପ୍ରତିଜ୍ଞା। ତ ସେଇଭଳି ଚାଣକ୍ୟଙ୍କ ସହିତ ପରିଚିତ ଥିବା ଆମେ ବା ସାଧାରଣ ଦର୍ଶକ ମାନଙ୍କ ପାଇଁ ହଠାତ ଅଥଚ ଚାଣକ୍ୟର ରତ୍ନାକର ଚୟିନୀ କହୁଛନ୍ତି ମୋ ସ୍ୱପ୍ନର ଚାଣକ୍ୟ ବୁଢା ନୁହେଁ, ସେ ଏକ ସର୍ବକାଳିକ ଯୁବକ, ଅନ୍ଧମାନଙ୍କ ହାତୀ ଦେଖା ଭଳି ମୁଁ ଚାଣକ୍ୟକୁ ଯେମିତି ଦେଖିଛି ସେମିତି ଲେଖିଛି, ତାଙ୍କଠି ଆଦର୍ଶ ଅଛି କି ନା ତାହା ମୋତେ ଜଣା ନାହିଁ, ସେ ଚାଣକ୍ୟ ନୁହେଁ ଅଥଚ ଚାଣକ୍ୟ। ସେ କୌଣସି ନିର୍ଦ୍ଦିଷ୍ଟ ସମୟରେ ବାନ୍ଧି ହେବା ଐତିହାସିକ ଚରିତ୍ର ନୁହେଁ ଅଥଚ ଇତିହାସ ତାଙ୍କୁ ନେଇ ମୁଣ୍ଡ ଖେଳାଏ। ଏଇଭଳି ଏକ ସବୁକାଳର ଚରିତ୍ରକୁ ଚିହ୍ନିବା ପାଇଁ ମୁଁ ବିଶ୍ୱ ଚିନ୍ତା ମାନସକୁ ଆହ୍ୱାନ ଦେଇଛି। ଇଏ ହଉଛି ତାଙ୍କର ଭୂମିକାରେ ଚାଣକ୍ୟ ପ୍ରସଙ୍ଗରେ ଲେଖା ହେଇଥିବା କିଛି କଥା, ଅଥଚ ଚାଣକ୍ୟର ରତ୍ନାକର ଚୟିନୀ, ରତ୍ନାକର ଚୟିନୀଙ୍କର ଅଥଚ ଚାଣକ୍ୟର ଚାଣକ୍ୟ ବାବଦରେ। ତେଣୁ ଆମେ ଚନ୍ଦ୍ରଗୁପ୍ତ ନାଟକକୁ ଏଠି ତାହେଲେ ରହିଲା କଣ ନା, ଏଠି ସେ ତିନୋଟି ପର୍ବ ନେଇଛନ୍ତି, ତାଙ୍କ ବହିଟିକୁ ଭାଗ କରିଛନ୍ତି। ପ୍ରଥମ ପର୍ବରେ ସେ ରଖୁଛନ୍ତି ଆପଣଙ୍କର 6ଟି ଦୃଶ୍ୟ ଏବଂ ଦ୍ୱିତୀୟ ପର୍ବରେ ସେ ରଖୁଛନ୍ତି 7ଟି ଦୃଶ୍ୟ। ଆମେ ରତ୍ନାକର ଚୟିନୀଙ୍କ ପାଖରେ ଅଛେ ଅଥଚ ଚାଣକ୍ୟର। ଏବଂ ତାପରେ ମତେ ଟିକେ ମନେ ପକେଇକି ଆପଣମାନେ ପଚାରି ପାରିବେ ଯେ ଏଥିରେ ତୃତୀୟ ପର୍ବ ବି ଲେଖା ହେଇଛି, ସେ ତୃତୀୟ ପର୍ବ କଥା କାହିଁକି ମୁଁ କହିଲି ନାହିଁ, ଏଟା ଆପଣମାନେ ଲେଖିକି ରଖିଥାନ୍ତୁ, ବର୍ତ୍ତମାନ ସେ ସମ୍ପର୍କରେ ମୁଁ କିଛି କହୁନାହିଁ। କେବଳ 2ଟି ପର୍ବରେ ନାଟକଟି ସାରିଛି, ଯୋଉଟା ମୁଁ କହୁଥିଲି 67 ପୃଷ୍ଠା ବା 67, ଏବଂ ଦ୍ୱିତୀୟ ଏଟା ହଉଛି ଆପଣଙ୍କର ପ୍ରଥମ ଅଙ୍କର ତୃତୀୟ ଦୃଶ୍ୟ, ଯୋଉଟା ହଉଛି ଆପଣଙ୍କର ଚନ୍ଦ୍ରଗୁପ୍ତ ଜୟଶଙ୍କର ପ୍ରସାଦଙ୍କର ପ୍ରଥମ ଅଙ୍କର ତୃତୀୟ ଦୃଶ୍ୟରୁ ଆରମ୍ଭ ହେଇଛି ଅଥଚ ଚାଣକ୍ୟ ରତ୍ନାକର ଚୟିନୀଙ୍କର ନାଟକ। ବୁଝିଗଲା ନା ବୁଝିଗଲାନି? ପ୍ରଥମ ଅଙ୍କର ତୃତୀୟ ଦୃଶ୍ୟ ଜୟଶଙ୍କର ପ୍ରସାଦଙ୍କର ଚନ୍ଦ୍ରଗୁପ୍ତ ନାଟକର ପ୍ରଥମ ଅଙ୍କର ତୃତୀୟ ଦୃଶ୍ୟରୁ ଆରମ୍ଭ ହେଇଛି ଅଥଚ ଚାଣକ୍ୟର କଥା ବା ପଟଭୂମି। ଚାଣକ୍ୟ ଫେରୁଛନ୍ତି ଏବଂ ଫେରିକି ସେ ଖୋଜୁଛନ୍ତି ତାଙ୍କ ବାପା ସେତେବେଳକୁ ବନ୍ଦୀ, ଚନ୍ଦ୍ରଗୁପ୍ତଙ୍କ ପିତା ମଧ୍ୟ ବନ୍ଦୀ, ଏବଂ ସେଇଠି ସେ ଖୋଜୁଛନ୍ତି ସୁହାସିନୀକୁ। ଏଠି ଆଉ ଗୋଟେ କଥା କହିଦିଏ ଯେ ସୁହାସିନୀ ଆଉ ସେପଟରେ ସୁବାସିନୀ, ଚନ୍ଦ୍ରଗୁପ୍ତଙ୍କ ଜୟଶଙ୍କର ପ୍ରସାଦଙ୍କର ଚରିତ୍ର ହଉଛି ସୁବାସିନୀ, ସୁହାସିନୀ, ଏବଂ ତାକୁ ଚାଣକ୍ୟ ନେଇଛନ୍ତି ସୁହାସିନୀ ଭାବରେ ଓଡ଼ିଆ ନାଟକରେ। ସୁହାସିନୀ ଚାଣକ୍ୟ ହଉଛନ୍ତି ଏଠି ଜଣେ ପ୍ରେମିକ, ସୁହାସିନୀ ତାଙ୍କର ବାଲ୍ୟ ସାଥୀ, ସେଠି ମଧ୍ୟ ସେଇଆ ଚନ୍ଦ୍ରଗୁପ୍ତ ନାଟକରେ ମଧ୍ୟ ସେଇଆ। ତ ଯେତେବେଳେ ଚାଣକ୍ୟ ଫେରୁଛନ୍ତି ସେତେବେଳେ ଆବିଷ୍କାର କରୁଛନ୍ତି ସୁହାସିନୀ ଗୋଟେ ନର୍ତ୍ତକୀ ହେଇଯାଇଛି, ଲୋକମାନଙ୍କ ଜନଶ୍ରୁତିରେ ସିଏ ବାରଙ୍ଗଣାଟିଏ ବା ବେଶିଆଟିଏ ପାଲଟି ଯାଇଛି, କିନ୍ତୁ ପ୍ରକୃତରେ ତା ନୁହେଁ, ସେ ନର୍ତ୍ତକୀ ହେଇଛି ଏବଂ ଲୋକମାନଙ୍କର ମନୋରଞ୍ଜନ କରିବା ତାର ବର୍ତ୍ତମାନ ଧର୍ମ ହେଇଯାଇଛି, କାରଣ ତା ପାଖରେ ଆଉ କିଛି ନାହିଁ, ସମସ୍ତେ ବର୍ତ୍ତମାନ ବନ୍ଦୀ, ସୁହାସିନୀର ପିତା ମଧ୍ୟ ବନ୍ଦୀ, ଚାଣକ୍ୟଙ୍କ ପିତା ମଧ୍ୟ ବନ୍ଦୀ, ସମସ୍ତେ ବନ୍ଦୀ। ତେଣୁ ଆଉ ଗୋଟେ କଥାଟି ମୁଁ କହିଦିଏ ଯେ ଏଠି ଯୋଉ ଚରିତ୍ର ଆମେ ଯେତିକି ଦେଖୁଛେ ଉଭୟ ଚନ୍ଦ୍ରଗୁପ୍ତ ଏବଂ ଅଥଚ ଚାଣକ୍ୟରେ, 2ଟି ଚରିତ୍ର ଭିତରେ କେବଳ ନାମବାଚକ ଆପଣଙ୍କର ନାମବାଚକ ଚରିତ୍ର ମାନେ ଅଛନ୍ତି, କିନ୍ତୁ ଚାରିତ୍ରିକ ବିକାଶରେ ଆମେ କେବଳ 3ଟି ଚରିତ୍ର ପାଉଛେ, ଗୋଟେ ହଉଛି ଚାଣକ୍ୟ, ଗୋଟେ ହଉଛି ସୁହାସିନୀ, ଆଉ ଗୋଟେ ହଉଛି ଚନ୍ଦ୍ରଗୁପ୍ତ। ବାକି ଯୋଉ ଚରିତ୍ର ମାନେ ଆସିଛନ୍ତି ଅଥଚ ଚାଣକ୍ୟରେ ମୁଁ ଟିକେ ଖାଲି କହିଦଉଛି ଜାଣିବା ପାଇଁ। ଚାଣକ୍ୟ, ଲୋକ, ଚନ୍ଦ୍ରଗୁପ୍ତ, ନନ୍ଦ, ରାକ୍ଷସ, ବିଲମ, ଦୂତ, ସାମ୍ବାଦିକ, ସୁହାସିନୀ, ମାଳବିକା, ଅଥଚ ଚାଣକ୍ୟର ଏତିକି ହଉଛନ୍ତି ଚରିତ୍ର। ତାହେଲେ ସେ ଭିତରୁ ଚନ୍ଦ୍ରଗୁପ୍ତ ଭିତରୁ ଯୋଉ ଆସିଛନ୍ତି ଯୋଉ ଚରିତ୍ର ମାନେ ସେମାନେ ହେଲେ ଚାଣକ୍ୟ ଆଉ ଚନ୍ଦ୍ରଗୁପ୍ତ, ନନ୍ଦ, ରାକ୍ଷସ, ସୁହାସିନୀ ଆଉ ମାଳବିକା, ଏତିକି ଚରିତ୍ର କେବଳ ଆସିଛନ୍ତି ଆଉ ନେଇଛନ୍ତି ୟା ଭିତରେ, ମାନେ ଯୋଉ ଇତିହାସ ବାହାରେ ଯୋଉ ଚରିତ୍ର ମାନଙ୍କୁ ସେ ଯୋଡ଼ିଛନ୍ତି ରତ୍ନାକର ଚୟିନୀ, ସେମାନେ ହେଲେ ଲୋକ, ଆଉ ଗୋଟେ ହଉଛି
ଆଉ ଗୋଟେ ହଉଛି ସାମ୍ବାଦିକ ନାଇଁ, ଦୁଇଟି ଚରିତ୍ର, ଗୋଟେ ହଉଛି ଲୋକ ଆଉ ଗୋଟେ ହଉଛି ସାମ୍ବାଦିକ। ବର୍ତ୍ତମାନ ଦେଖିବା ସେ ଯୋଉ ଲୋକ ଚରିତ୍ରଟିକୁ ସେ ନେଇଛନ୍ତି, ସେ ମଞ୍ଚା ଉପରେ ବସିଛି ଏବଂ ଦେଖୁଥିବା ସବୁ ଦୃଶ୍ୟ ଭଳି ସେ ଗୋଟିଏ ପରେ ଗୋଟିଏ ସେ କହିଚାଲିଛି। ସେଇଠି ସେ ଗୋଟେ କହୁଛନ୍ତି ଯେ ଲୋକ କହୁଛି ଯେ ବେଲାବାସନ ଭଳି ମହାଭାରତ ଯୁଦ୍ଧରେ ମୁଁ ଗୋଟିଏ ନୀରବ ଦର୍ଶକ। ବେଲାବାସନ ଭଳି ମହାଭାରତର ମୁଁ ଗୋଟେ ହଉଛି ନୀରବ ଦର୍ଶକ, ତାମାନେ ତା ଚାରିପଟେ ଯାହା ଯାହା ସବୁ ଘଟଣା ଘଟି ଚାଲିଛି ସିଏ ତାକୁ ଦେଖୁଛି ଏବଂ ହୁଏତ କୋଉଠି ସେ କହୁଛି ବା କୋଉଠି ସେ କହୁନାହିଁ, କିନ୍ତୁ ସେ ଲୋକର ଭୂମିକା ସେସବୁକୁ ପୁଣି ଥରେ ଆସିଯାଉଛି। ଯେତେବେଳେ ସୁହାସିନୀକୁ ମରାଯାଉଛି ବା ସୁହାସିନୀକୁ ଯେତେବେଳେ ହତ୍ୟା କରାଯାଉଛି, ଏଠି ସାମ୍ବାଦିକ ଚରିତ୍ରର ଗୋଟେ ଅବତାରଣା ଘଟିଛି। ସିଏ ତାକୁ ଆମେ ସଂଯୋଜକ ଚରିତ୍ର ଭାବରେ ଆମେ ତାକୁ ଗ୍ରହଣ କରିପାରିବା, ଆଉ ତାକୁ ଉଦ୍ଘୋଷକ ବୋଲି ବି କହିପାରିବା। ଅବଶ୍ୟ ପ୍ରଥମରୁ କେବଳ ଗୋଟେ ପରଦା ଅଞ୍ଚଳରେ ରହିକି ଘୋଷଣା କରୁଥିବା ବେଳେ ହଠାତ୍ ତାକୁ ଆମେ ଶେଷ ଦୃଶ୍ୟରେ ବି ପାଉଛେ, ଯେତେବେଳେ ସିଏ ଆସିକି ଚାଣକ୍ୟଙ୍କୁ ଯେତେବେଳେ ଶେଷ ପ୍ରଶ୍ନ ସିଏ ତାର ପଚାରୁଛି, ସେତିକବେଳେ ଆମେ ସେ ପ୍ରକାର ଗୋଟେ ଚରିତ୍ରଟେ ମଧ୍ୟ ତା ଭିତରେ ପାଉଛେ। ତାହେଲେ ଏଠି ପ୍ରଥମରୁ ଗୋଟେ ଦେଖାହଉଛି ଅରାଜକତା ଆଉ ସ୍ୱେଚ୍ଛାଚାରିତାର ଗୋଟେ ବାତାବରଣଟେ। ମୁଁ ଟିକେ ଗୋଟିଏ କଥାଟି ପଢିଦେଲେ ଆପଣମାନେ ବୁଝିପାରିବେ ମୁଁ ଏ କଥାଟି କାହିଁକି କହିଲି। ଯେତେବେଳେ ନାଟକଟି ଆରମ୍ଭ ହଉଛି ସେତେବେଳେ କିଛି କଥା ନାଟ୍ୟକାର ରଖିଥାନ୍ତି ବନ୍ଧନୀ ଭିତରେ, ଯୋଉଟା ସାଧାରଣତଃ ଥାଏ ନିର୍ଦ୍ଦେଶକ ମାନଙ୍କ ପାଇଁ ଯେ ସେମାନେ ସେଇଭଳି ଭାବରେ ନାଟକଟିକୁ କରିବେ ବୋଲି। ତେଣୁ ସେଠି ପ୍ରଥମ ଲେଖୁଛନ୍ତି ଅନ୍ଧାର ଭିତରେ ଆସି ଆସୁଥିଲା ବହୁ ଲୋକଙ୍କର ମିନତି ଭରା ମିନତି ମିଳିତ କ୍ରନ୍ଦନ ଧ୍ୱନି ହାହାକାର ସୀମାହୀନ ଯନ୍ତ୍ରଣାର ଚିତ୍କାର କେତେକ ସଶସ୍ତ୍ର ଅଶ୍ୱାରୋହୀଙ୍କର ଜନପଦବାସୀଙ୍କ ଉପରେ ନିର୍ମମ ଚାବୁକ ପ୍ରହାର। ମାନେ ଏତିକି ଦେଖାଯାଉଛି କାହିଁକି ନା ଲୋକମାନଙ୍କ ଉପରେ ଅତ୍ୟାଚାର ହଉଛି, ଏ ପ୍ରକାର ଗୋଟେ ବାତାବରଣଟେ ତିଆରି କରିବା ପାଇଁ ପ୍ରଥମରୁ ନାଟ୍ୟକାର ସେ କଥାଟିକୁ ସଂଯୋଜନା କରିଦେଇଛନ୍ତି। ଏ କଥାଟି ତାହେଲେ ହେଲା କଣ ପାଇଁ ନା ପ୍ରଥମରୁ ଗୋଟିଏ ଘଟଣା ଘଟିଲା, ସେଥିରୁ କିଛି ପ୍ରତିକ୍ରିୟା ଜାତ ହେଲା, ପ୍ରତିକ୍ରିୟା ପରେ କ୍ରିୟା। ଆଚ୍ଛା ଆମେ ଏପର୍ଯ୍ୟନ୍ତ ଜାଣିଛେ ଯେ କ୍ରିୟା ତାପରେ ହଉଛି ପ୍ରତିକ୍ରିୟା, କିନ୍ତୁ ମୁଁ ଓଲଟା କହିଲି ଆପଣମାନଙ୍କୁ ଯେ ପ୍ରତିକ୍ରିୟା ତାପରେ କ୍ରିୟା। ହଁ, ନାଟକରେ ସେଇଆ ହିଁ ହୁଏ, ପ୍ରଥମେ ଗୋଟେ ଘଟଣା ଘଟେ, ଘଟଣା ଜନିତ ଗୋଟେ ପ୍ରତିକ୍ରିୟା ହୁଏ, ସେ ପ୍ରତିକ୍ରିୟା ପରେ ସେ କ୍ରିୟାଟି ସମ୍ପାଦିତ ହୁଏ କାହା ଦ୍ୱାରା ନା ଆପଣମାନଙ୍କ ସେଇ ତଥାକଥିତ ନାୟକ ଦ୍ୱାରା ବା ଯାହାକୁ ଆପଣମାନେ କହନ୍ତି ହିରୋ ବା ମୁଖ୍ୟ ନାୟକ, ତାର କ୍ରିୟାଟି ତାପରେ ହିଁ ଆରମ୍ଭ ହୁଏ। ତେଣୁ ଏଠି ମଧ୍ୟ ସେଇଭଳି ଭାବରେ ଯାଇଛି ଘଟଣା ପ୍ରଥମେ ତାପରେ ପ୍ରତିକ୍ରିୟା ତାପରେ ହଉଛି କ୍ରିୟା। ତାହେଲେ ଆଉ ଗୋଟେ କଥା ମୁଁ କହିଲି ଯେ ତିନୋଟି ଚରିତ୍ରକୁ ବହୁତ ଭଲ ଭାବରେ ବିକଶିତ କରିଛନ୍ତି ଅଥଚ ଚାଣକ୍ୟର ନାଟ୍ୟକାର ରତ୍ନାକର ଚଇନୀ। ସେ ଯୋଉ ଚାଣକ୍ୟକୁ ପ୍ରଥମରୁ ସେ କହିଦେଲେ ଯେ ଚାଣକ୍ୟ ମୋ ଚାଣକ୍ୟ ସେମିତି ଗୋଟେ ବୁଢା ଚାଣକ୍ୟ ନୁହେଁ ଯାହାକୁ ଦର୍ଶକମାନେ ହୁଏତ ମଞ୍ଚ ଭିତରେ ହୁଏତ ପ୍ରେକ୍ଷାଳୟ ଭିତରେ ଖୋଜି ପାରନ୍ତି ଏବଂ ତାଙ୍କୁ ବୋଧ ହୁଏ ନିରାଶ ହେବାକୁ ପଡିପାରେ। ଏଠି ଯଦି ଆମେ ଗୋଟେ ପ୍ରତୀକାତ୍ମକ ଭାବରେ ଆମେ ଯଦି ନାଟକଟାକୁ ଅସତ୍ୟ ଚାଣକ୍ୟଟାକୁ ବିଚାର କରିବା, ତାହେଲେ ଆପଣମାନେ ଦେଖନ୍ତୁ ନନ୍ଦ ରାଜା ସିଏ ହଉଛନ୍ତି ଅତ୍ୟାଚାରୀ ଶାସକ, ଆପଣମାନେ କଂସ ବୋଲି ଭାବି ନେଇ ପାରନ୍ତି। ସବୁବେଳେ ଗୋଟିଏ ଗୋଟିଏ ପରିଚିତ ନାଁ ନିଆଯାଏ ହଠାତ୍ ଲୋକମାନଙ୍କ ଭିତରେ ବୁଝିବା ପାଇଁ ବା ଅବବୋଧଟିଏ ତିଆରି କରିବା ପାଇଁ ଅସୁବିଧା ହବ ନାହିଁ ବୋଲି ସେଇ ନ୍ୟାୟରେ ଏମାନେ ପ୍ରଥମରୁ ନନ୍ଦ ରାଜା ଗୋଟେ ଚିତ୍ରଣ ନେଇଗଲେ ସେ ନନ୍ଦ ରାଜା ଭିତରେ ସବୁତକ ଅତ୍ୟାଚାରର ଆରୋପ କରାଯାଇପାରେ। ଏବଂ ଦ୍ୱିତୀୟ ଚରିତ୍ର ଚାଣକ୍ୟ, ଯେମିତି ଅନ୍ଧାର ରାତିରେ ଘୋର ବର୍ଷା ରାତିରେ ଶ୍ରୀକୃଷ୍ଣ ଜନ୍ମ ନେଉଛନ୍ତି, ଅତ୍ୟାଚାରୀ କୃଷ୍ଣଙ୍କୁ ସେ ମାରିବେ ବୋଲି, ସେଇଭଳି ଗୋଟେ ବର୍ଷା ମୁଖର ରାତିରେ ଚାଣକ୍ୟ ଫେରୁଛନ୍ତି ତକ୍ଷଶିଳାରୁ ବିଦ୍ୟାଧ୍ୟୟନ ଶେଷ କରି କୁସୁମପୁର ଗାଁକୁ ମଗଧକୁ। ତେଣୁ ଏଇଠି ସେ ଚନ୍ଦ୍ରଗୁପ୍ତ ନାଟକରେ ବି ସେଇଆ ହେଇଛି, ଅଥଚ ଚାଣକ୍ୟ ନାଟକରେ ବି ସେଇଆ ହେଇଛି। ତେଣୁ ସିଏ ଏବଂ ସୁହାସିନୀ ସିଏ ଗୋଟେ ଆଦିଶକ୍ତି ଭାବରେ ତାକୁ ଏଠି ପ୍ରଖ୍ୟାପିତ କରାଯାଇଛି, କାରଣ ପରବର୍ତ୍ତୀ ସମୟରେ ସେ ବିଦ୍ରୋହର ମୁଖ୍ୟ ସୂତ୍ରଧର ସାଜିଛି ଏବଂ ବିଦ୍ରୋହ କରିଛି ଚାଣକ୍ୟଙ୍କୁ ରାକ୍ଷସ ସାହାଯ୍ୟରେ ସିଏ କଣ କରିଛି ନା କାରାମୁକ୍ତ କରିଛି ସମସ୍ତଙ୍କୁ, ଚାଣକ୍ୟଙ୍କୁ ଆଣିଛି, ଶକଟାଙ୍କୁ ଆଣିଛି ଏବଂ ଅନ୍ୟମାନେ ଯୋଉମାନେ ବନ୍ଦୀ ଥିବେ ତାଙ୍କୁ ଆଣିଛି। ବିରାଟ ବଡ ଗୋଟେ ରାଜା ବିରୁଦ୍ଧରେ ମାନେ ଯୁଦ୍ଧ ଘୋଷଣା ହଉଛି, ବିଦ୍ରୋହ ଘୋଷଣା ହଉଛି, ତାପରେ ନନ୍ଦରାଜଙ୍କୁ ଗାଦିଚ୍ୟୁତ କରାଯାଉଛି, ଇତ୍ୟାଦି ଇତ୍ୟାଦି ଅନେକ କଥା ଯାହାର ମୁଖ୍ୟ ସୂତ୍ରଧାର ସାଜିଛି ସୁହାସିନୀ ଉଭୟ ନାଟକରେ। ସେପଟରେ ବି ସୁହାସିନୀ ସେୟା, ଏପଟରେ ସୁହାସିନୀ ମଧ୍ୟ ସେୟା, କିନ୍ତୁ ସୁହାସିନୀ ଆଉ ଟିକେ ଉର୍ଦ୍ଧତର ଚେତନାକୁ ଯାଇପାରିଛି ରତ୍ନାକର ଚଇନୀଙ୍କ କଲମରେ।
ଏବଂ ଏଠି କୁସୁମପୁର ଗାଁଟିକୁ ଆମେ ଭାରତବର୍ଷ ବୋଲି ଭାବି ନେଇପାରିବା। ତେଣୁ ଯୋଉ ଭାରତବର୍ଷରେ ଲୋକମାନେ ଅତ୍ୟାଚାରୀ ଶାସନରେ ଏଯାବତ୍ ଜର୍ଜରିତ ହୋଇ ବଞ୍ଚିଛନ୍ତି, ଯନ୍ତ୍ରଣା ଜର୍ଜରିତ ହୋଇ ବଞ୍ଚିଛନ୍ତି, ସେମାନଙ୍କର ମୁକ୍ତି ନିହାତି ଆବଶ୍ୟକ। ଏବଂ ସେଇ ମୁକ୍ତି ନିମନ୍ତେ ସେମାନେ କଣ କରିଛନ୍ତି ନା, ଚାଣକ୍ୟଙ୍କ ଭଳି ଜଣେ କୂଟନୀତିଜ୍ଞଙ୍କୁ ଆଣୁଛନ୍ତି, ଯିଏ ତାଙ୍କର ପ୍ରଜ୍ୱଳିତ ମହିରେ ଯେମିତି ଶ୍ରୀକୃଷ୍ଣ ତିଆରି କରିଥିଲେ ଅର୍ଜୁନଙ୍କୁ, ସେଇଭଳି ନ୍ୟାୟରେ ଏମିତି ଆଉ ଗୋଟେ ଅର୍ଜୁନ ଚନ୍ଦ୍ରଗୁପ୍ତ ତିଆରି ହେଉଛନ୍ତି, ଯିଏ ନ୍ୟାୟ ପ୍ରତିଷ୍ଠା ନିମନ୍ତେ ଧର୍ମଯୁଦ୍ଧ ଆରମ୍ଭ ହେଉଛି। ଧର୍ମଯୁଦ୍ଧ ଆରମ୍ଭ ହେଇଗଲା, କିନ୍ତୁ ପରିଣତି କୋଉଠି? ମୁଁ ଆଗରୁ ବି କହିଛି ଯେ ଚନ୍ଦ୍ରଗୁପ୍ତ ଜୟଶଙ୍କର ପ୍ରସାଦଙ୍କର ସିଏ ହେଉଛି ଗୋଟେ ଐତିହାସିକ ନାଟକ, କିନ୍ତୁ ଅଥଚ ଚାଣକ୍ୟ ଗୋଟେ ଐତିହାସିକ ନାଟକ ନୁହେଁ। ଏଠି କଣ ହେଇଛି ନା, ଯୋଉ ଶାସନ ପରମ୍ପରାକୁ ଏକଦା ଭାରତବର୍ଷର ଆଦର୍ଶ ଶାସନ ପରମ୍ପରା ଭାବରେ ଆମେ ପ୍ରତିଷ୍ଠା ଦେଇଥିଲୁ ସେଇ ଚନ୍ଦ୍ରଗୁପ୍ତଙ୍କ ସମୟରେ, ଆଜି ସେଇ ଚନ୍ଦ୍ରଗୁପ୍ତ ସିଂହାସନରେ ବସିଗଲା ପରେ ତାଙ୍କର ପରିବର୍ତ୍ତନ ହେଇ ସାରିଛି। ତ ସେଇ ପରିବର୍ତ୍ତନ ଭିତରେ ଚାଣକ୍ୟ କିନ୍ତୁ ପରିବର୍ତ୍ତିତ ହେଇପାରୁନାହାନ୍ତି, କିନ୍ତୁ ଚାଣକ୍ୟ ଅପରିବର୍ତ୍ତିତ ରହି ପରିବର୍ତ୍ତନ ହେଇ ସାରିଥିବା ଚନ୍ଦ୍ରଗୁପ୍ତଙ୍କୁ ଗ୍ରହଣ କରିପାରିବେ କି? ଆମେ ଯିବା ଶେଷ ପର୍ଯ୍ୟାୟକୁ। ବର୍ତ୍ତମାନ ତା ପୂର୍ବରୁ ଆଉ କେତେଗୁଡ଼େ କଥା ଆପଣମାନଙ୍କ ଜାଣିବା ପାଇଁ ମୁଁ ଟିକେ କହିଦିଏ। ମେଘ ଆସୁଛି କଥା ତ କହିଦେଲି, ଯୋଉଠି ସେ ଗୋଟେ ପରିକଳ୍ପନା କରାହଉଛି ଶ୍ରୀକୃଷ୍ଣଙ୍କର ଜନ୍ମ ହବା ସମୟ, ଯୋଉଟା ରତ୍ନାକର ଚୟନୀ ଲେଖୁଛନ୍ତି, ଏବଂ ନନ୍ଦଙ୍କ ଦରବାରରେ ବିଦ୍ରୋହୀ ଚାଣକ୍ୟ ସେ କହୁଛନ୍ତି ରାଜପଦବୀ ରାକ୍ଷସଙ୍କୁ, ଏ କଥାଟି ତାଙ୍କର ଏଇ ଯୋଉ ବ୍ୟଙ୍ଗାତ୍ମକ ଶୈଳୀରେ ସେ ରାକ୍ଷସଙ୍କୁ କହୁଛନ୍ତି, ରାଜପଦବୀ ତୁମ ଭଳି ଅନେକ ଅଜ୍ଞହୀନ ବ୍ୟକ୍ତି ଉଚ୍ଚ ପଦବୀରେ ରହି ଏ ଦେଶର ରାଜନୀତିକୁ କଳଙ୍କିତ କରୁଛନ୍ତି, ପବିତ୍ର ଆର୍ଯ୍ୟାବତର ସ୍ଵାଧୀନତାକୁ ବିପନ୍ନ କରୁଛନ୍ତି। ରାକ୍ଷସ ରାଗି ଯାଉଛନ୍ତି, ତାପରେ ଚାଣକ୍ୟ କହୁଛନ୍ତି ମନେ ରଖ ରାକ୍ଷସ, ଯେତେ କାଳ ପର୍ଯ୍ୟନ୍ତ ଏ ଦେଶର ରାଜନୀତି ସୁସ୍ଥ ବିଦ୍ୱାନ ମାନଙ୍କ ହାତକୁ ନ ଆସିଛି, ସେ ପର୍ଯ୍ୟନ୍ତ ଏ ରାଷ୍ଟ୍ର ଅର୍ଥନୀତି କୂଟନୀତି ଓ ସମାଜନୀତି ଏଇଭଳି ବିପର୍ଯ୍ୟସ୍ତ ହେଇ ରହିଥିବ। ତେଣୁ ଇଏ ହଉଛି ବିଦ୍ରୋହୀ ଚାଣକ୍ୟଙ୍କ ସ୍ୱର, ଏବଂ ସେଇଠି ସେ କହୁଛନ୍ତି ଏ ରାଷ୍ଟ୍ରକୁ ମହାନ କରିବାକୁ ହେଲେ ସମସ୍ତଙ୍କୁ ଶୂଦ୍ର ହେବାକୁ ପଡିବ, ଏ ଜାତିକୁ ବାସ୍ତବବାଦୀ ହେବାକୁ ପଡିବ। ଆପଣ ମାନେ ମନେ ପକାନ୍ତୁ ମହାତ୍ମା ଗାନ୍ଧୀଙ୍କର ଯୋଉ ସେବା ଗୋଟେ ଶବ୍ଦଟିଏ ଥିଲା, ସେଇ ଆଦର୍ଶଟାକୁ ଏଠି ପୁଣି ଥରେ ପ୍ରଖ୍ୟାପିତ କରାଯାଉଛି ଚାଣକ୍ୟଙ୍କ ସ୍ୱରରେ, ଇଏ ରାଷ୍ଟ୍ରକୁ ମହାନ କରିବାକୁ ହେଲେ ସମସ୍ତଙ୍କୁ ଶୂଦ୍ର ହେବାକୁ ପଡିବ। ଶୂଦ୍ର ମାନେ କିଏ? ଯିଏ ଅନ୍ୟର ସେବା କରିପାରେ, ଯାହା ଭିତରେ ସେବା ପାଇଁ ଘୃଣା ଭାବ ନଥାଏ, ସିଏ ହିଁ ଶୂଦ୍ର ହେଇପାରେ। ତେଣୁ ସେ କହୁଛନ୍ତି ଯେ ରାଷ୍ଟ୍ରକୁ ମହାନ କରିବାକୁ ହେଲେ ସମସ୍ତଙ୍କୁ ଶୂଦ୍ର ହେବାକୁ ପଡିବ, ଏ ଜାତିକୁ ବାସ୍ତବବାଦୀ ହେବାକୁ ପଡିବ। ଏହାପରେ ଚାଲିଛି, ଏବଂ ଭାରତୀୟ ପରମ୍ପରାରେ ଗଣତନ୍ତ୍ର ଆଢୁଆଳରେ ଗୋଟେ ରାଜତନ୍ତ୍ର ଚାଲିଛି, ତାର ଛିଟା ସେ କହୁଛନ୍ତି ଅମାତ୍ୟ ରାକ୍ଷସ ଆର୍ଯ୍ୟାବର୍ତ୍ତ କପାଳରେ ସେଇଦିନ ବୋଧେ ଲେଖା ହେଇ ରହିଛି, ଦଳେ ଅଯୋଗ୍ୟ ଲୋକ ଏ ଦେଶର ଶାସନ ଗାଦିରେ ବସୁଥିବେ, ଏବଂ ଆଉ ଦଳେ ଧୂର୍ତ୍ତ ବୁଦ୍ଧିଜୀବୀ ଯୁଗେ ଯୁଗେ ତାଙ୍କ ପାର୍ଶ୍ୱଚର ହେଇ ରହୁଥିବେ। ମାନେ ଯେମିତି ନନ୍ଦ ରାଜା ଶାସନ କରୁଛନ୍ତି ସେ ଅତ୍ୟାଚାରୀ ବୋଲି ରାକ୍ଷସ ଯାଏ, କିନ୍ତୁ ସିଏ ପ୍ରତିବାଦ କରିପାରୁନାହିଁ, କାରଣ ସିଏ ଜାଣିଛି ଯେ ପ୍ରତିବାଦ କରିବାଟା ମାନେ ହଉଛି ବିପଦ, ବରଂ ଅନୁକୂଳ ପରିସ୍ଥିତିରେ ତା ସହିତ ଯଦି ସମ୍ପର୍କ ସ୍ଥାପନ କରେ ବରଂ ସେଥିରୁ ବୋଧହୁଏ କିଛି ଲାଭ ମିଳିପାରେ। ତେଣୁ ଏହି ପରିସ୍ଥିତିରେ ରାକ୍ଷସ ବିଦ୍ରୋହ ଘୋଷଣା କରୁନାହିଁ, ଏବଂ ତାପରେ ଚାଣକ୍ୟ ଚାଲି ଆସୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଥରେ ଧରି ବନ୍ଦୀ କରାଯାଉଛି। ଏଠି ମୁଁ ଆଉ ଗୋଟେ କଥା କହିଦିଏ, ହୁଏତ ବହୁତ ଆମର ଯୋଉମାନେ ଦର୍ଶକ ଅଛନ୍ତି ବା ଯୋଉମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ଜାଣିନଥିବେ, ଅଥଚ ଚାଣକ୍ୟ ଯେତେବେଳେ ମଞ୍ଚ ପ୍ରଦର୍ଶନ ପାଇଁ ପ୍ରସ୍ତୁତି ଚାଲିଛି ସେତେବେଳେ ତାର ପାଣ୍ଡୁଲିପି ଲେଖିବାର ଦାୟିତ୍ୱ ନଉଛନ୍ତି ବିଜୟ ମିଶ୍ର। ମତେ ଏ ପ୍ରସଙ୍ଗ ଆଉ ଥରେ ପଚାରିବେ, ଯେହେତୁ ବର୍ତ୍ତମାନ ଆମେ ସାମ୍ନାସାମ୍ନି କଥାବାର୍ତ୍ତା କରିପାରୁନାହେଁ, ମୁଁ କେବଳ ଆଉ ଥରେ ଦୋହରାଇ ଦଉଛି, ଯେତେବେଳେ ମଞ୍ଚାୟନ ପର୍ବର ପ୍ରସ୍ତୁତି ଚାଲିଛି ଭୁବନେଶ୍ୱର ଠାରେ ଏବଂ ଆମେ ସଂସ୍ଥା ଦ୍ୱାରା, ସେତେବେଳେ କାରଣ ଗୋଟେ ପାଣ୍ଡୁଲିପି ନାଟ୍ୟକାର ନିଜେ ଲେଖିଥାନ୍ତି, ଏବଂ ପାଣ୍ଡୁଲିପିଟି ଯେତେବେଳେ ମଞ୍ଚକୁ ଯିବା ପୂର୍ବରୁ ରିହର୍ସାଲରେ ଯେତେବେଳେ କ୍ରମାଗତ ଭାବରେ ତାର ପ୍ରସ୍ତୁତି ପର୍ବ ଚାଲେ, ସେତେବେଳେ ମଧ୍ୟ ପାଣ୍ଡୁଲିପି ସଂଶୋଧନ ଥାଏ, ସେ ପାଣ୍ଡୁଲିପି ସଂଶୋଧନର ଦାୟିତ୍ୱ ନେଇଛନ୍ତି ବିଜୟ ମିଶ୍ର।
ତ ବର୍ତ୍ତମାନ ଗୋଟେ ସଂଳାପ ଆପଣମାନେ ଦେଖନ୍ତୁ, ସୁହାସିନୀ ଚାଣକ୍ୟ ଯେତେବେଳେ ଫେରି ଆସୁଛନ୍ତି ତାଙ୍କ ବାଲ୍ୟକାଳକୁ, ସୁହାସିନୀ ଏକଦା ତାଙ୍କର ବାଲ୍ୟ ସାଥି ଏବଂ ଯାହାକୁ ସିଏ ଭଲ ବି ପାଉଥିଲେ, ଏବଂ ତା ପାଖକୁ ଯେତେବେଳେ ଫେରି ଆସୁଛନ୍ତି ସେତେବେଳେ ଚାଣକ୍ୟ ପଚାରି କହୁଛନ୍ତି, ହଁ ଗୋଟେ ନାମ ତମକୁ ଯଦି ସୁହାସିନୀ ବୋଲି ଡାକି ହୁଅନ୍ତା। ସେଠି ସୁହାସିନୀ କହୁଛନ୍ତି, ନିଶ୍ୱାସ ସ୍ତବ୍ଧ ହୁଅ, ତମନି ନିଷ୍କ୍ରିୟ ହୁଅ, ମୋର ଚେତନା ମତେ ମୁକ୍ତି ଦିଅ। ଆପଣ ମାନେ ଚିନ୍ତା କରନ୍ତୁ, ଏ ପ୍ରକାର ସଂଳାପ ଆପଣ ମାନେ ପାଇଥିଲେ ତଟ ନିରଞ୍ଜନାରେ। ଏବଂ ଆଗରୁ ବି ମୁଁ କହିଛି ଯେ ସେତେବେଳକୁ ତଟ ନିରଞ୍ଜନା ଗୋଟେ ମଡେଲ ହେଇସାରିଛି, ତେଣୁ ପରବର୍ତ୍ତୀ ସମୟର ନାଟ୍ୟକାର ମାନେ ତାକୁ ଅନୁକରଣ କରିବା, ଅନୁସରଣ କରିବା ସ୍ୱାଭାବିକ। କିନ୍ତୁ ଏଠି ନିଜେ ସ୍ୱୟଂ ବିଜୟ ମିଶ୍ର ବା ତଟ ନିରଞ୍ଜନ ନାଟ୍ୟକାର ମଧ୍ୟ ଜଡିତ। ତେଣୁ ପରବର୍ତ୍ତୀ ସମୟରେ କଣ ଆସିଛି ନା, ଯେତେବେଳେ ମାଳବିକା ମାଲବ୍ୟ ରାଜକୁମାରୀ ସିଏ ଭଲ ପାଉଛନ୍ତି ଚନ୍ଦ୍ରଗୁପ୍ତଙ୍କୁ, ଏବଂ ଚନ୍ଦ୍ରଗୁପ୍ତଙ୍କ ଗୁରୁ ହଉଛନ୍ତି ଚାଣକ୍ୟ, ଚାଣକ୍ୟଙ୍କ ପ୍ରତି ମାଳବିକା ଆଦୌ କେତେବେଳେ ବି ସନ୍ତୁଷ୍ଟ ନୁହନ୍ତି, ଏବଂ ସେ କହୁଛନ୍ତି ଯୋଉ ପ୍ରଶ୍ନ ଇଚ୍ଛାମତିରେ ଥିଲା ଆନନ୍ଦଙ୍କୁ ବା ବୁଦ୍ଧଙ୍କୁ, ସେଇଭଳି ଭାବରେ ସେ ପଚାରୁଛନ୍ତି, ମାଳବିକା ଚାଣକ୍ୟଙ୍କୁ ପଚାରୁଛନ୍ତି, ଚନ୍ଦ୍ରଗୁପ୍ତଙ୍କୁ ଆପଣ କୋଉଠି ପହଞ୍ଚେଇବାକୁ ଚାହାନ୍ତି, ଚନ୍ଦ୍ରଗୁପ୍ତଙ୍କୁ ଆପଣ କୋଉଠି ପହଞ୍ଚେଇବାକୁ ଚାହାନ୍ତି। ଚାଣକ୍ୟ କହୁଛନ୍ତି, ଚନ୍ଦ୍ରଗୁପ୍ତ କୋଉଠି ପହଞ୍ଚିଲେ ତମେ ଖୁବ୍ ଖୁସି ହୁଅନ୍ତ। ମାଳବିକା କହୁଛନ୍ତି, ମୁଁ ଚନ୍ଦ୍ରଗୁପ୍ତଙ୍କୁ ଜଣେ ଖାଣ୍ଟି ମଣିଷ ରୂପେ ଦେଖିବାକୁ ଚାହେଁ, ସ୍ନେହ ପ୍ରେମ ରାଗ ଅଭିମାନରେ ଗଢା ମଣିଷଟିଏ। ଇଚ୍ଛାମତି ଆଉ ନୀଳ ଲୋହିତକୁ ପୁଣି ଥରେ ଆମେ ପାଉଛେ ମାଳବିକା ଆଉ ଚନ୍ଦ୍ରଗୁପ୍ତ ମାଧ୍ୟମରେ, ଏ ଚାଣକ୍ୟ ମାଧ୍ୟମରେ। ସେଇଠି ବହୁତ ଗୁଡ଼େ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ଏବଂ ଯାହା ହେଲେ ବି ଗୁରୁଦେବ ଚାଣକ୍ୟ ଚନ୍ଦ୍ରଗୁପ୍ତ ତାଙ୍କର ଶିଷ୍ୟ, ଏବଂ ତାଙ୍କ ସହଯୋଗରେ ସୁହାସିନୀ ଏବଂ ରାକ୍ଷସ ମିଶିଛନ୍ତି। ସୁହାସିନୀ ଏଠି ରାକ୍ଷସ ସହିତ ମିଶୁଛି, ଏଠି ଆଉ ଗୋଟେ କଥାଟିଏ ମୁଁ କହିଦେବା ଭଲ, ଏଠି ଆମର ଅଥତ ଚାଣକ୍ୟର ସୁହାସିନୀ ସିଏ ନିଜକୁ ଉତ୍ସର୍ଗ କରୁଛି, ସିଏ ନୃତ୍ୟ କରୁଛି ବା ନର୍ତ୍ତକୀଟି ପାଲଟି ଯାଇଛି, ତାର ପିଲାବେଳର ସେ ଯୋଉ ପ୍ରେମଟିକୁ ସିଏ ଭୁଲୁଛି, ଏବଂ ତାପରେ ଯାଇ ରାକ୍ଷସଙ୍କ ସହିତ ମିଳିତ ହଉଛି, ଏମିତିକି ପ୍ରତିଦାନରେ ରାକ୍ଷସଙ୍କୁ ଦେହ ଦାନ କରିବା ଲାଗି ମଧ୍ୟ ସେ ପ୍ରସ୍ତୁତ। ତାର କାରଣ କଣ ନା, ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ସିଏ ସେଠି ବଳି ଦଉଛି, ଏବଂ ଫଳରେ ସେ ଚରିତ୍ରଟି ଗୋଟେ ଆଦର୍ଶ ଚରିତ୍ର ଭାବରେ ପ୍ରକଟିତ ହଉଛି ବା ପ୍ରଖ୍ୟାପିତ ହଉଛି ଅଥଚ ଚାଣକ୍ୟ ନାଟକରେ। ତେଣୁ ସେଇଭଳି ଗୋଟେ ଚରିତ୍ର ସୁହାସିନୀକୁ ଆମେ ପାଉଛେ ଅଥଚ ଚାଣକ୍ୟ ରତ୍ନାକର ଚୈନୀ ଯୋଉ ଲେଖିଛନ୍ତି। ଏବଂ ସେଇଠି ଆଉ ଗୋଟେ ଜିନିଷଟେ ଆସୁଛି, ରାକ୍ଷସ ଚାଣକ୍ୟଙ୍କର କଥାବାର୍ତ୍ତା ଭିତରେ ସୁହାସିନୀକୁ ନେଇ ରାକ୍ଷସ ପଚାରୁଛି, ଚାଣକ୍ୟ ପଚାରୁଛନ୍ତି, ସୁହାସିନୀକୁ ତମେ କେବେ ପଚାରିଥିଲ ସେ କାହିଁକି ତା ପିତା ଶକଟାୟନକୁ ସେଦିନ ମୁକ୍ତ ନ କରି ମୁକ୍ତି ଦେଇଥିଲା ଚାଣକ୍ୟଙ୍କୁ? ରାକ୍ଷସ କହୁଛନ୍ତି, ପଚାରିଥିଲି, ଅନେକ ଥର ପଚାରିଥିଲି, କିନ୍ତୁ ପ୍ରତ୍ୟେକ ଥର ସେ ମୋ ପ୍ରଶ୍ନକୁ ଏଡେଇ ଦେଇଥିଲା, କହିଲାନି, କହିପାରିଥାନ୍ତା, ପିଲାଦେଲେ ସେ କାହା ସାଙ୍ଗରେ ଧୋଇ ଖେଳିଥିଲା କହିପାରିଥାନ୍ତା, ଶରୀରରେ ସେ କାହା ସାଙ୍ଗରେ ଦେଖୁଥିଲା କହିପାରିଥାନ୍ତା, ଜଙ୍ଗଲରେ ସେ କାହାକୁ ସ୍ୱପ୍ନ ଦେଖୁଥିଲା, ଆଉ କେତେ କହିପାରିଥାନ୍ତା, କୌଣସି ଏକ ବୌଦ୍ଧ ପୂର୍ଣ୍ଣିମା ରାତ୍ରିରେ କାହା ସାଙ୍ଗରେ କହିପାରିଥାନ୍ତା, ସେଇ ରାତ୍ରିରେ ଉଚ୍ଚାରେ ସେ କାହା ସରଳ ନିଷ୍ପାପକୁ ଆଚରଣ ଦେଖିଲା। ନିରଞ୍ଜନର ଯୋଉ ପ୍ରକ୍ରିୟାରେ ନୀଳଲୋହିତ ବା ଇଚ୍ଛାମତିର ସମ୍ପର୍କଟି ଆସୁଛି, ଏବଂ ତାଙ୍କର ସେଇ ସ୍ମୃତି ସ୍ମୃତିଚାରଣ ଯେତେବେଳେ ଘଟଣାଟି ଘଟୁଛି, ଏ ଘଟଣା ବି ସେଇଭଳି, ତାପରେ କେମିତି ଭାବରେ ଉତ୍ତୀର୍ଣ୍ଣ ହଉଛନ୍ତି ସୁହାସିନୀ, ଗୋଟେ ଚରିତ୍ରର ବୈଶିଷ୍ଟ୍ୟ ଏବଂ ଚାରିତ୍ରିକ ବିକାଶ କେମିତି ଘଟୁଛି ନା, ସୁହାସିନୀ କହୁଛନ୍ତି ଯେତେବେଳେ ସବୁ ଜିନିଷ ସରିଯାଇଛି, ସୁହାସିନୀକୁ ରାଜଶକ୍ତି ଖୋଜୁଛି ଯେ ପାଇଲା ମାନେ ତାକୁ ଗୋଟେ ବିଦ୍ରୋହୀର ଗୋଟେ ଘୋଷଣା କରି ତାକୁ ସାଙ୍ଗେ ସାଙ୍ଗେ ଫାଶୀ ଦିଆ ହେଇଯିବ ବା ମୃତ୍ୟୁଦଣ୍ଡର ଆଦେଶ ଦିଆଯିବ, ସେତେବେଳେ ସୁହାସିନୀ ପଳେଇ ଆସୁଛି ଏବଂ କହୁଛି, ମୁଁ ବଞ୍ଚିବାକୁ ଚାହୁଁଛି। ସେଇଠି ଗୋଟେ କଥାଟି ବାହାରୁଛି ଯେ ଚାଣକ୍ୟ ଯଦି କାହାରି ନିଜସ୍ୱ ସମ୍ପତ୍ତି ହେଇଯାଆନ୍ତି ତାହେଲେ ସେ ଅପଚୟ ହେବ ସମଗ୍ର ମଣିଷ ଜାତିର, ତେଣୁ ସୁହାସିନୀ ଚାହାନ୍ତିନି, ସେ କେବଳ କହୁଛନ୍ତି ମୁଁ ଟିକିଏ ବଞ୍ଚିବାକୁ ଚାହେଁ, ଗୋଟିଏ ତାହେଲେ ସେ କଣ ବଞ୍ଚି ରହିବେ ଖାଲି ଗୋଟିଏ ସମୟ ପାଇଁ,
ଗୋଟିଏ ମଗଧର ଉତ୍ଥାନ ପତନରେ ତାଙ୍କ ଜୀବନୀ ଲିପିବଦ୍ଧ ହେବ, ଗୋଟିଏ ଚନ୍ଦ୍ରଗୁପ୍ତର ରାଜା ହେବାରେ, ଏଇ ସୁହାସିନୀର ସ୍ୱାମୀ ହେବାରେ ତାଙ୍କର ସମସ୍ତ ପୌରୁଷ ସୀମିତ ହୋଇ ରହିଯିବ। ମୁଁ ଟିକିଏ ବଞ୍ଚିବାକୁ ଚାହେଁ, ତାଙ୍କ ମନର ଗର୍ବ ହେଇ, ତାଙ୍କ ଛାତିର ଅହଂକାରୀ ସ୍ମୃତି ହେଇ ମୁଁ ବଞ୍ଚିବାକୁ ଚାହେଁ। ତାପରେ ସୁହାସିନୀକୁ ହତ୍ୟା କରୁଛି ଏ ଲୋକଟି। ସୁହାସିନୀକୁ କାହିଁକି ହତ୍ୟା କରୁଛି? କାରଣ ସୁହାସିନୀ ହତ୍ୟା ହେବା କଥା ଇତିହାସରେ ନାହିଁ। ଚନ୍ଦ୍ରଗୁପ୍ତ ଯୋଉ କଥାଟି ଜୟଶଙ୍କର ପ୍ରସାଦ ନଉଛନ୍ତି, ସେଥିରେ ଯୋଉ ସୁହାସିନୀ ଚରିତ୍ର, ସେ ସୁହାସିନୀ ଚରିତ୍ରକୁ ଶେଷରେ ଚାଣକ୍ୟ କଣ କରୁଛନ୍ତି ନା ରାକ୍ଷସକୁ ଦଉଛନ୍ତି ଏବଂ କହୁଛନ୍ତି ରାକ୍ଷସ ସବୁଦିନ ପାଇଁ ତମେ ସୁହାସିନୀକୁ ଖୁସିରେ ରଖିବ। ତାମାନେ ଏଠୁ ବୁଝିଗଲା ଯେ ପରବର୍ତ୍ତୀ ସମୟରେ ରାକ୍ଷସ ଆଉ ସୁହାସିନୀ ଉଭୟ ଖୁସିରେ ରହୁଛନ୍ତି ବୋଲି। ଅଥଚ ଚାଣକ୍ୟରେ କିନ୍ତୁ ସେଇଆ ନୁହେଁ। ଅଥଚ ଚାଣକ୍ୟରେ ସୁହାସିନୀ ମାଲ ମାନେ ଲୋକଟି ହତ୍ୟା କରୁଛି, ତଣ୍ଟି ଚିପିକି ବିଦ୍ରୋହୀ ମାନଙ୍କ ହାତରେ, ରାଜଶକ୍ତି ହାତରେ ଧରା ପଡି ମୃତ୍ୟୁଦଣ୍ଡ ପାଇବା ଅପେକ୍ଷା ସେ ତାକୁ ନିଜେ ହତ୍ୟା କରୁଛି। କାହିଁକି ନା କାଳେ ଚାଣକ୍ୟ ବନ୍ଦୀ ହେଇ ରହିଯିବେ ଗୋଟେ ପରିବାର ଭିତରେ, ଗୋଟେ ସୁହାସିନୀ ନାମକ ସ୍ତ୍ରୀ ଭିତରେ, ତେଣୁ ଚାଣକ୍ୟଙ୍କୁ ସିଏ ଖୋଲା ଛାଡି ଦେବାକୁ ଚାହେଁ। ତାପରେ ପୁଣି ଥରେ ଆମେ ମାଳବିକାଙ୍କ ପାଖକୁ ଫେରିବା। ମାଳବିକା କହୁଛନ୍ତି, ହେଲେ ଚନ୍ଦ୍ରଗୁପ୍ତ ଏବେ ବି ବୁଝିପାରି ନାହାନ୍ତି ସେ ଆଉ ଜଣକ ଇଚ୍ଛାର କ୍ରୀତଦାସ, ଆଉ ଜଣକ ପ୍ରତିହିଂସା ନିଆଁରେ ସେ ଏକ ଅସହାୟ ପତଙ୍ଗ। ତାହେଲେ ମୁଁ କହିବି, ଆପଣ ମତେ ଆଜି ଯାଏ ଚିହ୍ନି ନାହାନ୍ତି, ଯାହା ବି ହଉ ଇଏ ସମୟ ଆଉ କମ ଅଛି, ମୁଁ ତା ଭିତରେ ଶେଷ ପର୍ଯ୍ୟାୟକୁ ଆସୁଛି। ଏତିକି ସରିଯିବା ପରେ ନନ୍ଦ ରାଜାକୁ ବିଦ୍ରୋହୀ ମାନେ ମାରୁଛନ୍ତି। ତାପରେ ଶାସନ ବଦଳୁଛି, ଚନ୍ଦ୍ରଗୁପ୍ତ ସିଂହାସନରେ ବସୁଛନ୍ତି। ଚନ୍ଦ୍ରଗୁପ୍ତ ସିଂହାସନରେ ବସିଗଲା ପରେ ରାଜ୍ୟରେ ଗୋଟେ ଆୟୋଜନ ହଉଛି ଉତ୍ସବ ମୁଖର, ରାଜା ରାଣୀ ମାଳବିକା ଏବଂ ଚନ୍ଦ୍ରଗୁପ୍ତ ବସିଛନ୍ତି, ଏବଂ ସେଇଠି ଚାଣକ୍ୟ ଯାଇ ପହଞ୍ଚିଲା ବେଳକୁ କାହା ମନରେ ଖୁସି ନାହିଁ, ବିଶେଷ କରି ମାଳବିକା ଖୁସି ହେଇପାରୁନାହାନ୍ତି। ଚାଣକ୍ୟ କହୁଛନ୍ତି, କିଛି କର୍ମଚାରୀ ଆଉ ମନ୍ତ୍ରୀଙ୍କୁ ନିର୍ଭର କରି ସ୍ୱୟଂ ପ୍ରଧାନ ଶାସନକର୍ତ୍ତା ରାଣୀଙ୍କ ସହିତ ଆନନ୍ଦ ପ୍ରମୋଦରେ ପ୍ରମତ୍ତ। ତାହେଲେ ପରିବର୍ତ୍ତନଟା ଥିଲା କଣ? ଖାଲି ନାମର, ବଂଶର ପରିବର୍ତ୍ତନ? ସେ ସେଇଠି ରାଜ୍ୟ ଭିତରେ ଯୋଉ ହାହାକାର ପଡିଛି ତାକୁ ଦେଖିବାକୁ ଚେଷ୍ଟା କରୁଛନ୍ତି। କୃଷକର କୃଷି କ୍ଷେତ୍ରରେ ଟୋପାଏ ବୋଲି ପାଣି ନାହିଁ, ଅଟ୍ଟାଳିକା ଦେବାଳୟ ଅତିଥିଶାଳା ସବୁ ଆଲୋକମାଳାରେ ସଜ୍ଜିତ, ଅଥଚ ଜନପଦର କୁଟୀର ମାନଙ୍କରେ ନିରନ୍ଧ୍ର ଅନ୍ଧକାର। କେଉଁ ଅହଙ୍କାରରେ ରାଜତ୍ୱର ପ୍ରଥମ ସମ୍ବତ୍ସରଟି ପାଳନ କରୁଛ? ବର୍ତ୍ତମାନ ଏଇଠି ମାଳବିକା କହୁଛନ୍ତି, ଚାଣକ୍ୟ ପଚାରୁଛନ୍ତି, ତାହେଲେ ସବୁ ରାଜତ୍ୱ କଣ ସମାନ? ସବୁ ଶାସନ, ସବୁ ଶାସନକର୍ତ୍ତା? ମାଳବିକା କହୁଛନ୍ତି, ଏବଂ ସବୁ ମହାରାଣୀ। ଆପଣଙ୍କ ଅର୍ଥଶାସ୍ତ୍ର ଅନୁସାରେ ପ୍ରତ୍ୟେକ ପଦବୀର କିଛି ନା କିଛି ଅଧିକାର ଅଛି ଏବଂ କ୍ଷମତା ଅଛି, ପ୍ରତ୍ୟେକ ପ୍ରଜାଙ୍କୁ ତାଙ୍କ ନିଜ ସୀମା ଭିତରେ ରହିବାକୁ ନିର୍ଦ୍ଦେଶ ଦେବା। ତାହେଲେ ଚାଣକ୍ୟ ବି ଏକ ଭ୍ରାନ୍ତିର ସରବ। ଏତିକି କଥାରୁ ସମସ୍ତେ ବୁଝିଯିବେ ଯେ ପ୍ରକୃତରେ ଭାରତବର୍ଷ କୋଉ ଶାସନ ପରିସ୍ଥିତିରେ ରହିଛି ଏବଂ ସେଠି ଯୋଉମାନେ ଶାସକ ବା ଶାସିକା ଅଛନ୍ତି ସେମାନେ କୋଉଭଳି ଭାବରେ ଶାସନ କରୁଛନ୍ତି, ଯୋଉଥିରେ ସମସ୍ତେ ଅନିଶ୍ୱାସୀ ହେଇସାରିଛନ୍ତି। ଏବଂ ଏଇଠି ଚାଣକ୍ୟଙ୍କର ଗୋଟେ ପୂର୍ଣ୍ଣଚ୍ଛେଦ ଆସୁଛି ଏବଂ ସେଇଠି ନାଟକଟି ସରି ଆସୁଛି, ଯୋଉଠି ଚାଣକ୍ୟ କହୁଛନ୍ତି, ନା ପୁଣି ଖୋଜିବାକୁ ହେବ, ପୁଣି ଯିବାକୁ ପଡିବ ତକ୍ଷଶିଳାରୁ ବୈଶାଳୀ, ବୈଶାଳୀରୁ କୁରୁକ୍ଷେତ୍ର, କୁରୁକ୍ଷେତ୍ରରୁ କହି ଚାଲିଛନ୍ତି ଏବଂ ସେଇଠି ବାହାରି ଯାଇଛନ୍ତି। ଏବଂ ଶେଷରେ ଗୋଟେ ହତାଶର ସ୍ୱର, ସବୁ ଶେଷ ହେଇଗଲା, ସବୁ ଉତ୍କଣ୍ଠାର ଅପମୃତ୍ୟୁ ଘଟିଲା, ଏଣିକି କୋଉଠିକି ଯିବୁ ଚାଣକ୍ୟ? ନିଜକୁ ନିଜେ ପଚାରୁଛନ୍ତି, ନୂତନ ଶାସନ ପଦ୍ଧତି, ନୂତନ କୂଟନୀତି, ନୂତନ ରାଜନୀତିର ନିୟମ ପ୍ରଣୟନ କରିବାକୁ, ନୂତନ ସିଂହାସନ, ନୂତନ ମୁକୁଟର ସନ୍ଧାନ କରିବାକୁ? ତେବେ ଆଗେଇ ଚାଲ ଚାଣକ୍ୟ, ଚରୈବତୀ ଚରୈବତୀ, ଖୋଜିବାର ଶେଷ ନାହିଁ, ତୁ ଆଗେଇ ଚାଲ, ସେମିତି ଚାଲିଯା। ତ ଏଇଠି ନାଟକଟି ପ୍ରକୃତରେ ସରିଯାଉଛି, କିନ୍ତୁ ତାପରେ ସାମ୍ବାଦିକଙ୍କର ଟିକିଏ କଥାଟି ଅଛି, ସିଏ ଯୋଉଠି ଆସୁଛନ୍ତି ଏବଂ ସେ କହୁଛନ୍ତି, ମୁଁ ଶୁଣିଥିଲି ଆପଣ ଜଣେ ଖୁବ୍ ବିଜ୍ଞ ଲୋକ, କିନ୍ତୁ ଯାହା ଦେଖୁଛି ଶୁଣନ୍ତୁ, ସତ୍ ଅସତ୍ର ସୀମାରେଖା କିଛି ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଅସତ୍ କାମ କରିବାକୁ ସୁଯୋଗ ମିଳିନାହିଁ ସେତେବେଳେ ଯାଏ ସବୁ ଲୋକ ସତ୍। ଇଏ ହଉଛି ନାଟକର ପରିଭାଷା, ମୂଳ ବାର୍ତ୍ତା, ଯୋଉଠି କହୁଛନ୍ତି ଶୁଣନ୍ତୁ, ସତ୍ ଅସତ୍ର ସୀମାରେଖା କିଛି ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଅସତ୍ କାମ କରିବାକୁ ସୁଯୋଗ ମିଳିନାହିଁ ସେତେବେଳେ ଯାଏ ସବୁ ଲୋକ ସତ୍। ବୁଝିଲେ? ଆପଣ ଅର୍ଥନୀତି ରାଜନୀତି କଥା ଲେଖିଲେ କଣ ହବ, ଲୋକନୀତି କଥା ଲେଖି ନାହାନ୍ତି, ଯାଆନ୍ତୁ
ଆପଣ ଆପଣଙ୍କ ଶାସ୍ତ୍ର ଭିତରକୁ ଫେରି ଯାଆନ୍ତୁ, ସେ କଥା ନ ଲେଖିବା ପର୍ଯ୍ୟନ୍ତ ଆପଣଙ୍କ ଶାସ୍ତ୍ର ଏ ଦେଶର ସଂଗ୍ରହାଳୟରେ ପ୍ରଦର୍ଶନର ବସ୍ତୁ ହୋଇ ରହିଥିବ। ଏଇଠି ନାଟକ ସରୁଛି। ଚାଣକ୍ୟ ସେମିତି ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ରହିଛନ୍ତି, କାରଣ ସେ ଚାଣକ୍ୟ ନୁହନ୍ତି, ସେ ହେଉଛନ୍ତି ଅଥଚ ଚାଣକ୍ୟ। ଏବଂ ବୋଧହୁଏ ଠିକ ସମୟ ଭିତରେ ମୁଁ ସାରି ଦେଇଛି ବର୍ତ୍ତମାନ ଆପଣମାନଙ୍କର କଥା, ଆପଣମାନଙ୍କ ପ୍ରଶ୍ନ, ତାପରେ ମୋର ଉତ୍ତର। ଧନ୍ୟବାଦ ସଞ୍ଜୟ। ଦୁଇଟି ନାଟକ ସମ୍ପର୍କରେ ଏବଂ ଦୁଇ ଜଣ ନାଟ୍ୟକାରଙ୍କ ସମ୍ପର୍କରେ ସବୁ ଆଲୋଚନା କଲ ଏବଂ ସବୁ କଥା ଆମେ ବିଶଦ ଭାବରେ ଆଲୋଚନା କଲୁ। ମୁଁ ଟିକେ ପିଲାମାନଙ୍କ ପ୍ରଶ୍ନ କିଛି ଆସିଛି, ସାମାନ୍ୟ ପ୍ରଶ୍ନ ଆସିଛି, ତଥାପି ଆଉ ଟିକିଏ ମୋର ଗୋଟେ ଦୁଇଟା ପ୍ରଶ୍ନ ଅଛି ପିଲାମାନଙ୍କ ତରଫରୁ। ଆଜ୍ଞା, ଯେହେତୁ ଆମେ ତୁଳନାତ୍ମକ ଅଧ୍ୟୟନ କରୁଛେ, ତୁଳନାତ୍ମକ ବିଚାର କରୁଛେ, ଦୁଇଟି ନାଟକ ସମ୍ପର୍କରେ ବିଚାର କରୁଛେ, ହଁ ପ୍ରଶ୍ନ ଆସିବନି କେବେ, ଯୋଉଟା ମୁଖ୍ୟ କଥା ସେ କଥାଟିକୁ ଟିକେ ଆମେ ଆଉ ଟିକେ ଆଲୋଚନା କରିଦେବା। ଗୋଟେ ହଉଛି ସ୍ୱାଧୀନତା ପୂର୍ବ ନାଟକ, ଆଜ୍ଞା, ହିନ୍ଦୀ ନାଟକଟି ସ୍ୱାଧୀନତା ପୂର୍ବ ନାଟକ, ପୂର୍ବ ନାଟକ, ଏବଂ ଆଉ ଗୋଟେ ହଉଛି ସତୁରୀ ଦଶନ୍ଧିର ନାଟକ, ଓଡ଼ିଆ ନାଟକଟି ସତୁରୀ ଦଶନ୍ଧିର ନାଟକ। ଆଜ୍ଞା ଆଜ୍ଞା, ମୁଁ ଖାଲି ଟିକେ ଜାଣିବା ପାଇଁ ଯାଉଛି ପିଲାମାନଙ୍କ ତରଫରୁ ଯେ ଅଥଚ ଚାଣକ୍ୟରେ ରତ୍ନାକର ଚୟନୀ ଚନ୍ଦ୍ରଗୁପ୍ତଙ୍କୁ କେଉଁପରି ଭାବରେ ଚିତ୍ରିତ କରିବା ପାଇଁ ଚାହିଁଛନ୍ତି? ମୁଁ ଆଗରୁ ବି ସାର୍ କହିଥିଲି ଯେ ଚନ୍ଦ୍ର ପ୍ରକୃତରେ ଅଥଚ ଚାଣକ୍ୟର ଚନ୍ଦ୍ରଗୁପ୍ତ ଗୋଟେ ଶାସକର ପ୍ରତିନିଧି, ମାନେ ଯିଏ ଯୋଉ କଥାଟି ସେ ଶେଷକୁ କହୁଛନ୍ତି ସାର୍, ଯେ ସତ୍ ଅସତ୍ ଏଇ ଦିଟା ଭିତରେ ଆମେ ଯଦି ଦେଖିବା, ସେପର୍ଯ୍ୟନ୍ତ ସବୁ ଲୋକମାନେ ସତ୍, ଯେପର୍ଯ୍ୟନ୍ତ ଅସତ୍ ହବା ଲାଗି କିଛି ସୁଯୋଗ ସେମାନେ ପାଇନାହାନ୍ତି। ତା ମାନେ ମୂଳରୁ ଆଦର୍ଶବାଦୀ ବୋଲେଇ ହଉଥିବା ପ୍ରତ୍ୟେକ ଲୋକମାନଙ୍କ ଭିତରେ ସେତିକି ଆଦର୍ଶ ନାହିଁ, ଯଦି ସେମାନେ ସେଇଭଳି ଗୋଟେ ପରିବେଶଟେ ପାଇବେ ତାହେଲେ ସେମାନେ ନିଜ ଆଦର୍ଶକୁ ବି ଜଳାଞ୍ଜଳି ଦେଇଦେବେ, ଯାହା ହେଇଛି ଭାରତୀୟ ଶାସକମାନଙ୍କ ଭାଗ୍ୟରେ। ସେମାନେ ଗୋଟେ ନିର୍ଦ୍ଦିଷ୍ଟ, ଯେମିତି ମନେ କରାଯାଉ ସ୍ୱାଧୀନତା ପୂର୍ବରୁ ଆମର ଯୋଉ ନେତାମାନେ ଥିଲେ ସେମାନଙ୍କ ଭିତରେ ପ୍ରଚୁର ଆଦର୍ଶ ଥିଲା, ସେମାନେ ଗୋଟେ ଆଦର୍ଶ କଥା କହିକି ଆସୁଛନ୍ତି, ଦେଶ ଶାସନ କରିବେ ବୋଲି ଶାସନ ଭାର ନେଉଛନ୍ତି, ଗାନ୍ଧିଜୀଙ୍କୁ ଛାଡି ଦିଆଯାଉ। କିନ୍ତୁ ପ୍ରାୟତଃ ଆମେ ବିଚାର କରିବା ଯେ ଗାନ୍ଧିଜୀଙ୍କ ଆଦର୍ଶରେ ପୂର୍ଣ୍ଣ ପ୍ରାଣରେ ବିଶ୍ୱାସ ରଖୁଥିବା ଲୋକମାନେ ହିଁ ସେ ସମୟରେ ଶାସନକୁ ଆସିଛନ୍ତି, କିନ୍ତୁ ଶାସନକୁ ଚାଲିଗଲା ପରେ ସେମାନଙ୍କ ଭିତରେ ସେ ଆଦର୍ଶ ଆଉ ନାହିଁ, ସେ ନୀତି ଆଉ ନାହିଁ, ପାରିବାରିକ ଶାସନ ଚାଲୁଛି। ଏବଂ ସେଇ ଯୋଉ ପ୍ରଭାବଟି ପଡୁଛି ତାରି ପ୍ରତିକ୍ରିୟା ଆସିବ, କେବଳ ନାଟକ ନୁହେଁ, ଗପ ବି ସେ ସମୟରେ ଲେଖା ହେଇଛି ଏବଂ କବିତାର ସ୍ୱର ବି ସେ ସମୟରେ ସେଇଆ ହେଇଛି। ଗୋଟେ ଯୋଉ ବିଦ୍ରୋହ, ଯୁବ ପ୍ରାଣର ଅସନ୍ତୋଷଟି ଆସିବା ତ ସ୍ୱାଭାବିକ, ସେଇ କଥାଟି ଆସିଛି। ଏବଂ ଚନ୍ଦ୍ରଗୁପ୍ତ କିଛି ନୁହଁ, ଚନ୍ଦ୍ରଗୁପ୍ତ ଏଠି କେବଳ ହଉଛନ୍ତି ଚାଣକ୍ୟଙ୍କ ହାତର ଗୋଟେ କ୍ରୀଡ଼ା ପୁତଳିକା, କିନ୍ତୁ ଗୋଟେ ସମୟରେ ଚାଣକ୍ୟଙ୍କ କଥାକୁ ମଧ୍ୟ ସେ ମାନୁନାହାନ୍ତି। ଠିକ, ବହୁତ ଭଲ କଥା ଯେ ସମୟ କ୍ରମେ ରାଜନୀତି ଏବଂ ରାଜନୀତିର ଚରିତ୍ର ମାନଙ୍କର ଯେଉଁ ପରିବର୍ତ୍ତନ ହୁଏ ସେ ସମ୍ପର୍କରେ ରତ୍ନାକର ଚୟନୀ ଚନ୍ଦ୍ରଗୁପ୍ତକୁ ଦେଖୁଛନ୍ତି, ତାର ନାଟ୍ୟ ଭାଷାକୁ ଦେଖୁଛନ୍ତି, ଏବଂ ସଞ୍ଜୟ ପ୍ରଥମରୁ ହିଁ କହିଦେଇଛି ଯେ ଯୋଉ ଏମର୍ଜେନ୍ସି ଜରୁରୀକାଳୀନ ପରିସ୍ଥିତି, ଭାରତ ବର୍ଷରେ ଯୋଉ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଥିଲା ତାହାର ପ୍ରତିକ୍ରିୟାରେ ଅଥଚ ଚାଣକ୍ୟ ଲେଖା ହେଇଛି, ତାହାରି ପ୍ରତିକ୍ରିୟାରେ ଆପଣମାନେ ଶୁଣିଥିଲେ ଶାନ୍ତନୁ କୁମାର ଆଚାର୍ଯ୍ୟ ତାଙ୍କର ବହୁ ଚର୍ଚ୍ଚିତ ଉପନ୍ୟାସ ଶକୁନ୍ତଳା ରଚନା କରିଛନ୍ତି। ତେଣୁ ସାମାଜିକ ଘଟଣା ଓ ରାଜନୈତିକ ଘଟଣା ଅନେକ ସମୟରେ ସର୍ଜନଶୀଳ ମାନସିକତାକୁ ଗଭୀର ଭାବେ ପ୍ରଭାବିତ କରେ, ଆଲୋଡ଼ିତ କରେ, ପୀଡ଼ିତ କରେ ଏବଂ ସେଇ ପୀଡ଼ନରୁ ଗୋଟେ ଗୋଟେ କାଳଜୟୀ ସୃଷ୍ଟି ହୁଏ। ତେବେ ମୁଁ ଏଇଠୁ ସଞ୍ଜୟକୁ ଆଉ ଟିକିଏ ପଚାରିଦେବି ପିଲାମାନଙ୍କ ତରଫରୁ, ଚନ୍ଦ୍ରଗୁପ୍ତ ହିନ୍ଦୀ ନାଟକରେ କେବଳ ତାଙ୍କୁ କ'ଣ ଗୋଟେ ପାରାଲାଲ ସମାନ୍ତର ଗୋଟେ ନୀତିବନ୍ତ ରାଜ୍ୟ ଭାବରେ ନିଆ ହେଇଛି ଚନ୍ଦ୍ରଗୁପ୍ତଙ୍କୁ?
ଚନ୍ଦ୍ରଗୁପ୍ତ ଙ୍କୁ ଗୋଟେ ଜଣେ ରାଜା ବୋଲି ଦିଆଯାଇଛି ଏବଂ ଚନ୍ଦ୍ରଗୁପ୍ତ ନାଟକରେ ଚନ୍ଦ୍ରଗୁପ୍ତ ଆମେ ଯୋଉ ସିରିଏଲରେ ଦେଖିଛେ ଚନ୍ଦ୍ରଗୁପ୍ତ ଯୋଉ ସିନେମାରେ ଦେଖିଛେ ଚନ୍ଦ୍ରଗୁପ୍ତ ସିଏ ହେଉଛନ୍ତି ସେଇ ଚନ୍ଦ୍ରଗୁପ୍ତ ଗୋଟେ ଆଦର୍ଶ ରାଜା ମାନେ ତାଙ୍କ କହିବା କଥା ଥିଲା ଯେ ଭାରତ ବର୍ଷରେ ଏଇଭଳି ଶାସନ ହବା ଉଚିତ ଯୋଉଭଳି ଚନ୍ଦ୍ରଗୁପ୍ତଙ୍କ ଶାସନ କାଳ ଥିଲା ସେଇଭଳି ଭାବରେ ଶାସନ ହବା ଦରକାର ସେଇଟାକୁ ସେ ଲେଖୁଛନ୍ତି ଇଂରେଜ ମାନଙ୍କ ପାଇଁ ଚନ୍ଦ୍ରଗୁପ୍ତ ଯୋଉ ଜୟଶଙ୍କର ପ୍ରସାଦ ଯୋଉ ଚନ୍ଦ୍ରଗୁପ୍ତ ନାଟକ ଲେଖୁଛନ୍ତି ସେଥିରେ ଦିଓଟି କଥା ରହିଛି ଗୋଟେ ହଉଛି ସୁଶାସନ ଆଉ ଗୋଟେ ହଉଛି ବିଦେଶୀ ଶକ୍ତି ବିରୁଦ୍ଧ ସଂଗ୍ରାମ ଯୋଉ ଆଲେକଜାଣ୍ଡର ଆସୁଛନ୍ତି ଯୋଉ ସେଲ୍ୟୁକସ୍ ଆସୁଛନ୍ତି ଯୋଉ ମାନେ ବୈଦେଶିକ ଶକ୍ତି ସବୁ ଆସୁଛନ୍ତି ଚନ୍ଦ୍ରଗୁପ୍ତ ଯୋଉ ପ୍ରସଙ୍ଗ ଅଥଚ ଚାଣକ୍ୟରେ ନାହିଁ କିନ୍ତୁ ମୂଳ ଚନ୍ଦ୍ରଗୁପ୍ତରେ ସେ ନେଇଛନ୍ତି ଏମାନଙ୍କୁ ସେଇ ଯୋଉ ସିକନ୍ଦର ଇତ୍ୟାଦି ଏମାନେ ସବୁ ଆସୁଛନ୍ତି ଗୋଟେ ଜଗନ ଶକ୍ତି ବିରୁଦ୍ଧରେ ଗୋଟେ ବିଦେଶୀ ଶକ୍ତି ବିରୁଦ୍ଧରେ ଯୁଦ୍ଧ ହଉଛି ସେ ଯୁଦ୍ଧରେ ଭାରତର ବିଜୟ ହଉଛି ବିଜୟ ଲାଭ କଲା ପରେ ଭାରତରେ ଏମାନେ ସୁଶାସନ ପ୍ରତିଷ୍ଠା କରୁଛନ୍ତି ତାର କାରଣ କଣ ସେମାନେ ଗୋଟେ ଇଙ୍ଗିତ ଭାବରେ ଭାରତୀୟ ମାନଙ୍କୁ ଜଣେଇ ଦେବାକୁ ଚାହାନ୍ତି ଯେ ଆମେମାନେ ଶାସନ ଆମେମାନେ ଯେପର୍ଯ୍ୟନ୍ତ ସ୍ଵାଧୀନ ନ ହେଇଛୁ ସେ ପର୍ଯ୍ୟନ୍ତ ସୁଶାସନଟିଏ ପ୍ରତିଷ୍ଠା କରିପାରିବୁ ନାହିଁ ତେଣୁ ଇଏ ଗୋଟେ ଦେଶପ୍ରେମ କଥା ଇଏ ଗୋଟେ ଜାତି ପ୍ରେମର କଥା ତେଣୁ ସେ କଥାଟିକୁ କହିଦେଲା ଭିତରେ ଲୋକମାନଙ୍କ ଭିତରେ ଯୋଉ ଶୋଇଯାଇଥିବା ଜାତି ପ୍ରେମ ଦେଶପ୍ରେମର ବହ୍ନିଟି ପ୍ରଜ୍ୱଳିତ ହଉଛି ତେଣୁ ତାର ଉଦ୍ଦେଶ୍ୟ ଅଲଗା ଅର୍ଥାତ୍ ଚାଣକ୍ୟର ଉଦ୍ଦେଶ୍ୟ ଅଲଗା ଠିକ ପ୍ରକୃତରେ ଆମେ ଯାହା ଆଲୋଚନା କଲେ ସେଟା ବି ଜଣେ ଆମର ବିଦ୍ୟାର୍ଥୀଙ୍କର ପ୍ରଶ୍ନ ଥିଲା ବିପଦ କୁମାର ବାରିକ ସେ ପଚାରିଥିଲେ ତାକୁ ଆଉ ଉତ୍ତର ଦେବା ଦରକାର ନାହିଁ ଆମେ ଆଲୋଚନା କରିଦେଲେ ସେ ପଚାରିଥିଲେ କଣ ମୁଁ ଖାଲି କହିଦଉଛି ସାମ୍ପ୍ରତିକ ସମୟରେ ଅର୍ଥଦ ଚାଣକ୍ୟ ନାଟକ ରାଷ୍ଟ୍ର ପାଇଁ ଜାତି ପାଇଁ ମଣିଷ ପାଇଁ ଜୀବନ ପାଇଁ ଓ ସମାଜ ପାଇଁ ମାନେ ଟୋଟାଲ ସମାଜ ସମାଜ ପାଇଁ ବାର୍ତ୍ତା କଣ ଦିଆଯାଇଛି ଓ ତାର ପ୍ରଭାବ କେତେ ମାତ୍ରାରେ ପଡିଛି ପ୍ରଭାବ କଥାଟି ମୁଁ ଏଇଠି ଆଉ ଗୋଟେ ଭଲ କଥାଟେ କହିବି ଆପଣମାନେ ସମସ୍ତେ ଜାଣିବା ଦରକାର ଆଉ ଯଦି ମତେ ଅନୁମତି ଦେବେ ତାହେଲେ ଏଟା କୋର୍ସ ବାହାରେ ହେଇଯିବ ଯୋଉ କଥାଟି ମୁଁ କହିବାକୁ ଯିବି ଆଉ ଯଦି ମତେ ଅନୁମତି ଦେବେ ତାହେଲେ ମୁଁ କହିବି ସେ ପ୍ରଭାବ କଥାଟି ଯେ ପ୍ରଥମ କଥା ହଉଛି ଯୋଉ ସାହିତ୍ୟର ପ୍ରଭାବରେ ମଣିଷ ପରିବର୍ତ୍ତନ ହେଇଯାଏ ଆପଣମାନେ ଚିନ୍ତା କରନ୍ତୁ ମହାଭାରତ ଆଉ ରାମାୟଣ ଏ ଦିଓଟି ଆଜି ଦିନରେ ବି ଚାଲିଛି ପ୍ରତ୍ୟେକ ଦିନ ଲୋକ ଦେଖୁଛନ୍ତି ଏବଂ ଦେଖିଲା ବେଳକୁ ଶ୍ରୀକୃଷ୍ଣଙ୍କ ସଂଳାପ ହଉ କି ଯୁଧିଷ୍ଠିରଙ୍କ ସଂଳାପ ହଉ ଯେତେ ଆଦର୍ଶବାଦୀର କଥା ସମସ୍ତେ ବା ବା କରିଦଉଛନ୍ତି କିନ୍ତୁ ନିଜ ଜୀବନରେ କେତେ ପ୍ରକୃତରେ ଆମେ ପାଳନ କରୁଛେ ସେ ଆଦର୍ଶର କଥା ଗୁଡିକ ତ ସେଇଭଳି କଥା ଆମେ ମଞ୍ଚ ନାଟକକୁ ଦେଖିବାକୁ ଯାଉଛୁ ଗୋଟେ ସୀମିତ ସମୟ ପାଇଁ ଗୋଟେ ଘଣ୍ଟା ଦେଢ ଘଣ୍ଟା ବଡ ଜୋରରେ 2 ଘଣ୍ଟା ପାଇଁ ଆମେ ଦେଖିବାକୁ ଯାଉଛେ ସେ ଭିତରେ ସେ କଥା ଗୁଡିକ ଭାରି ଭଲ ଲାଗେ ସେଠୁ ବାହାରକୁ ବାହାରି ଆସିଲା ପରେ ସେ ନାଟକ କଥା ସମସ୍ତେ ଭୁଲି ଯାଆନ୍ତି ସମସ୍ତେ ପୁଣି ନିଜ ଜୀବନକୁ ଫେରି ଆସନ୍ତି ଏବଂ ଯୋଉ କଥାଟି ଅସଚେତନକରେ କହିଲେ ଯେ ସତ୍ ସେ ପର୍ଯ୍ୟନ୍ତ ସେ ଲୋକଟି ଥାଏ ଯେପର୍ଯ୍ୟନ୍ତ ଅସତ୍ କିଛି କରିବା ପାଇଁ ତାକୁ ସୁଯୋଗଟିଏ ମିଳିଲି ତେଣୁ ସୁଯୋଗ ମିଳିଲେ ସମସ୍ତେ ଅନ୍ୟାୟ କରିବେ ଇଏ ହଉଛି ଶେଷ କଥା ଠିକ ଠିକ ଆଚ୍ଛା ତମେ ଯୋଉ କଥାଟି ଛାଡିଥିଲ ଆମର ବହୁତ ବିଦ୍ୟାର୍ଥୀ ତାକୁ ଜାଣିବା ପାଇଁ ଚାହୁଁଛନ୍ତି ବିଦ୍ୟାର୍ଥୀ ସେ ପ୍ରଶ୍ନଟି ଉଠାଉଛନ୍ତି ତୃତୀୟ ପର୍ବ ମୁଁ କହିଦେଇଛି ସେ ପ୍ରସଙ୍ଗକୁ ଆସୁଛି ପ୍ରକୃତରେ ଦିଓଟି ପର୍ବ ପରେ ତୃତୀୟ ପର୍ବରେ ରତ୍ନାକର ଚୟନି କିଛି କେବଳ ସୂଚନା ଦେଇଛନ୍ତି ସୂଚନା ଦେଇଛନ୍ତି ମାନେ କଣ ଯେମିତି ଧରନ୍ତୁ ଆପଣ ବହି ତ ନଥିବ ବୋଧେ ତଥାପି ଟିକେ ଦେଖେଇ ଦଉଛି ଆଉ ସେ ପେଜଟା ଦେଖେଇ ଦିଅ ହଁ ଦେଖେଇ ଦଉଛି ମୋ ପାଖରେ ହଁ ଏଇ ଯୋଉ ସାତ ପୃଷ୍ଠା ପରେ ସାତ ପୃଷ୍ଠାରେ ଦେଖନ୍ତୁ ମଝିରେ ଦିଓଟି ଧାଡି ଅଛି ଏବଂ ସେଠି ଗୋଟେ ଲେଖା ହେଇଛି ସାମ୍ବାଦିକ ଠିକ ଅଛି ଦେଖିପାରିଲେ ସମସ୍ତେ ଏଠି ଲେଖା ହେଇଛି ସାମ୍ବାଦିକ ସେ ସାମ୍ବାଦିକ କଣ କହିବ ସେଠି ନା ଏଠି ଶେଷ ପର୍ବରେ ସେଇଟା ସୂଚନା ଦିଆଯାଇଛି ଦେଖିଲେ ଶେଷ ପର୍ବରେ ଏଠି ଯୋଉ ଷ୍ଟାର ଚିହ୍ନ ଦିଆହେଇକି ଲେଖା ହେଇଛି ତାମାନେ ସାମ୍ବାଦିକ ଜାଗାରେ ଏଠି ଆଉ ଗୋଟେ କଥା ସେ ମୂଳରୁ ସେ କହିଦେଇଛନ୍ତି ଯେହେତୁ ଏଇଟା 1982 ମସିହାରେ ଲେଖା ହେଇଥିଲା ତେଣୁ ସେ ସମୟକୁ ଆଖି ଆଗରେ ରଖି ସେତେବେଳର କିଛି ସମ୍ବାଦ ସିଏ ତା ଦ୍ଵାରା ସଂଯୋଜନା କରିଛନ୍ତି ତେଣୁ ସିଏ କହିବା କଥା ଯେ ଯେତେବେଳେ ଯୋଉମାନେ କହିବେ ସେମାନେ ଆବଶ୍ୟକ ଅନୁସାରେ ବା ସେତେବେଳର କଥାକୁ ସେଥି ଭିତରେ ସଂଯୋଜନା କରିପାରନ୍ତି ଯୋଉଟା ସାମ୍ବାଦିକ ସଂଗ୍ରହ ଭିତରେ ଦେଇ ଦିଆଯିବ ଯେମିତି ଏଠି ଗୋଟେ ନନ୍ଦରାଜାଙ୍କ ପ୍ରବୋଧ ଭବନରେ ଗୀତ ନୃତ୍ୟର ଆସର ଜମିଥିଲା ରବୀନ୍ଦ୍ର ମଣ୍ଡପରେ
ଏବଂ ଆମେ ବି ଦେଇଥିଲା ମନ ଛୁଆଁ ନାଚ ଗୀତଟିଏ। ନାଟକ ପ୍ରଯୋଜନା ବେଳେ ସେଠି ଶିଳ୍ପୀ ତାର ଅଭ୍ୟସ୍ତ ବିଳାସୀ ଭାବରେ ଗୀତଟିଏ ଦବ। ମାନେ ଏତକ ସୂଚନା ରହିଲା ନିର୍ଦ୍ଦେଶକ ମାନଙ୍କ ପାଇଁ, ବୁଝିପାରିଲେ ସାର? ତୃତୀୟ ପର୍ବର ଅବତାରଣା କରାଯାଇଛି କେବଳ ନିର୍ଦ୍ଦେଶକଙ୍କ ପାଇଁ, ପାଠକ ମାନଙ୍କ ପାଇଁ, ସେମାନେ ବୁଝିବା ପାଇଁ। ସେଇଟା ସେମାନେ ଯୋଉଠି ଗୋଟେ ସଂଯୋଜନା, ଗୋଟେ ସଂଯୋଜକ ଚରିତ୍ର। ମୁଁ କହିଦଉଛି, ତୋର ପରମିସନ ନେଇକି କହୁଛି। ମୁଁ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ ଚାକିରି କରୁଥିବା ସମୟରେ, ମୁଁ ବିଦ୍ୟାର୍ଥୀ ମାନଙ୍କୁ କହିଦଉଛି, ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ ଚାକିରି କରୁଥିବା ସମୟରେ ଆମେ ସେଠାରେ ଅଥଚ ଚାଣକ୍ୟ ନାଟକଟି ମଞ୍ଚସ୍ଥ କରିଥିଲୁ। ଅତି ମାନେ ଚମତ୍କାର ଶୈଳୀରେ ଅଥଚ ଚାଣକ୍ୟ ଲେଖା ହେଇଛି, ତାର ମଞ୍ଚ ମୂଲ୍ୟ ଅତି ସଫଳ ଭାବରେ ମଞ୍ଚରେ ତାକୁ ଅଭିନୟ କରାଯାଇପାରିବ। ସେଇ ଯୋଉ ତୃତୀୟ ପର୍ବ ରହିଛି ଆଉ ସେଇ ଯୋଉ ସାମ୍ବାଦିକ ରହିଛି, ସେଇ ତୃତୀୟ ପର୍ବ ବା ସେଇ ଯୋଉ ସାମ୍ବାଦିକ ହିଁ ସମକାଳର ସବୁଠୁ ଚାଞ୍ଚଲ୍ୟକର ଘଟଣାଟି ଉପସ୍ଥାପନ କରିବ ସମ୍ବାଦରେ, ସମ୍ବାଦ ମାଧ୍ୟମରେ, ମାନେ ପ୍ରସଙ୍ଗଚିତ, ବାସ୍ ପ୍ରସଙ୍ଗ ଚିତ ଭାବରେ ସିଏ ଗୋଟିଏ ଘଟୁଥିବା ଘଟଣାର ସିଏ ହଉଛି ରୂପାୟନ କରୁଥିବା ଚରିତ୍ରଟି, ଏବଂ ସିଏ ଏପରି ସମ୍ବାଦଟି ଉପସ୍ଥାପନ କରିବ ଯୋଉ ସମ୍ବାଦଟି କିଛି ପରିମାଣରେ ନାଟକର କାହାଣୀ ଚନ୍ଦ୍ରଗୁପ୍ତ ଓ ଚାଣକ୍ୟ ଚରିତ୍ର ସହିତ ଯୋଡ଼ି ହଉଥିବ। ବାସ୍ ଠିକ୍ କହିଲି, ଏକଦମ ଠିକ୍ ସେଇଟାଇ। ତେଣୁ ସମସାମୟିକ ପ୍ରସଙ୍ଗକୁ ନେଇକି ସେ ଯୋଡୁଥିବା ଦରକାର, ତେଣୁ ସେଇ ହିସାବରେ ସେ ତାକୁ ବଦଳା ଯାଇ ବି ପାରେ। ତେଣୁ ସବୁବେଳେ ସଜ ରଖି ହେବ ଏ ନାଟକଟିକୁ, ଏହା ହିଁ ହେଉଛି ଏ ନାଟକର ସବୁଠୁ ବଡ ଗୁଣ। ଏବେ ଆମ ପିଲାଙ୍କ ପ୍ରଶ୍ନ ପାଖକୁ ଯିବା। ହଁ, ଆମର ଜଣେ ପିଲା ଜାଣିବା ପାଇଁ ଚାହୁଁଛନ୍ତି, ମାଳବିକା ଏବଂ ସୁହାସିନୀଙ୍କ ମଧ୍ୟରେ ମୁଖ୍ୟ ପ୍ରତ୍ୟକ୍ଷ କ'ଣ ସାର୍? ପାର୍ଥକ୍ୟ, ହଁ, ମାଳବିକା ଏବଂ ସୁହାସିନୀଙ୍କ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? ସୁହାସିନୀ ତ୍ୟାଗର ପ୍ରତୀକା, ମାଳବିକା ଲୋଭର ପ୍ରତୀକା। ସୁହାସିନୀ ତ୍ୟାଗର ପ୍ରତୀକା, ମାଳବିକା ଲୋଭ ଆଉ କ୍ଷମତାର ପ୍ରତୀକ। ମୁଁ ଭାବୁଛି ପିଲାଟି ଭଲରେ ବୁଝିତ, ଅତି ଚମତ୍କାର ଉତ୍ତର ଦେଲ। ଆଚ୍ଛା, ଆମର ଆଉ ଜଣେ ପିଲା ଅତି ଚମତ୍କାର ପ୍ରଶ୍ନଟେ ପଚାରିଛନ୍ତି, ଅଥଚ ଚାଣକ୍ୟରେ ନବ୍ୟ ଇତିହାସବାଦର ପ୍ରୟୋଗ କିପରି ହୋଇଛି? ନା, ମତେ ସେ ଆଗ ପ୍ରଥମ ବୁଝାତ, ନବ୍ୟ ଇତିହାସବାଦ ଯୋଉ କହିଲେ ସେଟା କଣ? ସିଏ ତ ବୁଝାଇ ପାରିବନି, ତେଣୁ ଆମେ ସେ ପ୍ରଶ୍ନଟିକୁ ସେଇ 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 ଯୋଉ ମାନେ କଥାଟି ସବୁବେଳେ ମୁଁ ମୂଳରୁ କହିସାରିଛି, ଯେ ସେ ଯୋଉ ନବ୍ୟ ଇତିହାସବାଦ କଥାଟି କୁହାଗଲା, ଯେ ପ୍ରଥମରୁ ମୁଁ କହିସାରିଛି ଯେ ଚନ୍ଦ୍ରଗୁପ୍ତ ଯୋଉଟା ଲେଖିଛନ୍ତି ଜୟଶଙ୍କର ପ୍ରସାଦ, ସେ ସମ୍ପୂର୍ଣ୍ଣ ଭାବରେ ଇତିହାସ, କିନ୍ତୁ ଅଥଚ ତାଳକୁ ଯୋଉ ଲେଖାଯାଉଛି ସେ ଆଦୌ ଇତିହାସ ନୁହେଁ। ତ ଆମେ ଇତିହାସଟାକୁ ଆଉ ଥରେ ଗୋଟେ ଭାବରେ ତିଆରି କରାଯାଉଛି, କାରଣ ଇତିହାସଟାକୁ ତିଆରି କରାଯାଏ, ଇତିହାସଟା କେତେବେଳେ ବି ସତ ନୁହେଁ। କିଏ ଦେଖିଛି ଇତିହାସକୁ? ଆଜି ସମସ୍ତେ ସେ ଚନ୍ଦ୍ରଗୁପ୍ତ ହୁଅନ୍ତୁ, ଚାଣକ୍ୟ ହୁଅନ୍ତୁ, ମାଳବିକା ହୁଅନ୍ତୁ, ସୁହାସିନୀ, ସେ ସମସ୍ତେ କିମ୍ବଦନ୍ତୀ, ତାଙ୍କର କୌଣସି ଗୋଟେ ତଥ୍ୟଗତ ପ୍ରମାଣ ଆମ ପାଖରେ ନାହିଁ। ତେଣୁ ସେ ଇତିହାସଟାକୁ ବର୍ତ୍ତମାନ ଗୋଟେ ପୁନର୍ନିର୍ମାଣ ପ୍ରକ୍ରିୟାରେ ଯଦି ଗୋଟେ ତିଆରି କରାହେଲା, ତାହେଲେ ବର୍ତ୍ତମାନ ଆମେ ସେଇଠି ପ୍ରଶ୍ନ କରିପାରିବା, ତାହେଲେ ଯେତେବେଳେ ସେଠି ଯେତେବେଳେ ସୁହାସିନୀ ସେ ରାକ୍ଷସକୁ ବାହା ହେଇକି ରହୁଛି, ଏଠି ସୁହାସିନୀକୁ କାହିଁ ନା ଦିଆ ହଉଛି? ଆମେ ବି ସୁହାସିନୀକୁ ବଞ୍ଚେଇ ପାରିଥାନ୍ତେ, ଚାଣକ୍ୟ ତାକୁ ବଞ୍ଚେଇକି ରାକ୍ଷସକୁ କହିପାରିଥାନ୍ତେ ଯେ ନେଇଯା, ତାକୁ ଭଲରେ ରଖିବୁ, ସେଟା ତ ହେଇନି। ତାହେଲେ ୟାକୁ କୋଉ ପର୍ଯ୍ୟାୟରେ ଆମେ ନବା? ଚନ୍ଦ୍ରଗୁପ୍ତ ପରିବର୍ତ୍ତନ ତ ହେଇନାହାନ୍ତି, ତ ଏଠି କେମିତି ଚନ୍ଦ୍ରଗୁପ୍ତ ପରିବର୍ତ୍ତ ହେଇଯାଉଛନ୍ତି? ସିଏ ପୁଣି ବାହାର କରୁଛନ୍ତି ତାଙ୍କ ପ୍ରମୋଦ କକ୍ଷ ଭିତରୁ ବିନା ଅନୁମତିରେ ପଶି ଆସିଲେ ବୋଲି ଚାଣକ୍ୟ, ଯୋଉଠି ଆମେ ସମସ୍ତେ ଜାଣିଛୁ ଚନ୍ଦ୍ରଗୁପ୍ତ ହେଉଛନ୍ତି ଚାଣକ୍ୟଙ୍କର ପରମ ଭକ୍ତ, ଚାଣକ୍ୟ ହେଉଛନ୍ତି ତାଙ୍କ ପାଇଁ ଗୁରୁଦେବଙ୍କ ଠୁ ଆହୁରି ଅଧିକା, ଯାହାଙ୍କୁ ସେ ମାନେ ଯାହାଙ୍କ ପାଦ ତଳେ ତାଙ୍କ ଜୀବନଟାକୁ ବି ଅର୍ପଣ କରିଦେଇପାରନ୍ତି, କିନ୍ତୁ ସିଏ ଯେତେବେଳେ ରାଜା ହେଇଯାଉଛନ୍ତି ସେତେବେଳେ ମାଳବିକା ତାଙ୍କ ଉପସ୍ଥିତିରେ ଚାଣକ୍ୟଙ୍କୁ କହିଦେଇପାରେ ଯେ ପ୍ରମୋଦ କକ୍ଷକୁ ବିନା ଅନୁମତିରେ ଆସିବାର ଅଧିକାର ଆପଣଙ୍କୁ ଦେଲା କିଏ? ଏ ପ୍ରକାର ପ୍ରଶ୍ନ ପଚାରି ପାରେ?
ତାହେଲେ ସିଏ କୋଉ ପ୍ରକାର ମାଳବିକା ବା ସିଏ କୋଉ ପ୍ରକାର ଚନ୍ଦ୍ରଗୁପ୍ତ? ତେଣୁ କେବଳ ଗୋଟିଏ ସମସାମୟିକ ଜୀବନ ଛବିକୁ ଦେଖେଇବାକୁ ଯାଇ ଚରିତ୍ର ମାନେ ରୂପାନ୍ତରିତ ହେଉଛନ୍ତି ଆଉ ଗୋଟେ ଚରିତ୍ରକୁ, ଏବଂ ଆମେ ନାଟ୍ୟକାର ତାକୁ ପରିକଳ୍ପନା କରୁଛନ୍ତି ଯେ ଏମିତି ବି ଗୋଟେ ସମୟ ଆସିପାରେ ଯେତେବେଳେ ଚନ୍ଦ୍ରଗୁପ୍ତଙ୍କ ପାଖରେ ଆଉ କୌଣସି ଆଦର୍ଶ ନଥିବ ବା ନିଜର ପରମ ଆଦର୍ଶ ବୋଲି ଯୋଉ ଗୁରୁଙ୍କୁ ସେ ଆଜି ପର୍ଯ୍ୟନ୍ତ ରଖିଥିଲେ ହୁଏତ ସେ ଗୁରୁଙ୍କୁ ବି ଦିନେ ସେ ଅମାନ୍ୟ କରିପାରନ୍ତି, ଏଭଳି ଗୋଟେ ସମୟଟି ଆସିପାରେ। ଇଏ ଗୋଟେ ପରିକଳ୍ପନା, କାରଣ ପ୍ରତ୍ୟେକ ସାହିତ୍ୟିକର ଧର୍ମ ହଉଛି ସେ ନିଜ ସମୟର ଯଥେଷ୍ଟ ଆଗକୁ ସେ ଦୃଷ୍ଟି ଦିଏ। ତେଣୁ ଯୋଉ ସମୟର କଥା କୁହାଯାଉଛି ସେ ସମୟର କଥାଟି କେବଳ ରଖାଯାଇଛି ମାତ୍ର, କିନ୍ତୁ ଇଏ କାହାଣୀ ବହୁ ଆଗର, ଯୋଉ ଆଗକୁ ଯୋଉ ଆଗଟାକୁ ସେତେବେଳେ ନାଟ୍ୟକାର ଭାବରେ ସେମାନେ ସବୁ ଦେଖିପାରିଥିଲେ। ତେଣୁ ଆଜି ବି ଆପଣମାନେ ଦେଖନ୍ତୁ କୋଉଠି ସେ ଆଦର୍ଶର କଥା ରହିଛି, ଯୋଉ କଥା କୁହାଯାଇଥିଲା ସେତେବେଳେ ଯେ ପ୍ରତି ମୁହୂର୍ତ୍ତରେ ଏଠି ଆଦର୍ଶର ମୃତ୍ୟୁ ହଉଛି ତାହା ତ ଘଟୁଛି। ଠିକ ଅଛି, ବହୁତ ପ୍ରଶ୍ନ ଅଛି, ଆମେ ଅଳ୍ପ ଅଳ୍ପ ଯିବା। ଆଉ ଜଣେ ପ୍ରୀତମ ରାଉତ ପଚାରିଛନ୍ତି, ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ ନାଟକର ପ୍ରଭାବ ପଡିଛି କି? ନାଇଁ, ସଂସ୍କୃତ ନାଟକ ସେ କଥାଟି ଅଲଗା, ଏବଂ ସେଠି ଗୋଟେ ଅଲଗା ଦିଗଟି ଆସୁଛି। ସେ କଥାଟି ଏ ଭିତରକୁ ଆମେ ନବା ନାହିଁ, କାରଣ ଅଥଚ ଚାଣକ୍ୟ ବା ଚନ୍ଦ୍ରଗୁପ୍ତ ସେ ଭିତରୁ ଅଲଗା। ସେଠି କେବଳ ଆମେ ଦିଓଟି ଚରିତ୍ରକୁ ନେଇପାରିବା, ଯୋଉ ମୁଦ୍ରା ରାକ୍ଷସ କଥା ବିଶାଖା ଦତ୍ତ କଥା ଆମେ ନଉଛେ, ସେଠି ଗୋଟିଏ ଗୋଟିଏ ଚରିତ୍ର ମୁଖ୍ୟ ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜୀବନ କାହାଣୀକି ସେଠି ଦିଆଯାଇଛି, ଏ ଭିତରକୁ ସେ ଆସିବନି। ତାହା ଏକ ପାରମ୍ପରିକ ନାଟକ, ମନୋରଞ୍ଜନ ଧର୍ମୀ ନାଟକ। ହଁ, ସିଏ ସମ୍ପୂର୍ଣ୍ଣ ଭାବରେ ତା ଭିତରେ ଅନେକ ଜିନିଷ, ଆମେ ଗୋଟେ ଆଳଙ୍କାରିକ ଯୁଗକୁ ଚାଲିଯିବା ସେ ନାଟକ ଭିତରୁ କଲା। ସମ୍ପୂର୍ଣ୍ଣ ଭାବରେ ଏକ ରାଜନୀତି ଦୃଷ୍ଟିଭଙ୍ଗୀ ରଚିତ ଏକ ନାଟକ, ଶାଣିତ ଶ୍ରେଷ ଓ ବ୍ୟଙ୍ଗ ରହିଛି। ଅଥଚ ଚାଳିତ, ହଁ, ୟାକୁ ୟାକୁ ଆପଣ ଗୋଟେ ପରୀକ୍ଷା ପରୀକ୍ଷା ଧର୍ମୀ ପ୍ରୟୋଗବାଦୀ ନାଟକ ଭାବରେ ଆପଣ ନେଇପାରିବେ। ଗୋଟେ ସୁନ୍ଦର ପ୍ରୟାସ, ସୁନ୍ଦର ପ୍ରୟୋଗଟି ସେ କରିଛନ୍ତି। ଠିକ ଅଛି, ଆଉ ଜଣେ ଆମର ବିଦ୍ୟାର୍ଥୀ ପଚାରୁଛନ୍ତି, ପଦ୍ମଲୋଚନ ପ୍ରଧାନ, ନାଟକ ରଚନା ବେଳେ ନାଟ୍ୟକାର ସଚେତନ ଭାବରେ ମଞ୍ଚ ଆଲୋକ ବ୍ୟବସ୍ଥାର ସଂଯୋଜନାକୁ ଆଖି ଆଗରେ ରଖିଥାନ୍ତି କି? ସବୁ ନାଟ୍ୟକାର ମାନେ ରଖିପାରନ୍ତି ନାହିଁ ବୋଲି ନିର୍ଦ୍ଦେଶକ ମାନଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହବାକୁ ପଡେ। କିନ୍ତୁ ମୋ ହିସାବରେ ପ୍ରାୟ ସେଗୁଡିକର ଜ୍ଞାନ ମଧ୍ୟ ଜଣେ ନାଟ୍ୟକାର ଥିବା ଉଚିତ, ତାହେଲେ ଅନ୍ତତଃ ସିଏ ଜାଣିପାରିବେ ଯେ ଗୋଟେ ଦୃଶ୍ୟ ସଂଯୋଜନ ଯେତେବେଳେ ହଉଛି, କାରଣ ଏଟା ଦୃଶ୍ୟ, ଏଟା ପାଠ୍ୟ ନୁହେଁ। ମୁଁ ଯୋଉଟା ମୂଳରୁ କହିଥିଲି ଯେ ସାହିତ୍ୟିକ ମୂଲ୍ୟ ଆଉ ଗୋଟେ ହଉଛି ମଞ୍ଚ ମୂଲ୍ୟ। କିଛି ନାଟକ ଅଛି ଯୋଉଟା ପଢିବାକୁ ଭାରି ଭଲ ଲାଗିବ, କିନ୍ତୁ ମଞ୍ଚରେ ତାହା ବିଫଳ। ତ ଯୋଉ ସଫଳ ହବା ଲାଗି ଯୋଉ ଆଲୋକ କଥା ସିଏ କହିଲେ, ପଦ୍ମଲୋଚନ ବାବୁ ସେ ଯୋଉ କଥାଟି କହିଲେ, ତେଣୁ ସେଇଟା ଗୋଟେ ଦରକାର ହଉଛି। ତେଣୁ ଯଦି ନାଟକର ସେଇ ପ୍ରକାର କିଛି ଜ୍ଞାନ ନଥିବ ତାହେଲେ ଅସୁବିଧା କିଛି ସୃଷ୍ଟି ହେଇପାରେ, ସେମିତି ଅସୁବିଧା କିଛି କରିବ ନାହିଁ। ତା କାରଣ ହଉଛି ବାକି କାମ ଦେଖିବା ବି ନିର୍ଦ୍ଦେଶକଙ୍କର ଦାୟିତ୍ୱ, ସେ ନାଟକଠୁ ନାଟକଟି ନେଇସାରିଲା ପରେ ନିଜର ଆବଶ୍ୟକ ହିସାବରେ ଏସବୁ କଥାଟି ଦେଖି ଦେଇ ପାରିବେ। ଆଚ୍ଛା, ଆଉ ଜଣେ ଆମର ମନୀଷା ସାହୁ ପଚାରୁଛନ୍ତି, ଚନ୍ଦ୍ରଗୁପ୍ତ ନାଟକରେ ଚନ୍ଦ୍ରଗୁପ୍ତଙ୍କ ଜୀବନ କଥା ବା ଜୀବନ ଚରିତ୍ରକୁ ଯଦି ବିଶେଷ ଗୁରୁତ୍ୱ ଦିଆଯାଇଛି, ତେବେ ଏହାକୁ ଚରିତ ନାଟକ କୁହା ନଯାଇ ଐତିହାସିକ ନାଟକ କହିବାର ଯଥାର୍ଥତା କେତେ? ନାଇଁ, ଚରିତ ନାଟକ କୁହାଯିବ ନାହିଁ, କୋଉ ନାଟକ କଥା ସେ ପଚାରୁଛନ୍ତି? ଚନ୍ଦ୍ରଗୁପ୍ତ କଥା କହୁଛନ୍ତି ନା ଚନ୍ଦ୍ରଗୁପ୍ତ? ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ। ଆଚ୍ଛା, ହଁ, ଚନ୍ଦ୍ରଗୁପ୍ତକୁ ଚରିତ ନାଟକ ଏଇଥିପାଇଁ ସେ କହିନଥିବେ, କାରଣ ଚନ୍ଦ୍ରଗୁପ୍ତ ହଉଛନ୍ତି ଗୋଟେ ଐତିହାସିକ ଚରିତ୍ର ହେଇସାରିଛନ୍ତି ପ୍ରଥମ କଥା। ତାପରେ ଚନ୍ଦ୍ରଗୁପ୍ତଙ୍କର ଜୀବନ କଥାଟି ବି ଏଠି କୁହାଯାଇ ନାହିଁ ସମ୍ପୂର୍ଣ୍ଣ ଭାବରେ। ଆମେ ଜୀବନ କଥା କହିଲେ କଣ ବୁଝୁଛେ, ଜଣଙ୍କର ବାଲ୍ୟକାଳରୁ ଆରମ୍ଭ କରି ଜଣଙ୍କର ଶେଷ ପର୍ଯ୍ୟନ୍ତ, ବରଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଚନ୍ଦ୍ରଗୁପ୍ତରେ ଚନ୍ଦ୍ରଗୁପ୍ତଙ୍କ ବାଲ୍ୟକାଳରୁ ଘଟଣା ଗୁଡିକ ବର୍ଣ୍ଣନା କରାଯାଏ ଚାଣକ୍ୟଙ୍କର ନୁହେଁ। ତେଣୁ ନାଇଁ, ସେ ସେଇ କଥା ପଚାରୁଥିଲା, ସେ ଝିଅଟି ସେଇ କଥା ପଚାରୁଛନ୍ତି, ଚନ୍ଦ୍ରଗୁପ୍ତଙ୍କ କଥା, ଚନ୍ଦ୍ରଗୁପ୍ତ ନାଟକରେ ଚନ୍ଦ୍ରଗୁପ୍ତଙ୍କ ଜୀବନ କଥା ବା ଜୀବନ ଚରିତ୍ରକୁ ଯଦି ବିଶେଷ ଗୁରୁତ୍ୱ ଦିଆଯାଇଛି ତାହେଲେ ଚରିତ ନାଟକ କାହିଁକି କୁହା ନଯିବ? ମୁଁ କିଛି କହିଲି କି ଏଟାକୁ ଉଦାହରଣ ନାଟକ ବୋଲି? ବହିରେ ବୋଧେ ଐତିହାସିକ ନାଟକ ଲେଖା ହେଇଛି ଆମ ଟେକ୍ସଟ ବୁକ୍ ରେ, ସେଥିପାଇଁ ଠିକ ଅଛି, ଠିକ ଅଛି। ଏଇଟା ସମ୍ପୂର୍ଣ୍ଣ ଭାବରେ
ବ୍ୟକ୍ତିଗତ କଥା ମାନେ ସମାଲୋଚକର ଜଣେ ସମାଲୋଚକ ଯଦି ତାକୁ ପ୍ରତିଷ୍ଠା କରିବାକୁ ଚାହିଁବେ ଚରିତ୍ର ନାଟକ ଭାବରେ କିଛି ଅସୁବିଧା ତ ନାହିଁ ମୁଁ ମନୀଷାକୁ ଅଭିନନ୍ଦନ ଜଣେଇବି। ମନୀଷା ସାହୁକୁ ଯଦି ଶୁଣୁଛନ୍ତି ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଯେ ଆପଣ ଅତି ଚମତ୍କାର ପ୍ରଶ୍ନଟେ ପଚାରିଛନ୍ତି ଏବଂ ତାକୁ ଐତିହାସିକ ଚରିତ୍ର ନାଟକ କୁହନ୍ତୁ ଆପଣ ନୂଆ ଟର୍ମଟେ କରନ୍ତୁ ଐତିହାସିକ ଚରିତ୍ର ନାଟକ। ଐତିହାସିକ ଚରିତ୍ର ନାଟକ କହିବାର କୌଣସି ଭୁଲ ନାହିଁ। ଆପଣ ଯାହା ଚିନ୍ତା କରୁଛନ୍ତି ମନୀଷା ଆପଣ ଠିକ୍ ଚିନ୍ତା କରୁଛନ୍ତି। ଆପଣ ସେଇ ଦୃଷ୍ଟି କରି କୋଣରେ ଚନ୍ଦ୍ରଗୁପ୍ତ ନାଟକର ଆଲୋଚନା କରିବେ ପରୀକ୍ଷାରେ ନିଶ୍ଚୟ ବହୁତ ଭଲ ମାର୍କ ପାଇବେ ମୁଁ ଆଗରୁ କହିଦେଉଛି। ଅନିଲ ସାହୁ ଗୋଟେ ପ୍ରଶ୍ନ ପଚାରିଛନ୍ତି ଭଲ ପ୍ରଶ୍ନଟେ। ଆଜ୍ଞା ସାର୍ ଆପଣଙ୍କ ମତରେ ସମାଜରେ ପ୍ରତିନିଧିତ୍ୱ କରୁଥିବା ଲୋକମାନେ ପ୍ରକୃତରେ ହିଁ କୁଶାସକ ଏମାନେ ଗାନ୍ଧୀବାଦୀ ବୋଲି ହ୍ୟାଲୋ ହଁ ଏମାନେ ଗାନ୍ଧୀବାଦୀ ବୋଲି ଭଲେଇ ହେଇ ଶାସନ କ୍ଷମତା ହାସଲ କରିବା ପରେ ସମୟକ୍ରମେ ମାନସିକ ପରିବର୍ତ୍ତନ ପଟେ ଏହା କେତେ ଦୂର ଠିକ? ତମେ ଠିକ କହିଛ ଅନିଲ। ହଁ ନାଇଁ ଅନିଲ ଅନିଲ ଭଲ କଥାଟେ ପଚାରିଛନ୍ତି କିନ୍ତୁ କଥା ହଉଛି ସେ ଯୋଉ ପ୍ରଥମରୁ କହିଲେ ଯେ ମୋ ମତରେ ମୁଁ କୋଉଠି ମୋ ମତ କଥା କହିଲି ଯାହା ଅଥଚ ଛାଡ଼ ଲେଖା ହେଇଛି ସେଇଟା ହିଁ ମୁଁ କହି ଚାଲିଥିଲି ଏପର୍ଯ୍ୟନ୍ତ ମୋ କଥା ମୁଁ କହିନି କିନ୍ତୁ ଯଦି ମୋ କଥା ମୁଁ କହିବି ତାହେଲେ ଗୋଟେ ଆଦର୍ଶ ଭିତରେ କିଛି ବର୍ଷ ଚାଲିଲା ପରେ ପ୍ରତ୍ୟେକ ଲୋକମାନେ ବିରକ୍ତ ହେଇଯାଆନ୍ତି। ସେ ଆଦର୍ଶରୁ ଗୋଟେ ବିଚ୍ୟୁତି ଦରକାର ହୁଏ କିନ୍ତୁ ଆଦର୍ଶରୁ ବିଚ୍ୟୁତି ହେଇଯିବା ମାନେ ନୁହେଁ ଯେ ଆମେ ଅନାଦର୍ଶକୁ ଧରିବା। ଆଦର୍ଶର ପରିବର୍ତ୍ତନ ହେଇପାରେ ଗୋଟେ ନୂଆ ପ୍ରକାର ଆଦର୍ଶକୁ ଆମେ ଆପଣେଇ ନେଇପାରନ୍ତେ ସେଇଭଳି କିଛି ଗୋଟେ ଘଟଣା ଘଟି ପାରନ୍ତା କିନ୍ତୁ ତା ହଉ ନାହିଁ। ଆମେ ଯଦି ଭାରତୀୟ ପରମ୍ପରାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଲକ୍ଷ୍ୟ କରିବା ତାହେଲେ ବୋଧହୁଏ ଯାହା ଅଥଚ ଚାଳକରେ ଘଟିଥିଲା ବା ଘଟୁଥିଲା ସେ ସମୟରେ ବର୍ତ୍ତମାନ ବି ସେଇଆ ହିଁ ଘଟୁଛି। ଧନ୍ୟବାଦ ସଞ୍ଜୟ, ଆଜି ବହୁତ ଭଲ ଆଲୋଚନା ହେଲା। ମୁଁ ମୋର ବିଦ୍ୟାର୍ଥୀ ମାନଙ୍କୁ ଟିକେ କହିବା ପାଇଁ ଚାହୁଁଛି ଚତୁର୍ଥ ସେମିଷ୍ଟାରର ଏହା ଥିଲା ନାଟକ ସମ୍ପର୍କରେ ଶେଷ ଆଲୋଚନା। ଆମ ସମ୍ପର୍କରେ ଆହୁରି 3 ଜଣ ନାଟକ ତତ୍ତ୍ୱବିତ୍ ଅଛନ୍ତି ଓ ଶୁଣୁଛନ୍ତି। ଜଣେ ହେଉଛନ୍ତି ଡକ୍ଟର ପ୍ରସନ୍ନ କୁମାର ନାୟକ, ଅନ୍ୟ ଜଣେ ହେଉଛନ୍ତି ପ୍ରଫେସର ଡକ୍ଟର ରବୀନ୍ଦ୍ର କୁମାର ଦାସ, ଆଉ ଅନ୍ୟ ଜଣେ ହେଉଛନ୍ତି ଡକ୍ଟର ସୁନୀତି ଦେବତା। ତ ମୁଁ ପ୍ରଥମେ ଡକ୍ଟର ପ୍ରସନ୍ନ ନାୟକଙ୍କୁ ଅନୁରୋଧ କରିବି ସେ ଗୋଟେ 2 ମିନିଟ୍ କହିବେ ଆଜିର ଆଲୋଚନା ସମ୍ପର୍କରେ। ଡକ୍ଟର ପ୍ରସନ୍ନ କୁମାର ନାୟକ ମହୋଦୟ, ପ୍ରସନ୍ନ ଶୁଣୁଛ? ପ୍ରସନ୍ନ ଆଚ୍ଛା ହଉ ସେ ପରେ ଆସିବେ। ଡକ୍ଟର ରବୀନ୍ଦ୍ର କୁମାର ଦାସ ବନ୍ଧୁ ନମସ୍କାର। ହ୍ୟାଲୋ ନମସ୍କାର। ନମସ୍କାର ବନ୍ଧୁ ନମସ୍କାର। ବହୁତ ବଢିଆ ଆଲୋଚନା ହେଲା, ବହୁତ ବଢିଆ ଲାଗିଲା। ଆଉ ମୁଁ ଖାଲି ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହୁଁଛି ପିଲାଙ୍କର, ଯେ ଚନ୍ଦ୍ରଗୁପ୍ତଟା ର କେନ୍ଦ୍ର ହଉଛି ଆପଣଙ୍କ ଭାଷାରେ କେନ୍ଦ୍ର ହଉଛି ଇତିହାସ, ତ ତାପରେ ସେଇ ସମୟର ପ୍ରେକ୍ଷାପଟ ମାନେ ମାନେ ପରାଧୀନ ଭାରତ ବର୍ଷର ପ୍ରେକ୍ଷାପଟ ପରାଧୀନ ଭାରତ ବର୍ଷର ସେଥି ହଁ ସେଥିରେ ପରିବର୍ତ୍ତିତ ରୂପରେଖ ବିଶେଷ ନାହିଁ ତ ହଁ, କିନ୍ତୁ ଅଥଚ ଚାଣକ୍ୟ ଯୋଉ ଶବ୍ଦଟି ଏଥିରେ ଯୋଉ ଅଥଚ ଶବ୍ଦଟି ଲାଗିଛି ଏଟା ଗୋଟେ ବିଯୋଜକ ଅବ୍ୟୟ ପଦ, ମାନେ ଯେମିତି ମୁଁ କଲି ଅଥଚ ମୋ ବନ୍ଧୁ ସଞ୍ଜୟଙ୍କ ଘରେ ଖାଇଲି ନାହିଁ, ଏଇ ଯୋଉ ଅଥଚ ମାନେ ମୁଁ କଲି କିନ୍ତୁ ଖାଇଲି ନାହିଁ ମାନେ ଅଥଚ ଶବ୍ଦ କିନ୍ତୁ ମାତ୍ର ଏଇ ଯୋଉ ଅଥଚ ମାନେ ହଉଛି ଗୋଟେ ବିଯୋଜକ ଅବ୍ୟୟ ଅର୍ଥାତ ମୂଳତଃ ସେଇଟା ସେୟା ନୁହେଁ। ତ ଏଠି ମୁଁ କହିବା ପାଇଁ ଟିକେ ଚାହୁଁଛି ଯେ ଅଥଚ ଚାଣକ୍ୟରେ ଯୋଉ କଥା କୁହାଯାଇଛି ସେଟା ପ୍ରକୃତରେ ଅପଡେଟ୍ କରାଯାଇଛି, ମାନେ ସାମ୍ପ୍ରତିକ ବା ସମକାଳୀନ ପ୍ରାସଙ୍ଗିକତାକୁ ଆଖ୍ୟାରେ ରଖିକି ସେ ନାଟକଟି ଲେଖା ହେଇଛି ଏବଂ ସେଇଥିରେ ବହୁତ ଚେଞ୍ଜ ଅଛି ଯୋଉଟାକୁ ନବ ଇତିହାସବାଦୀ ଧାରାରେ ଆମେ କହୁଛେ, ଯେ ସେ ଚେଞ୍ଜ ମଧ୍ୟ ଗୋଟେ ହିଷ୍ଟ୍ରିସିଟି ଗୋଟେ ଐତିହାସିକ ଯଥାର୍ଥତା। ଆଗରୁ କଣ କୁହା ହଉଥିଲା ଯେ ଯୋଉଗୁଡିକ କାଳ୍ପନିକ କଥାବସ୍ତୁ ସେଗୁଡାକ ଇତିହାସ ନୁହଁ, ଠିକ ଅଛି ସେଟା ଇତିହାସ ଦୃଷ୍ଟିରୁ ସତ୍ୟ, କିନ୍ତୁ ଏବେ କୁହାହଉଛି ଯୋଉ ପରିବର୍ତ୍ତନ କରାହେଇଛି ଧରାଯାଉ ଅଥଚ ଚାଣକ୍ୟ ନାଟକରେ ସେ ପରିବର୍ତ୍ତନ ମଧ୍ୟ ସତ୍ୟ, ମାନେ ଯୋଉ ଏମର୍ଜେନ୍ସି ଇତ୍ୟାଦିକୁ ଯଦି ଆମେ ଆଣିବା ତା ଭିତରେ ଯୋଉ ଯୋଉ କଥା କୁହାହେଇଛି ସେଟା କାଳ୍ପନିକ ପରିକଳ୍ପନା ହେଇପାରେ କିନ୍ତୁ ସେ ପରିକଳ୍ପନା ମଧ୍ୟ ସତ୍ୟ, ସେଇ ଦୃଷ୍ଟିରୁ ତାର ଗୋଟେ ହିଷ୍ଟ୍ରିସିଟି ଅଛି ସେଇ ଟେକ୍ସଟର ମାନେ ସେଇ ଅଥଚ ଚାଣକ୍ୟର। ତାପରେ ଗୋଟେ ଚରିତ ଶବ୍ଦ କଥା ଆସିଲା ଯୋଉଟା ମୁଁ ସେଇଥିରେ ଟିକେ କହିବା ପାଇଁ ଚାହୁଁଛି, ଚରିତ ଶବ୍ଦର ପ୍ରକୃତ ଅର୍ଥ ହଉଛି ବୃତ୍ତାନ୍ତ ବା ଉପାଖ୍ୟାନ ବା ବର୍ଣ୍ଣନା ଏଇସବୁ। ଚରିତ ଚରିତର ଯଦି ଆମେ ଗୋଟେ ଲଗେଇବା ତା ପୂର୍ବରୁ ଜୀବନ ତାହେଲେ ହେଇଯିବ ତା ନାଁ ଜୀବନ ଚରିତ, ଯଦି କୃଷ୍ଣ ଲଗେଇବା ତାହେଲେ କୃଷ୍ଣ ଚରିତ,
ଯଦି ରାମ ରଗେଇବା ତାହେଲେ ରାମଚରିତ, ଯଦି ଆମେ ଲଗେଇବା ଆତ୍ମଜୀବନ ତାହେଲେ ଆତ୍ମଜୀବନ ଚରିତ। ଚରିତ ଶବ୍ଦକୁ ନେଇକି ଆମ ଓଡ଼ିଶାରେ ବହୁ ସମାଲୋଚକ ଗଣ୍ଡଗୋଳ କରିଦେଇଛନ୍ତି। ସେମାନେ କହୁଛନ୍ତି ଚରିତ ନାଟକ କହିଲେ ଯେଉଁମାନଙ୍କର ଜୀବନୀ ଅଛି ମାନେ ସେଇ ନାଟକ ଗୁଡାକୁ ବୁଝାଯିବ ନା। ଚରିତ ମାନେ ହଉଛି ବୃତ୍ତାନ୍ତ ବା ଉପାଖ୍ୟାନ ବା ଆଖ୍ୟାନ ବା ଘଟଣା। ତେଣୁ ଆପଣ ଯୋଉଟା କହିଲେ ଚନ୍ଦ୍ରଗୁପ୍ତ, ସେଟା ହଉଛି ଇତିହାସ ଚରିତ୍ର ଭିତ୍ତିକ ଗୋଟେ ନାଟକ, ତାକୁ ଆମେ ଇତିହାସ ଚରିତ କୈନ୍ଦ୍ରିକ ନାଟକ କହିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଚରିତ ନାଟକ କହିଲେ ବା ଚରିତ ଉପନ୍ୟାସ କହିଲେ ଆମେ କେବଳ ବୁଝିବା ନାହିଁ, ଜୀବନ ଚରିତ ଯୋଉମାନଙ୍କର ଅଛି ବା ଆତ୍ମଜୀବନ ଚରିତ ଯୋଉମାନଙ୍କର ଅଛି ତାକୁ ନେଇକି ଯୋଉ ଲେଖା ହେଇଛି ସେଇଟା ଚରିତ କହିଲେ ଯେକୌଣସି ଆଖ୍ୟାନ ବା ଉପାଖ୍ୟାନ ବା ବୃତ୍ତାନ୍ତ ଯୋଉଠି ଅଛି ସେ ପୌରାଣିକ ଚରିତ୍ର ହେଇପାରେ ବା ପୌରାଣିକ ଆଖ୍ୟାନ ହେଇପାରେ ବା ଆପଣଙ୍କର ଇତିହାସର ଆଖ୍ୟାନ ହେଇପାରେ ବା କାଳ୍ପନିକ ଆଖ୍ୟାନ ହେଇପାରେ, ଯାହା ବି ହେଇପାରେ ଆମେ ତାକୁ କହିବା ଚରିତ ନାଟକ। ଏଇଟା ଟିକେ ପରିଷ୍କାର ହେଇନି ଓଡ଼ିଶାରେ ମାନେ ସମାଲୋଚନା କ୍ଷେତ୍ରରେ। ଭଲ ଲାଗିଲା ଆପଣଙ୍କ ଆଲୋଚନା, ଧନ୍ୟବାଦ। ଆଉ ଟିକେ ମୋର ଇଚ୍ଛା ଥିଲା ଆପଣ ଟିକେ ଚନ୍ଦ୍ରଗୁପ୍ତ ଉପରେ ବେଶୀ ଟିକେ କହିଥିଲେ ଭଲ ଲାଗିଥାନ୍ତା, ଟିକେ କମିଗଲା ସେଇଟା। ବହୁତ ସୁନ୍ଦର କହିଛନ୍ତି ଆପଣ। ଧନ୍ୟବାଦ। ପ୍ରସନ୍ନ ଆସି ଯାଇଛନ୍ତି, ପ୍ରସନ୍ନ କହିବ କି? ପ୍ରସନ୍ନ ନାୟକ, ଡକ୍ଟର ପ୍ରସନ୍ନ ନାୟକ, ଡକ୍ଟର ପ୍ରସନ୍ନ ନାୟକ ଶୁଣିପାରୁଛନ୍ତି? ଆଚ୍ଛା, ସୁନୀତି ମ୍ୟାଡମ, ଡକ୍ଟର ସୁନୀତି ଦେବତା। ଆଜ୍ଞା, ଧନ୍ୟବାଦ। କୁହନ୍ତୁ କୁହନ୍ତୁ ପ୍ଲିଜ। ସାର, ଆଜିର ଆଲୋଚନା ବହୁତ ଭଲ ଲାଗିଲା। ସଞ୍ଜୟ ସାର ବହୁତ ବଢିଆ ଭାବରେ ବିଦ୍ୟାର୍ଥୀ ମାନଙ୍କୁ ବୁଝେଇଛନ୍ତି, ଆଉ ପ୍ରଶ୍ନ ଯେତେ ଅଧିକ ଆସିଲା ସାର ସେତିକି ଛୁଆମାନେ ବୁଝୁଛନ୍ତି ଆଉ ଶୁଣୁଛନ୍ତି ବୋଲି ଜଣାଯାଏ। ପ୍ରଶ୍ନ ଯେତେ ଅଧିକ ଆସିଲା ସେଇଟା ଗୋଟେ ଫିଡବ୍ୟାକ୍ ଆମ ପାଇଁ ଯେ ଆମର ବିଦ୍ୟାର୍ଥୀ ମାନେ ବହୁତ ଆକ୍ଟିଭ ଅଛନ୍ତି। ସାର ବଢିଆ ଭାବରେ ତାର ଉତ୍ତର ଗୁଡିକ ବି ଦେଲେ। ଗୋଟେ ବିଦ୍ୟାର୍ଥୀଙ୍କର ଗୋଟେ ପ୍ରଶ୍ନ ଅଛି ସାର, ନାଟକ ରଚନା ବେଳେ ନାଟ୍ୟକାର ଏଇଟା ବୋଧେ ମାନେ ସମୁଦାୟ ନାଟକ ଉପରେ ନାଟ୍ୟକାର ସଚେତନ ଭାବରେ ମଞ୍ଚ ଆଲୋକ ବ୍ୟବସ୍ଥା ସ୍ୱର ସଂଯୋଜନା ଶୁଣିଛି ମ୍ୟାଡମ ଆଲୋଚନା କଲୁ ସେ ପ୍ରଶ୍ନ ଆଲୋଚନା ହେଲା। ହଁ ହଁ, ତ ତା ଉପରେ ମୁଁ ଟିକେ ଆଉ ଟିକେ କହିବା ପାଇଁ ଚାହୁଁଛି। ଜଣେ ନାଟ୍ୟକାର ଯେତେବେଳେ ନାଟକ ଆମେ ଏଇଟା ସିନେମାରେ ଯେମିତି ଆମର ସବୁ ଜିନିଷ ପାଇଁ ଅଲଗା ଅଲଗା ଥାନ୍ତି, ଗୋଟେ ଦୃଶ୍ୟ ମାନେ ଅଲଗା ଜଣେ କ୍ୟାମେରାମ୍ୟାନ ଥିବେ, ଅଲଗା ଜଣେ ଡାଇରେକ୍ଟର ଥିବେ, ଅଲଗା ଜଣେ ସମସ୍ତେ ଥାନ୍ତି, ଏଠି ପ୍ରାୟ ନାଟ୍ୟକାର ନିଜ ଗୋଟେ ଯେତେବେଳେ ସେ ରଚନା କରନ୍ତି ତାଙ୍କ ମୁଣ୍ଡରେ ଗୋଟେ ଜିନିଷ ଆସେ ଯେ କୋଉ ସ୍ୱର ଦେଲେ, ଯେତେବେଳେ ଗୋଟେ କରୁଣ ପ୍ରାୟ ଆମେ ଦେଖିଛୁ ନାଟ୍ୟକାର ମାନେ ନିଜେ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି ନାଟକ ଗୁଡିକ, ପ୍ରାୟ ଯୋଉ ନାଟ୍ୟକାର ମାନେ ରଚନା କରୁଛନ୍ତି ସେମାନେ ହିଁ ନିର୍ଦ୍ଦେଶନା ଦେଇଥାନ୍ତି। ତ ତାଙ୍କ ରଚନା ସମୟରେ ହିଁ ତାଙ୍କ ମନ ଭିତରେ ଗୋଟେ ଭାବନା ଆସେ ଯେ କୋଉ ସ୍ୱର ଦେଲେ ହବ, ମଞ୍ଚଟା କେମିତି, ମଞ୍ଚକୁ ଆମେ ଯଦି କଳ୍ପନା ନ କରିବା ତାହେଲେ ନାଟକ ରଚନା କରାଯାଇ ପାରିବ ନାହିଁ। କାହିଁକି ନା ଗୋଟେ ମଞ୍ଚଟିଏ ଆମେ ଯେତେବେଳେ ଗୋଟେ ଉପନ୍ୟାସଟିଏ ପଢୁଛୁ, ଗଳ୍ପଟିଏ ପଢୁଛୁ, ମତେ ତ ଏମିତି ଲାଗେ ଯେମିତିକି ମୁଁ ସେଇ ଜାଗାରେ ଅଛି। ଯେତେବେଳେ ମୁଁ ଶାସ୍ତ୍ରୀ ଉପନ୍ୟାସ ପଢୁଥିଲି ମତେ ଲାଗୁଥିଲା ମୁଁ ସେଇ ସନେଇ ଯେମିତି ଫେରିକିରି ଆସୁଛି, ଗାଁ ତୁଠରେ ଲୋକମାନେ ବସିକିରି ଦେଖୁଛନ୍ତି, ମୁଁ ସେ ଦେଖିଲା ଭିତରେ ଜଣେ। ସେମିତି ଗୋଟେ ଅନୁଭବଟିଏ ଆସେ ଯେତେବେଳେ ଲେଖିଲା ବେଳେ ନାଟ୍ୟକାରଙ୍କ ମନରେ। ତେଣୁକରି ଏଇସବୁ ସହିତ ନାଟ୍ୟକାରଙ୍କ ବିଶେଷ ଭାବରେ ସମ୍ପର୍କ ରହିଛି, ତେଣୁକରି ସେ ସଚେତନ ଏ ଦିଗରେ ସେ ସବୁବେଳେ ସଚେତନ ଥାନ୍ତି ଗୋଟେ ନାଟ୍ୟକାର ଯେ କେମିତି ମଞ୍ଚ କେମିତି ସଜ୍ଜୀକରଣ ହବ, କେମିତି ତା ଭିତରେ ସ୍ୱର ଦିଆ ହବ, କେମିତି କୋଉ ସମୟରେ କୋଉ ସ୍ୱର ଦେଲେ, କାହିଁକି ନା ବହୁତ ସମୟରେ ସେଇ ସ୍ୱର ଉପରେ ଆମେ ଯେମିତି କଥା କହୁଛୁ ଯେତେବେଳେ ଆମେ ରାଗି ଯାଉଛୁ ଆମର ସ୍ୱର ଅଲଗା ହେଇଯାଉଛି, ଯେତେବେଳେ ଆମେ କୋମଳ ଭାବରେ ଗୋଟେ ଶିଶୁ ସହିତ କଥା ହଉଛୁ ଆମ ଭିତରେ ଗୋଟେ ବାତ୍ସଲ୍ୟ ଭାବନା ଆସୁଛି, ଯେତେବେଳେ ଆମେ ଟିକେ ହସି ମାନେ ହାସ୍ୟରସ ଆମ ଭିତରେ ପ୍ରସ୍ଫୁଟିତ ହଉଛି, ଆମେ ଯେତେବେଳେ ବହୁତ ମଜାକ ମୁଡ୍ରେ ଅଛୁ ସେତେବେଳକୁ ଆମ ସ୍ୱର ଟିକେ ଅଲଗା ହେଇଯାଉଛି। ତ ଯେମିତି ଆମ ଜୀବନରେ ଯେମିତି ପରିବର୍ତ୍ତନ ସବୁ ପରିସ୍ଥିତିରେ ସବୁ ପ୍ରକାର ଭାବନାରେ ଆମର ସ୍ୱର ଯେମିତି ରହୁଛି, ସେମିତି ନାଟ୍ୟକାର ଯେତେବେଳେ ରଚନା କରୁଛନ୍ତି ତାଙ୍କର ଚରିତ୍ର ମାନଙ୍କର ସ୍ୱର କେମିତି ହବ ସେଇ ଜିନିଷକୁ ମଧ୍ୟ ସେ ଧ୍ୟାନରେ ଦେଇକିରି ସେଇଭଳିଆ ସଂଳାପ ରଚନା କରିଥାନ୍ତି। ଜଣେ ରାଗିଗଲେ କେମିତି ସଂଳାପ କହିବ, ଜଣେ ଶାନ୍ତ ଥିଲେ କେମିତି ସଂଳାପ କହିବ, ଜଣେ ଟିକେ ରସିକ ଥିଲେ ତାର ସଂଳାପ କେମିତି ହେବ, ତାକୁ ନାଟ୍ୟକାର ସେଇଭଳି ଭାବରେ ଲେଖିଥାନ୍ତି ବୋଲି ଗୋଟେ ଅଭିନେତା କିମ୍ବା ଅଭିନେତ୍ରୀ ସେଭଳି ସଂଳାପ କହିପାରେ, ଆଉ ସେଇ ସଂଳାପର ଉପରେ ହିଁ ଅଭିନେତା ଅଭିନେତ୍ରୀ କହିବାଟା ନିର୍ଭର କରୁଛି ବା ପ୍ରଦର୍ଶନ କରିବାଟା ନିର୍ଭର କରୁଛି। ଆଉ ବହୁତ ବଢିଆ ଲାଗିଲା କ୍ଲାସଟା, ବହୁତ ସୁନ୍ଦର ଭାବରେ ସାର ଆଲୋଚନା କଲେ। କିରୋ ସାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ବଢିଆ ବଢିଆ ସାର ମାନଙ୍କୁ ନାଟ୍ୟବିତ ମାନଙ୍କୁ ତଥା ଅନ୍ୟାନ୍ୟ ସାହିତ୍ୟିକ ମାନଙ୍କୁ ଆମ ସାମ୍ନାରେ ଭେଟି ଦଉଛନ୍ତି, ତେଣୁକରି ସାରଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଡକ୍ଟର ଦେବତା। ବର୍ତ୍ତମାନ ଆମର ଡକ୍ଟର ପ୍ରସନ୍ନ ନାୟକ ଅଛନ୍ତି, ମୁଁ ଅନୁରୋଧ କରିବି ସେ ଦୁଇ ପଦ କୁହନ୍ତୁ। ଡକ୍ଟର ନାୟକ,
ପ୍ରସନ୍ନ। ହଁ ଭାଇ ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ, ଶୁଭୁଛି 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 ସଦୟ ଅନେକ ଅନେକ ସାଧୁବାଦ। ସେ ଯେଭଳି ତାଙ୍କର ଆଲୋଚନାଟି ଆରମ୍ଭ କଲେ ମନୋରଞ୍ଜନଙ୍କ ଠାରୁ ବିଜୟ ମିଶ୍ର ଆଉ ଅଥ ଚାଣକ୍ୟକୁ ଯୋଡ଼ିଲେ ଏବଂ ଜୟଶଙ୍କରଙ୍କୁ ଯେଭଳି ଭାବରେ ବିଶ୍ଳେଷଣ କଲେ ଅତି ଚମତ୍କାର ହେଇଛି ଆଲୋଚନା। ଆଉ ରବୀନ୍ଦ୍ର ବାବୁଙ୍କୁ ମଧ୍ୟ ଧନ୍ୟବାଦ, ସେ ଚରିତ ନାଟକକୁ ସ୍ପଷ୍ଟ କଲେ। ମୋ ମନ ଭିତରେ ସେଇ ପ୍ରଶ୍ନ ଆସିଥିଲା, ସଞ୍ଜୟ ଉତ୍ତର ଦେଲା ପରେ ପରେ ମୁଁ ଭାବୁଥିଲି ଚରିତ ନାଟକ ବିଷୟରେ କିଛି କହିବି ବୋଲିକି, କିନ୍ତୁ ମୋର ଟେକ୍ନିକାଲ ଇଏ ଦୃଷ୍ଟିରୁ ମୁଁ ଟିକେ କହିପାରୁନଥିଲି। ଯାହା ହଉ, ରବୀନ୍ଦ୍ର ବାବୁ ତାକୁ ତ କହିସାରିଲେଣି, ତେଣୁ ତାକୁ ଆମେ ସେଇ ଐତିହାସିକ ଚରିତ ବୋଲି କହିପାରିବା। ସେ ଯୋଉ ମ୍ୟାଡାମ ଜଣକ ପ୍ରଶ୍ନ କରିଥିଲେ, ଯୁକ୍ତିସଙ୍ଗତ ଥିଲା ତାଙ୍କର ପ୍ରଶ୍ନ, ତାଙ୍କୁ କେବଳ ଗୋଟେ ଐତିହାସିକ ନାଟକ କହିକି ଆମେ ସୀମିତ କରିଦେଇ ପାରିବା ନାହିଁ। ଆଉ ନାଟକ ବିଷୟରେ ଯାହା ସବୁ ଆଲୋଚନା ହେଉଛି, ଗତକାଲି ମୁଁ ଦୁର୍ଭାଗ୍ୟବଶତଃ ଶୁଣିପାରିଲିନି, କିନ୍ତୁ ତା ପୂର୍ବରୁ ଯାହା ଶୁଣିଥିଲି ତୁଳନାତ୍ମକ ଇତ୍ୟାଦି ଇତ୍ୟାଦି ଆମର ଯାହା ସବୁ ଆଲୋଚନା ହେଉଛି ଭର୍ଚୁଆଲ କ୍ଲାସରେ ବହୁତ ଭଲ ହେଉଛି, ଏବଂ ସେଇ ଦୃଷ୍ଟିରୁ ଆଜିର ଆଲୋଚନା ଆହୁରି ମାନେ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଅତି ଉପାଦେୟ ବୋଲିକି ମୋର ମତ। ଧନ୍ୟବାଦ ଧନ୍ୟବାଦ ପ୍ରସନ୍ନ, ମୁଁ ବି ସଞ୍ଜୟକୁ କୃତଜ୍ଞତା ଦଉଛି। ସଞ୍ଜୟ ଲାଷ୍ଟରେ କିଛି କହିବା ପାଇଁ ଚାହୁଁଛ, କୁହ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ପ୍ରଶାନ୍ତ ସାର୍ଙ୍କୁ ବି ନମସ୍କାର କରୁଛି, ଆଉ ଆପଣଙ୍କୁ ବି ବିଶେଷ ଧନ୍ୟବାଦ ଏଇଥିପାଇଁ ଯେ ଆପଣ ମତେ ଗାଳି ଦେଇକି ଡାକିକି ଆଣିଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛି। ବନ୍ଧୁ ରବୀନ୍ଦ୍ରଙ୍କୁ ଆଉ ମାନେ ମୁଁ ଆଜି ପ୍ରକୃତରେ ଚାହୁଁଥିଲି ଯେ ସେ ଆସନ୍ତୁ ବୋଲି, ବହୁତ ଭଲ ଲାଗିଲା ତାଙ୍କ କଥା ଶୁଣିକି, ଏବଂ ବହୁତ ଦିନ ପରେ ଆମେ ଏଇ ମାଧ୍ୟମରେ ଟିକେ କଥାବାର୍ତ୍ତା ବି ହେଇଗଲୁ, ସେଥିପାଇଁ ତାଙ୍କୁ ଆଉ ସୁନୀତି ମ୍ୟାଡମଙ୍କୁ ମଧ୍ୟ ଧନ୍ୟବାଦ। ପୁଣି ଥରେ ଧନ୍ୟବାଦ ଦେବି ଆମର ରାଧାକାନ୍ତ ଏବଂ ନିଶାନ୍ତକୁ ତାଙ୍କର ଟେକ୍ନିକାଲ ସପୋର୍ଟ ପାଇଁ, ଆଉ ଯେତେ ସବୁ ଛାତ୍ରଛାତ୍ରୀ ଥିଲେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି, ସମସ୍ତଙ୍କୁ ସାଦର ନମସ୍କାର। ଧନ୍ୟବାଦ ସଞ୍ଜୟ, ଧନ୍ୟବାଦ ପ୍ରସନ୍ନ, ଧନ୍ୟବାଦ ସୁନୀତି, ମୁଁ ସମସ୍ତଙ୍କୁ ନାଁ ଧରିକି ଡାକିବି ବଡ, ଆଉ ସମସ୍ତଙ୍କୁ ରାସ୍ତାକୁ ଆଣିବା କାମ ମୋର, ସମସ୍ତଙ୍କ ପାଠ ଆଣିବା ଲେଖା ଆଣିବା ଏସବୁ କାମ ମୋର, ତେଣୁ ତମେମାନେ ମତେ ସହଯୋଗ କରୁଛ, ଏବଂ ଏ ସହଯୋଗ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସବୁଦିନ ମନେ ରଖିବ, ଏବଂ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ତମମାନଙ୍କ ନିକଟରେ ଅନେକ ଋଣୀ, ଏ ବିଭାଗକୁ ଆହୁରି ସମୃଦ୍ଧ କରିବା। ମୋର ବିଦ୍ୟାର୍ଥୀ ମାନେ ଅତି ଚମତ୍କାର ପ୍ରଶ୍ନ ପଚାରୁଛନ୍ତି, ଅତି ସୁନ୍ଦର ତାଙ୍କର ମାନସିକତା ରହିଛି। ମୁଁ ଚାହୁଁଛି ଆମ ବିଦ୍ୟାର୍ଥୀ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଓଡ଼ିଆ ସ୍ନାତକୋତ୍ତର ବିଦ୍ୟାର୍ଥୀ ମାନେ ନେଟ୍ ପରୀକ୍ଷା ପାଆନ୍ତୁ, ଜେଆର୍ଏଫ୍ ପାଆନ୍ତୁ, ଓପିଏସ୍ସି ପାଆନ୍ତୁ, ଆଉ ଅନ୍ୟ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତୁ, ତାଙ୍କର ସମସ୍ତ ସଂଶୟ ଆମେ ଦୂର କରିବା, ଭର୍ଚୁଆଲ କ୍ଲାସ୍କୁ ଆହୁରି ଇଣ୍ଟରେଷ୍ଟିଂ କରିବା, ଆହୁରି ତଥ୍ୟ ସମ୍ବଳିତ କରିବା, ଯାହାଦ୍ୱାରା ଆମର ବିଦ୍ୟାର୍ଥୀମାନେ ଆହୁରି